देखो अरे चैप्टर नंबर 12 टा सोशियोलॉजी पेपर 1 रो चैप्टर नंबर 12 टा मेनली एटा मेनली जो लिखा है कौन सोशल चेंज और जेंडर इश्यूज है। तो सोशल चेंज तो सेମିତି କିଛି ଟପିକ ଏଥିରେ ଲେଖା ହେଇନି। ଏଥିରେ ମାନେ ଲେଖା ହେଇଛି ସୋସିଆଲ ମାନେ ଯାହା ବି ସବୁ ୱିମେନ୍ ମାନଙ୍କ ଉପରେ ହେଲା ସୋସିଆଲ କନଷ୍ଟ୍ରକ୍ସନ ଅଫ ଜେଣ୍ଡର ହେଲା ଡିଫରେନ୍ସେସ୍ ଭର୍ସେସ୍ ଇକ୍ୱାଲ ମାନେ ଇକ୍ୱାଲିଟି ଭର୍ସେସ୍ ଡିଫରେନ୍ସେସ୍ ତା ସହିତ ପୁଣି ଅଛି କଣ ଇମ୍ପାକ୍ଟ ଅଫ ଗ୍ଲୋବାଲାଇଜେସନ ଅନ୍ ୱିମେନ୍ ତା ସହିତ ଅଛି ଇମର୍ଜେନ୍ସ ଅଫ ମାନେ ଫେମିନିଷ୍ଟ ଥଟ୍ ଯୋଉଟା ଇମର୍ଜେନ୍ସ ଅଫ ହ୍ୱାଟ ଫେମିନିଷ୍ଟିକ ଥଟ୍ ତାପରେ ଅଛି ଜେଣ୍ଡର ଇସ୍ୟୁଜ ଏ ସବୁ ଏତିକି ମାତ୍ର ଟପିକ ଅଛି ଚାପ୍ଟର ନମ୍ବର 12 ରେ। କିନ୍ତୁ କଥା ହେଲା ଚାପ୍ଟର ନମ୍ବର 12 ରୁ ପ୍ରତିବର୍ଷ କ୍ୱେଶ୍ଚିନ୍ ଆସୁଛି ଆଇଦର 20 ମାର୍କସରେ ନହେଲେ 60 ମାର୍କସରେ କ୍ୱେଶ୍ଚିନ୍ ଆସିବ। ଆଉ ଏମାନଙ୍କର ଫେଭରାଇଟ ଏରିଆ ହଉଛି ସୋସିଆଲ କନଷ୍ଟ୍ରକ୍ସନ ଅଫ ଜେଣ୍ଡର ଏଟା ବାରମ୍ବାର ପକଉଛନ୍ତି। ଆଉ ଗତ ଥର ସେଟା 60 ମାର୍କସ ପଚାରି ଦେଇଛନ୍ତି 2019 ରେ ମେ ବି ଏଥର ସେଟା 20 ମାର୍କସରେ ପଚାରି ପାରନ୍ତି କିମ୍ବା ନହେଲେ ଇମ୍ପାକ୍ଟ ଅଫ ଗ୍ଲୋବାଲାଇଜେସନ ପଚାରି ପାରନ୍ତି କିମ୍ବା ଫେମିନିଷ୍ଟ ଥଟ୍ ପଚାରି ପାରନ୍ତି। ଆଉ ଜେଣ୍ଡର ଇସ୍ୟୁ ଯଦି ଆସିବ 20 ମାର୍କସରେ ଆସିବ ହେଲା କିମ୍ବା ଆଉ ଇକ୍ୱାଲିଟି ଯୋଉ ଅଛି ଭର୍ସେସ୍ ଡିଫରେନ୍ସେସ୍ ସେଟା ଏପର୍ଯ୍ୟନ୍ତ ଆସିନି। ଇକ୍ୱାଲିଟି ଭର୍ସେସ୍ ଡିଫରେନ୍ସେସ୍ ର ଇକ୍ୱାଲିଟି ଭର୍ସେସ୍ ଡିଫରେନ୍ସେସ୍ ର ମାନେ ଆଉ ଇକ୍ୱାଲିଟି ଭର୍ସେସ୍ ଡିଫରେନ୍ସେସ୍ ର କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ପକେଇ ନାହାନ୍ତି ତ ସେଟା ବି ଯଦି ପକେଇବେ କିଛି ଆର କିଛି ପ୍ରୋବ୍ଲେମ ବି ନାହିଁ। ତ ମେନଲି ଦେଖିବା ଯଦି ଦେଖିବା ଦେଖ ମାନେ ଏଇ ଯୋଉ ଟୋଟାଲ ମାନେ କଣ କଣ କି ମୁଁ କହୁଥିଲି ଏଇ ଯଦି ଦେଖିବା ତ ଏଇ ଟୋଟାଲ ଇଏଟା ମେନଲି ୱିମେନଙ୍କ ଉପରେ। ଆଉ ମୁଁ ପ୍ରାୟ ଦେଖ ମୁଁ କିଛି କିଛି ନୋଟ୍ସ ଲେଖିଛି ଅଲରେଡି ସୋସିଆଲ କନଷ୍ଟ୍ରକ୍ସନ ଅଫ ଜେଣ୍ଡର କିଛି ନୋଟ୍ସ ଲେଖିଛି ପ୍ଲସ୍ ଫେମିନିଷ୍ଟ ଇମର୍ଜେନ୍ସ ଅଫ ଫେମିନିଷ୍ଟ ଥଟ୍ସ ର ଲେଖିଛି ପ୍ଲସ୍ ଆଉ ଏମିତି କିଛି କିଛି ନୋଟ୍ସ ଲେଖିଛି ଯୋଉଟା ମୁଁ ତମକୁ ଦେବି ଏବେ। ଆଉ ସେଗୁଡାକ ତମ ପଢିବ ତା ସହିତ କିଛି ଏକ୍ସଟ୍ରା ଯଦି ଆଡିସନ କରିବାର ଥିବ କରିବ ଆଉ କଣ ସେତିକି ମାନେ କିଛି କିଛି ହବ ସେମିତି ମାନେ ବେଟର ହବ ମତେ ଲାଗୁଛି ହେଲା। ଆଉ ମେ ବି ସୋସିଆଲ କନଷ୍ଟ୍ରକ୍ସନ ଜେଣ୍ଡର 20 ମାର୍କରେ ଆସିପାରେ କାରଣ ବହୁତ ହଟ୍ ମାନେ ମୋଷ୍ଟ ପ୍ରୋବାବଲ ଟପିକଟା ସେଇଟା ଆଉ ସେଇଟା ଗତ ଥର ଯେହେତୁ 60 ମାର୍କସରେ ପଚାରିଥିଲେ ମେ ବି 20 ମାର୍କସରେ ପଚାରି ଦେଇପାରନ୍ତି। ତେଣୁ ସେ ଅନୁସାରେ ମୁଁ ଟିକେ ପ୍ରିପେୟାର ହବାକୁ ପଡିବ ହେଲା। ତ ଷ୍ଟାର୍ଟିଂରୁ ଆମେ ଦେଖିବା ଏଇଟା ଯେହେତୁ ୱିମେନ୍ ମାନଙ୍କ ଉପରେ ତ ୱିମେନ୍ ମାନଙ୍କ ଉପରେ ଆମର ଭାରତ ସମ୍ବିଧାନରେ କଣ କଣ ସବୁ ପ୍ରୋଭିଜନ ଅଛି ମୁଁ ଖାଲି ଗୋଟେ ଟିକେ ଜଷ୍ଟ ବ୍ରିଫ କରିଦଉଛି ଟିକେ ମନେ ପକେଇ ଦଉଛି ତମକୁ ହେଲା। ଦେଖ ମାନେ ଆମର ଯେମିତି ଅଛି ଭାରତ ସମ୍ବିଧାନରେ ଆମର ଆର୍ଟିକଲ ନମ୍ବର 14 ଆର୍ଟିକଲ ନମ୍ବର 15 आर्टिकल नंबर 15 क्लॉज नंबर 3 आर्टिकल नंबर 16 आर्टिकल नंबर 39A आर्टिकल नंबर 39B आर्टिकल नंबर 39C आर्टिकल नंबर 42 एमती गुडाई आर्टिकल जीवन वुमेन रिलेटेड आर्टिकल गुडाक सब हमर भारत संविधान रे अछि जेमती आर्टिकल नंबर 14 रे कोन कहैछि इक्वालिटी बिफोर लॉ फॉर ऑल आ ऑल माने ता भितर इंक्लूड वुमेन भी आछन ना। तापर आर्टिकल नंबर 15 रे आर्टिकल नंबर 15 आई रे कोन कहैछि state माने state will not discriminate against any citizen on grounds of any religion race caste sex place of birth तेणु एठे जेतु एक्स सेक्स आसुची तो एटा माने वुमेन भी इंक्लूड रहले तो आर्टिकल नंबर 15 रे आर्टिकल नंबर 15 क्लॉज 3 देखो empowers the state to make any special provision in favor of women and children आर्टिकल नंबर 15 3 आर्टिकल नंबर 15 क्लॉज नंबर 3 तो यही सब आर्टिकल गुड़ाक मन रखिले आमको बहुत जगह दरकार आसीबो कारण वुमेन इश्यू पर इक्वालिटी इक्वालिटी इश्यू पर कि आम ए फेमिनिज्म पर पढ़ा सोशियोलॉजिकल पर्सपेक्टिव लेखा हम प्लस इंडियन कॉन्टेक्स्ट रे जेहेतु हम लिखुछन गुडा जिनस हमको इंडियन संविधान रे कोन कोन प्रोविजन अछि सेगुडा एटलीस्ट टिके माइंड रे थिबा दरकार हैला। तो आर्टिकल नंबर 15 3 रे हम जेमति कहली कोन लेखा आइछ ना स्टेट टू मेक स्पेशल प्रोविजन इन फेवर ऑफ वुमेन एंड चिल्ड्रन। आर्टिकल नंबर 16 रे equality of opportunity for all citizens in matters relating to employment or appointment of any office under the state all citizen मान women भी सेतरे आसिले आर्टिकल नंबर 16 आर्टिकल ये वाला फंडामेंटल राइट डीपीएस पे देखिबा आर्टिकल नंबर 39 ए रे the state to direct its policy towards securing for men and women equally the right to an adequate means of livelihood बुझिस नै से वाला आर्टिकल नंबर 39 बी रे कहैछि इक्वल पे फॉर इक्वल वर्क फॉर बोथ मेन एंड वुमेन। तो एगुडा सब हमको दरकार हम कोठी ए सोशियोलॉजी रे वुमेन रिलेटेड किछि इशू आसिला हम गुडा मेंशन करै पे दरकार हम तोने मन रखिबो आर्टिकल नंबर 13 ए आर्टिकल नंबर 13 बी तब आर्टिकल नंबर 39 ए रे भी 39 ए रे हम जेमति कहली जे कोन ना माने स्टेट को डायरेक्टिव्स अछि माने डीपीएस गुडा ना तो स्टेट को डायरेक्टिव अछि टू प्रमोट जस्टिस ऑन द बेसिस ऑफ इक्वल अपॉर्चुनिटी एंड टू प्रोवाइड फ्री लीगल एड by suitable legislation or schemes or any other way
to ensure that opportunities for securing justice are not denied to any citizen by reason of economic or other disabilities। ତ ଏଇଟା ବି ଅଛି ସେଇଟା ତେଣୁ ତାପରେ 42 ରେ ଯଦି ଦେଖିବା କଣ କରିଛି ନା ଷ୍ଟେଟ୍ କୁ ଡିରେକ୍ଟିଭ ଅଛି ଟୁ ମେକ୍ ପ୍ରୋଭିଜନ୍ସ ଫର ସିକ୍ୟୁରିଂ ଜଷ୍ଟ ଆଣ୍ଡ ହ୍ୟୁମାନ କଣ୍ଡିସନ୍ସ ଫର ୱାର୍କ ଆଣ୍ଡ ଫର ମ୍ୟାଟରନିଟି ରିଲିଫ। ତ ଏଟା ରିଲେଟେଡ ୱିମେନ୍ ମାନଙ୍କ ଉପରେ ଆସିଗଲା। ଆର୍ଟିକଲ ନମ୍ବର 46 ରେ ବି କୁହାଯାଇଛି ଷ୍ଟେଟ୍ କୁ ଡିରେକ୍ଟିଭସ୍ ଅଛି ଟୁ ପ୍ରମୋଟ ୱିଥ ସ୍ପେଶାଲ କେୟାର ଦ ଏଜୁକେଶନାଲ ଆଣ୍ଡ ଇକୋନୋମିକ ଇଣ୍ଟରେଷ୍ଟ ଅଫ ଦ ୱିକର ସେକ୍ସନ ଅଫ ଦ ପିପୁଲ ଆଣ୍ଡ ଟୁ ପ୍ରୋଟେକ୍ଟ ଦେମ୍ ଫ୍ରମ୍ ସୋସିଆଲ ଇନଜଷ୍ଟିସ ଆଣ୍ଡ ଅଲ୍ ଫର୍ମ ଅଫ ଏକ୍ସପ୍ଲୋଇଟେସନ୍ସ। ଦେଖ ମୁଁ ଏଇଟା ଯୋଉ ସବୁ ଅଛି ମୁଁ ଏଟାକୁ ତମକୁ ଫଟୋ ଉଠେଇକି ପଠେଇଦେବି ହେଲା, କିଛି ଟେନସନ ନେବାର ନାହିଁ। ଆର୍ଟିକଲ ନମ୍ବର 47 ରେ ଡିରେକ୍ଟିଭ ଅଛି ଷ୍ଟେଟ୍ କୁ ଟୁ ରେଜ ଦ ଲେଭେଲ ଅଫ ନ୍ୟୁଟ୍ରିସନ ଆଣ୍ଡ ଷ୍ଟାଣ୍ଡାର୍ଡ ଅଫ ଲିଭିଂ ଅଫ ଇଟ୍ସ ପିପଲ। आर्टिकल नंबर 51 ए माने फंडामेंटल ड्यूटी आसीगला कोन कहै प्रेस्क्राइब्स टू प्रमोट हार्मोनी एंड द स्पिरिट ऑफ कॉमन ब्रदरहुड among all the people of India and to renounce practice derogatory to the dignity of women। बुझिस ना आर्टिकल नंबर 51 ए तापरे वर्तमान आसीबा 73rd अमेंडमेंट एक्ट को पळे आसीबा। देखो हमर अछि आर्टिकल नंबर 243 डी माने लोकल एनिमल माने हमर 73rd और 74th अमेंडमेंट मु आसी गेल बर्तन। आर्टिकल नंबर 243 डी रे कहै डी क्लॉज नंबर 3 रे lays down not less than one third including the number of states seats reserved for women belonging to scheduled caste and scheduled tribe of the total number of seats to be filled by direct election in every panchayat to be reserved for women and such seats to be allotted by the rotation of a different constituency in panchayat। तर पंचायत रो इलेक्शन समय रे जो हमर वुमेन मान वन थर्ड रिजर्वेशंस अछि तो सेटा गोटे। तब आर्टिकल नंबर 243 टी एवं क्लॉज नंबर 3 रे कहै not less than one third including number of এটা হচ্ছে কোন না म्युनिसिपालिटी रे এটা आर्टिकल नंबर 243 डी होछि का पई पंचायत इलेक्शन रे म्युनिसिपल इलेक्शन रे आर्टिकल नंबर 243 टी डी सॉरी टी क्लॉज नंबर 3 एथरे सब माने वुमेन मान पे वन थर्ड रिजर्वेशन कथा कह जायछि। तापरे आर्टिकल नंबर 243 टी क्लॉज नंबर 4 भी कहै जे रिजर्वेशन फॉर ऑफिसेस of a chairperson in a municipality for the scheduled caste, scheduled tribe, and women in such manner as the legislature of the state may by law provide। ତେଣୁ ୱିମେନ୍ ରିଲେଟେଡ୍ ଯାହା ବି ପ୍ରୋଭିଜନ୍ସ ଅଛି ଦେଖ ଏମିତି ଗୁଡ଼ାଏ ଅଛି, ତାପରେ ଲିଗାଲ ପ୍ରୋଭିଜନ୍ସ ଗୁଡ଼ା ଅଛି, ମୁଁ ସବୁ ଟିକେ ଟିକେ ନୋଟ୍ କରିଦେଇଛି ଗୁଡ଼ା ସବୁ କିଛି ଗୋଟେ ଇଏରୁ କରିଛି ସେଗୁଡ଼ାକ ତମେ ସବୁ ଲେଖିଦବ ଟିକେ ହେଲା, ଦେଖିଦେଇକି ଜଷ୍ଟ ଖାଲି ଆମକୁ ଦରକାର ହବ କୌଣସି ଠିକ ଲେଖିଲା ବେଳକୁ କିଛି ମେ ବି ଆମ ୱିମେନ୍ ରିଲେଟେଡ୍ ଇସ୍ୟୁ ଉପରେ ଭାରତ ସମ୍ବିଧାନକୁ ଆମେ ଯଦି ପ୍ଲଟ୍ କରିବା ପାଇଁ ଚାହିଁବା ତ ସେଗୁଡ଼ାକ ଆମକୁ ଇଏ ହବ ହେଲା। तापर जो मेन फास्ट टॉपिक हमर हैला सोशल कंस्ट्रक्शन ऑफ जेंडर हैला। देखो एगुडा मु किछि किछि नोट्स बनै छी आ बाकी तुम माने जदि नोट्स बनै थिबो ताकू ये करके लिखिबो जदि बेटर जोटा हबो सेटा लिखिबो तुम हैला। मु जो नोट्स बनै छी किछि इंटरनेट रो प्लस ग्रीन हर नंबर्स रो मिसै की बनै छी। देखो माने सोशल चेंज और जेंडर इश्यूज रे हमर जो फर्स्ट टॉपिक अछि सबुर द मोस्ट इंपोर्टेंट टॉपिक दैट इज द सोशल कंस्ट्रक्शन ऑफ जेंडर। तो जो सोशल कंस्ट्रक्शन तो जो जेंडर रो एटा कांसेप्ट में भी गोटे फेमिनिज्म रो कांसेप्ट फेमिनिज्म रो बा फेमिनिस्टिक थॉट रो गोटे कांसेप्ट एक्चुअली सोशली कंस्ट्रक्शन ऑफ जेंडर। कारण जमिति मनकर गोटे छुआटे जन्म होला सो मेल हबो कि फीमेल हबो दैट इज बायोलॉजिकली जिनसटा गोटे अछि सेक्स पूरा मेल चाइल्ड होला कि फीमेल चाइल्ड होला किंतु जो मेल लाइक कैरेक्टरिस्टिक और फीमेल लाइक कैरेक्टरिस्टिक जो हम सोसाइटी रे एग्जिस्ट करूची आउ से जिनसटा को मेनली सोसाइटी द्वारा ही सेटा इनकलकेशन होची चाइल्ड बाय चाइल्ड रे। कारण से जिनसटा सेमिति हबार कोनो आवश्यकता नाही कि जेमिति किछटा जो माने एक्टिविटीज रे झियो मान पर्टिकुलरली को जे जिनस गुडा झियो माने करिवे कि एटा पुओ मान ए टाइप रो तो सेमिति किछि एक्चुअली नाही जने फीमेल ता मानकर सेक्स ऑर्गन हिसाब रे जने मेल और फीमेल हे गला तो सेक्स ऑर्गन हिसाब रे जदि जने मेल किबा फीमेल हे गला ता माने सेमिति किछि नाही जे एक्टिविटीज रो डिमार्केशन हबो एडा केवल गोटे फीमेल सेक्स पई बा गोटे फीमेल जेंडर पई एडा गोटे मेल जेंडर पई तो बायोलॉजिकली सेक्स डिटरमिनेशन बा सेक्स टा अलगा हे पारे किंतु जो सोशली जो जेंडर टा सोशली एनफोर्स करा होछ तो से जिंस को से माने कहउछन जे इट इज ए काइंड ऑफ कोन इट कांसेप्ट इज कंप्लीट फ्रॉम द फेमिनिस्टिक थ्योरी माने मेन हिला जे गोटे माने मोर स्टेटमेंट टा लिखि देखो द सोशल कंस्ट्रक्शन ऑफ जेंडर इज ए थ्योरी ऑफ फेमिनिज्म and sociology about the manifestation of a cultural origins, mechanisms, and the corollaries of a gender perception and expression
in the context of a interpersonal and group social interaction। এই স্টেটমেন্টটা ଷ୍ଟାର୍ଟିଂ ରୁ ଲେଖିବ ଯଦି ପଡିଲା ହେଲା। ତା ମାନେ ଆମର ସୋସିଆଲ ଇଣ୍ଟରାକ୍ସନରେ ବା ସୋସାଇଟିରେ ଏଇ ଯୋଉ ପରସେପସନଟା ଡେଭଲପ କରୁଛି ବା ଗୋଟେ ଫେମିନିଷ୍ଟ ଗୋଟେ ଫିମେଲ ଜେଣ୍ଡର ପାଇଁ ଗୋଟେ ମେଲ ଜେଣ୍ଡର ପାଇଁ ବା ମାସ୍କୁଲିନିଟି କ୍ୟାରେକ୍ଟର ପାଇଁ ଫେମିନାଇନ କ୍ୟାରେକ୍ଟର ପାଇଁ ଯୋଉ ବିଭିନ୍ନ ପ୍ରକାର ଯୋଉ ଗୋଟେ ପରସେପସନ ସୋସାଇଟିର ଅଛି ବା ସୋସିଆଲ ଏକ୍ସପ୍ରେସନ୍ସ ରହୁଛି ଦୋଜ ଥିଙ୍ଗସ୍ ଆର୍ ସୋସିଆଲି କନଷ୍ଟ୍ରକ୍ଟେଡ। that is not biological or that is not inherent or explicitly in the ଯାହା ମାନେ ଗୋଟେ ଫିମେଲ ଚାଇଲ୍ଡ ବା ମେଲ ଚାଇଲ୍ଡ ଭିତରେ ସେମିତି କିଛି ନାହିଁ। ଦି ଜିନିଷ ଏଇଟାକୁ ହଉଛି ଗୋଟେ ଫେମିନିଷ୍ଟର ମାନେ ଫେମିନିଷ୍ଟ ଥଟ୍ର ବା ଫେମିନିଷ୍ଟ ଥିଓରିର ଗୋଟେ ଇଣ୍ଟରପ୍ରିଟେସନ ବା ମ୍ୟାନିଫେଷ୍ଟେସନ ହେଲା। ତେଣୁ ସେଇଟା ଉପରେ ଯଦି କ୍ୱେଶ୍ଚିନ୍ ଆସିଲା ଆମକୁ ଯୋଉ ଜେଣ୍ଡର ରୋଲ ସବୁ ରହୁଛି ହେଲା ଜେଣ୍ଡର ରୋଲକୁ ସ୍ପେସିଫାଇ କରାଯାଇଛି। ଆଉ ଜେଣ୍ଡର ରୋଲଟା ସେ କହୁଛନ୍ତି ଯେ ଜେଣ୍ଡର ରୋଲଟା ଯାହା ବି ଜେଣ୍ଡର ରୋଲ ହବ ଗୋଟେ ଫିମେଲ ମେଲ ଚାଇଲ୍ଡ ହଉ ବା ଫିମେଲ ଚାଇଲ୍ଡ ହଉ ଜେଣ୍ଡର ରୋଲ should be achieved not ascribed। ବୁଝିଛ ନା ଆକ୍ଚିଭ୍ ଆମେ ଯେମିତି ପ୍ୟାଟର୍ନ ଭେରିଏବଲ ଏ ଆଉ ପ୍ୟାଟର୍ନ ଭେରିଏବଲ ବି ରେ ଯେମିତି କୁହାଯାଇଥିଲା କି ମାନେ ଥିଙ୍ଗସ୍ ସୁଡ୍ ବି ଆକ୍ଚିଭ୍ଡ। ଗୋଟେ ମଡର୍ନ ସୋସାଇଟିରେ ବା ଇଣ୍ଡଷ୍ଟ୍ରିଆଲ ସୋସାଇଟିରେ ଯୋଉ ରୋଲ୍ସ ଗୋଟେ ଫିମେଲ ପ୍ଲେ କରିବ ଦ୍ୟାଟ୍ ସୁଡ୍ ବି ଆକ୍ଚିଭ୍ଡ। ଯଦି ଜଣେ ପଢିକି ଯଦି ଆଜି ତ ଫିମେଲ୍ସ ମାନେ ଆଇଏଏସ୍ ଅଫିସର ହେଲେଣି ଫିମେଲ୍ସ ମାନେ ଆର୍ମିରେ ଆସିଲେଣି କିନ୍ତୁ ସବୁ କ୍ଷେତ୍ରରେ ଫିମେଲ ମାନେ ଆସୁଛନ୍ତି ନା ତ କିଛି ପ୍ରୋବ୍ଲେମ ନାହିଁ। ତ ଏମିତି ନୁହଁ ଯେ ବାଇ ବାର୍ଥ ତମେ ଗୋଟେ ତାକୁ ଆସାଇନ୍ କରିଦବ ଯେ ସେ ଫିମେଲ ମାନେ ଦିସ୍ ଥିଙ୍ଗସ୍ ସିଜ୍ ମାନେ ଏଇ କାମ କରିବା ପାଇଁ ବା ଆସାଇନ୍ ହେଇଗଲା ମାନେ ଦ୍ୟାଟ୍ ସୁଡ୍ ନଟ୍ ବି ବାଇ ବାର୍ଥ ଦ୍ୟାଟ୍ ସୁଡ୍ ବି ବାଇ ହର ଆଚିଭମେଣ୍ଟ। ତାର ଯାହା ବି ରୋଲ ରହିବ ଜେଣ୍ଡର ରୋଲ ଯାହା ବି ରହିବ ଆଗକୁ ଯାଇକି ଦ୍ୟାଟ୍ ସୁଡ୍ ବି based on the achievement she has performed in his life କି ଯାହା ବି ହେଇଗଲା କିନ୍ତୁ it should not ascribed ମାନେ କଣ by birth ଯୋଉଟା by birth ଆମକୁ ଆସାଇନ୍ କରିଯାଉଛି by default ଯୋଉଟା ଆମର ଆସାଇନ୍ ହେଇଯାଉଛି ସେଇଟା ହବା କଥା ନୁହେଁ ହେଲା। ତେଣୁ ଏଇ ସବୁ ଜିନିଷ ଉପରେ ଆମକୁ ଯଦି ଦେଖିବା ଏଇ ଯୋଉ ଡିଷ୍ଟିଂସନ ହେଇଛି ଆକୁ ନେଇକି ବିଭିନ୍ନ ଫେମିନିଷ୍ଟ ମାନେ ଆମକୁ ମୁଁ କିଛି ଫେମିନିଷ୍ଟଙ୍କର ନୋଟ୍ କରିଛି ତମେ ଦେଖିବ। ଜଣେ ଫେମିନିଷ୍ଟ ଥିଲେ ତାଙ୍କ ନାଁ ହଉଛି ସାଇମନ ଡି ବୌଭିର। ସାଇମନ ଡି ବୌଭିର ତାଙ୍କର ବୁକ୍ ଥିଲା ଗୋଟେ ବିଙ୍ଗ ଆଣ୍ଡ ବିକମିଂ ହେଲା। ସେଥିରେ ସେ କହିଥିଲେ ଯେ କହିଲେ ଗୋଟେ ଚାଇଲ୍ଡ ଆକ୍ଚୁଆଲି ବାଇ ବର୍ନ ବାୟୋଲୋଜିକାଲି ମେ ବି ମେଲ୍ ଅର୍ ଫିମେଲ୍ ବଟ୍ ଜେଣ୍ଡର ରୋଲ୍ସ ଆର୍ ଆସାଇନ୍ ଟୁ ଇଟ୍ ବାଇ ଦ ସୋସିଓଲୋଜିକାଲ ପ୍ରୋସେସ୍। ମାନେ ଗୋଟେ ଯୋଉ ମେନ୍ ଆଉ ୱିମେନ୍ ଯୋଉ ଡିଫରେନ୍ସ ଆମ ସୋସାଇଟିରେ ଡିଫରେନ୍ସିଆଲ ବିହେଭିୟର ପ୍ୟାଟର୍ନ ରହୁଛି ମେଲ ମାନଙ୍କର ଆଉ ଫିମେଲ ମାନଙ୍କର ଦୋଜ ଥିଙ୍ଗସ୍ ଆର୍ ସୋସିଆଲି ଇନଫ୍ୟୁଜ୍ଡ ବା ସୋସିଆଲ ପ୍ରୋସେସ ଦ୍ୱାରା ସୋସାଇଟି ଦ୍ୱାରା ସେ ଜିନିଷକୁ ପ୍ରମୋଟ କରାଯାଇଛି। ତ ଦ୍ୟାଟ୍ ଇଜ ନଟ୍ ଇନବିଲ୍ଡ ସମଥିଙ୍ଗ ଇନବିଲ୍ଡ ହେଲା। ତେଣୁ ଜଣେ ମେଲ ଆଉ ଫିମେଲ ମେ ବାୟୋଲୋଜିକାଲ ହେଇପାରେ କିନ୍ତୁ ଯୋଉ ଜେଣ୍ଡର ରୋଲ୍ସଟା ରହୁଛି ସୋ ଦ୍ୟାଟ୍ ଇଜ ସୋସିଆଲି କନଷ୍ଟ୍ରକ୍ଟେଡ। ଏଇଟା କିଏ କହିବା କଥା ଫେମିନିଷ୍ଟ ସାଇମନ ଡି ବ୍ୟୁଭିର ହେଲା। ଏଇଟା ଟିକେ ମୁଁ ଏଇଟା ଲେଖୁନି ଆଉ କାରଣ ନୋଟ୍ସ ପଠେଇଦେବି ତମକୁ। ସେଇଭଳି ଆମେ ଆଉ ଗୋଟେ ଜିନିଷ ଆମେ ଆଉ ଜଣଙ୍କର ଲେଖିବା ଜଣେ ଅଛନ୍ତି ପ୍ରଫେସର ଆନ୍ ଓକ୍ଲେ ହେଲା। ଦେଖ ପ୍ରଫେସର ଆନ୍ ଓକ୍ଲେ ଙ୍କର କିଛିଟା ସିଏ କଣ କଲେ ନା ଜଣେ ଥିଲେ ଆକ୍ଚୁଆଲି ସୋସିଓଲୋଜିଷ୍ଟ ଜଣେ ଥିଲେ ତାଙ୍କ ନାଁ ହଉଛି ତାଙ୍କ ନାଁ ହଉଛି ରୁଥ ହ୍ୟାଟଲି ହେଲା। ତାର ଗୋଟେ ଷ୍ଟଡିଜ ଥିଲା ତ ତାକୁ ବେସ୍ କରିକି ସେ କଣ କଲେ ନା ଚାରିଟା ଷ୍ଟେଟମେଣ୍ଟ ଦେଲେ ଯୋଉ ଫେମିନିଷ୍ଟର ଏଇ ଯୋଉ ସୋସିଆଲି କନଷ୍ଟ୍ରକ୍ଟ ଜେଣ୍ଡର ଉପରେ ହାଉ ଥିଙ୍ଗସ୍ ଆର୍ ସୋସିଆଲି କନଷ୍ଟ୍ରକ୍ଟେଡ ତାକୁ ଏକ୍ସପ୍ଲେନ କରିବାକୁ ଯାଇକି ସିଏ ବା ଯୋଉ ଜିନିଷଟା କଲଚରାଲି ବା ସୋସିଆଲି ଡିଟରମିନ କରାହଉଛି ଜେଣ୍ଡର ରୋଲ୍ସ ଗୁଡାକ ତ ତାକୁ କରିବା ପାଇଁ କେମିତି ହଉଛି କି କରିବାକୁ ଚାରିଟା ଷ୍ଟେଟମେଣ୍ଟରେ ବା ଚାରିଟା ପ୍ରୋସେସରେ ମାନେ ବୁଝିବାକୁ ଟ୍ରାଏ କଲେ। ତ ଫାର୍ଷ୍ଟ ଥିଙ୍ଗ ଇଜ ତାଙ୍କ କହିବା ଯେ ମାନିପୁଲେସନ। ଦେଖ ଦିସ୍ ଥିଙ୍ଗସ୍ ଆର୍ ଇନ୍ ଗ୍ରୀନ୍ ହରଲମ୍ବସ୍ ହେଲା। ତ ସେଠି ମୁଁ ନୋଟ୍ କରିଛି। ତ ମେନ୍ ହେଲା ମାନିପୁଲେସନ। ମାନିପୁଲେସନର ହେଲା ଦେଖ ସେ କହିବା କଥା ଯେ ପ୍ରତି ଚାଇଲ୍ଡ ନା ଯୋଉ ସୋସିଆଲି କନଷ୍ଟ୍ରକ୍ସନ କେମିତି ହଉଛି ନା ପ୍ରଥମ କଥା ହେଲା ମ୍ୟାନିପୁଲେସନ। ପ୍ରତି ଚାଇଲ୍ଡ ବା ଫିମେଲ ଚାଇଲ୍ଡକୁ ମ୍ୟାନିପୁଲେଟ କରାହଉଛି। ଯେମିତି ସେ ଜନ୍ମରୁ ତାକୁ ତା ମଦର ଯିଏ ତାକୁ ବେଶୀ ତାର ଫୋକସ କରିବା ଚୁଟି ସଜେଇବାରେ ବା ଚୁଟି ବିନ୍ୟାସ କରିବାରେ ଯୋଉଟା କି ତା ଡ୍ରେସିଂ ସେନ୍ସରେ ଯେମିତି ଫେମିନାଇନ ଗୋଟେ ଏକ୍ସପ୍ରେସନ ଆସୁଥିବ ଏଇ ଟାଇପରେ ସେମାନେ ତାକୁ ଯୋଉ ଷ୍ଟାର୍ଟିଂରୁ ଏଇ ଟାଇପର ଯୋଉ ଜିନିଷ ଦିଆଯାଉଛି ଏଇ ଟାଇପର ଗୋଟେ ମ୍ୟାନିପୁଲେଟ କରାହଉଛି। ସୋ ଦ ଚାଇଲ୍ଡ ଇଜ ବିକମିଂ ଦ ଭିକ୍ଟିମ୍ ଅଫ ମ୍ୟାନିପୁଲେସନ ଅଫ ଦୋଜ କାଇଣ୍ଡ ଅଫ ଥିଙ୍ଗସ୍। ସେଥିପାଇଁ ତାର ଫେମିନାଇନ କ୍ୟାରେକ୍ଟର ଗୁଡା ତାର ଡେଭଲପ କରୁଛି ହେଲା। ଏଇଟା କହିବା କଥା ତାଙ୍କର ଦ୍ୟାଟ୍ ଇଜ ଦ କାଇଣ୍ଡ ଅଫ ମ୍ୟାନିପୁଲେସନ। ତ ଯଦି ଏଟା ପଢିଲା ମନେକର ଦେଖ ଯଦି ଏଥର ତମକୁ 60 ମାର୍କସ ଆସିବାର ଚାନ୍ସ ନାହିଁ ସେମିତି ଯଦି ପକେଇଦେଲେ ଅଲଗା କଥା କିନ୍ତୁ ପକେଇବାନି ମେ ବି 20 ମାର୍କସରେ ଆସିପାରେ ମୋଷ୍ଟ ପ୍ରୋବାବଲ ହେଲା। ଆଉ ଯଦି 20 ମାର୍କସରେ ଆସିଲେ ଆମେ କେବଳ ପ୍ରଫେସର ଆନ୍ ଓକ୍ଲେଙ୍କର ଷ୍ଟେଟମେଣ୍ଟ ଗୁଡା ଲେଖିଲେ ବି କାଫି ହବ ଲେଖିକି ଗୋଟେ କ୍ରିଟିସିଜମ ଲେଖିଦେବା ତଳେ ହେଲା। ତେଣୁ ତାପରେ ହଉଛି କ୍ୟାନାଲାଇଜେସନ। ନେକ୍ସଟ ପ୍ରୋସେସ କହିଲେ କ୍ୟାନାଲାଇଜେସନ। କ୍ୟାନାଲାଇଜେସନ ମାନେ
ଯେମିତି ମନେକର ସେ କହୁଛି କ୍ୟାନାଲାଇଜେସନ ମାନେ ବୋଥ ମେଲ୍ ଚାଇଲ୍ଡ ଆଉ ଫିମେଲ ଚାଇଲ୍ଡ ଆର୍ ଅଣ୍ଡରଗୋଇଂ ଦ ପ୍ରୋସେସ୍ ଅଫ୍ କ୍ୟାନାଲାଇଜେସନ। ଫର ଏକ୍ସାମ୍ପଲ ମନେକର ଆମେ କହିବା ଯେ ଗୋଟେ ଟଏସ୍ ମନେକର ଖେଳନାରେ ବି ଡିଫରେନ୍ସେସ୍ ଆସୁଛି। ଷ୍ଟାର୍ଟିଂ ଗୋଟେ ଫିମେଲ ମେଲ୍ ଚାଇଲ୍ଡ ମାନେ ତାକୁ ସଫ୍ଟ ଟଏସ୍ ଦିଆହଉଛି, ଡଲ୍ ଦିଆହଉଛି, ଫିମେଲ ଡଲ୍ ଦିଆହଉଛି କି ବିଭିନ୍ନ ପ୍ରକାର ଏଇ ଯୋଉ ମାନେ ଡୋମେଷ୍ଟିକ ଆକ୍ଟିଭିଟିଜ ରିଲେଟେଡ ସବୁ ତା ଯୋଉ ଗେମିଂ ପ୍ୟାଟର୍ନ ସବୁ ଏଇ ଟାଇପର। କିନ୍ତୁ ଗୋଟେ ମେଲ୍ ଚାଇଲ୍ଡକୁ ଦେଖିଲାକୁ ତ ବ୍ୟାଟ୍ ବଲ୍ ଦିଆଯିବ, ଗନ୍ ଦିଆଯିବ, ବୁଝୁଛ ନା ନାଇଁ, କି କାର୍ ଇଏରେ ଦିଆଯାଉଛି ତା ପାଇଁ। ତ ଦୋଜ ଥିଙ୍ଗସ୍ ଆର୍ ଗେଟିଂ ଦ ଡିଫରେନ୍ସେସ୍ ଦିଆ, ସୋ ଦ୍ୟାଟ୍ ପ୍ରୋସେସ୍ ଇଜ ନୋନ୍ କ୍ୟାନାଲାଇଜେସନ। ତାମାନେ ଗୋଟେ ପର୍ଟିକୁଲାରରେ କ୍ୟାନାଲାଇଜ କରାହଉଛି ଯେ ଫିମେଲ ଚାଇଲ୍ଡ ଆଉ ମେଲ୍ ଚାଇଲ୍ଡ। ସୋ ସେଥିପାଇଁ ଜିନିଷଟା ସେଭଳିଆ ଡେଭଲପ କରୁଛି ସେ କହିବା କଥା ହେଲା। ତ ନେକ୍ସଟରେ ଯଦି ଅଛି ଗୋଟେ ଭର୍ବାଲ ଆପେଲେସନ୍ସ। ଭର୍ବାଲ ଆପେଲେସନ୍ସ ମାନେ ଯେମିତିକି ଆମେ ଯୋଉ ସମ୍ବୋଧନ କରୁଛନ୍ତି ଜିନିଷ, ଯେମିତିକି ଗୋଟେ ସମାନ ଆମେ ଯଦି କହିବା କି ଯେମିତି ଗୋଟେ ଛୁଆକୁ ଗୋଟେ ପୁଅକୁ ମନେକର ଗୋଟେ ମେଲ୍ ଚାଇଲ୍ଡ ମନେକର ତାକୁ ସବୁବେଳେ ଟିକେ ହାରାସ ସେନ୍ସରେ ଏକ୍ସପ୍ଲେନ କରାହଉଛି ଯେ ନଟି ଚାଇଲ୍ଡ କି ସମଥିଙ୍ଗ ଲାଇକ୍ ଦ୍ୟାଟ୍। ତ ଦ୍ୟାଟ୍ ଇଜ ଏ ଗୁଡ୍ ଇମ୍ପ୍ରେସନ, କ୍ରିଏଟିଂ ଗୁଡ୍ ଇମ୍ପ୍ରେସନ। କିନ୍ତୁ ଅନ୍ ସାଇଡ୍ ବାଇ ସାଇଡ୍ ଗୋଟେ ଫିମେଲ୍ ଚାଇଲ୍ଡକୁ ସଫ୍ଟ ଆଇଡିଆଲ କି ଗୁଡ୍ ବିହେଭିୟର ଏଇ ଟାଇପର ଜିନିଷ ଗୁଡା ତା ଭାଲ୍ୟୁଜ ଗୁଡାକ ଇନକଲକେସନ କରାହଉଛି କହିକି ଥ୍ରୋ ତାଙ୍କୁ ଯେ ସମ୍ବୋଧନ କରାହଉଛି ବା ତାଙ୍କୁ ସେଇ ଟାଇପର ଶବ୍ଦରେ ତାଙ୍କୁ ଏକ୍ସପ୍ରେସନ କରାହଉଛି ନା ଜିନିଷ ଗୁଡା। ସେଥିପାଇଁ ଗୋଟେ ସଫ୍ଟନେସ୍ କ୍ୟାରେକ୍ଟର ଫିମେଲ ମାନଙ୍କୁ ଡେଭଲପ କରୁଛି, ଯୋଉଟା ଗୋଟେ ଇଜ ଏ କାଇଣ୍ଡ ଅଫ ଫେମିନାଇନ୍ କ୍ୟାରେକ୍ଟର ସେଟା ଡେଭଲପ କରୁଛି। ସେ କହିବା କଥା ଏଇଟା କହିବା କଥା ପ୍ରଫେସର ଆନ୍ ଓକ୍ଲେ ହେଲା। ତ ଦ୍ୟାଟ୍ ଇଜ ଭର୍ବାଲ ଆପେଲେସନ୍ସ। ଦେନ୍ ଡିଫରେଣ୍ଟ ଆକ୍ଟିଭିଟିଜ ଯେମିତି ମେଲ୍ ମନେକର ଫିମେଲ ଚାଇଲ୍ଡ ମନେକର ଯେ ମନେକର ମେଲ୍ ଆଉ ଫିମେଲ ଦି ଜଣ ଚାଇଲ୍ଡ ଅଛି, ଆମେ ଯଦି ଆକ୍ଟିଭିଟି ତାଙ୍କୁ ପରଫର୍ମ କରିବାକୁ କହୁଛନ୍ତି, ଗୋଟେ ଛୁଆଟେ ମାନେ ମେଲ୍ ଫିମେଲ ଚାଇଲ୍ଡ ମାନେ ତାକୁ ମାଙ୍କୁ ହେଲ୍ପ କର ରୋଷେଇରେ, ଡୋମେଷ୍ଟିକ ଆକ୍ଟିଭିଟିଜରେ ସେ ହେଲ୍ପ କରୁଛି। ଅଥଚ ସାଇଡ୍ ବାଇ ସାଇଡ୍ ଗୋଟେ ପୁଅଟେ ହେଲେ ସେ ବାହାର ଆକ୍ଟିଭିଟିଜରେ ଅଲଗା ଆଉଟସାଇଡ୍ ଆକ୍ଟିଭିଟିଜରେ ତାକୁ ଲିପ୍ତ କରିଦିଆଯାଉଛି ହେଲା, ବା ତାକୁ ଡିରେକ୍ଟେଡ କରିଦିଆଯାଉଛି। ସୋ ଦୋଜ ଥିଙ୍ଗସ୍ ଆର୍ କ୍ରିଏଟିଂ, ଯେମିତିକି ମନେକର ଆମେ କଣ କହିବା ଯେ ଝିଅ ଗୁଡାକ ଜେନେରାଲି ମଦର୍ସକୁ ବା ଡୋମେଷ୍ଟିକ ହେଲ୍ପରେ ତାଙ୍କୁ ଲଗେଇ ଦିଆଯାଉଛି ଯେ ତମେ ସେଟା କର, କି ୟଙ୍ଗର ଚିଲଡ୍ରେନ ମାନଙ୍କୁ ନରିଶ କରିବାରେ ତାଙ୍କୁ ଲଗେଇ ଦିଆଯାଉଛି, ଇଏ କରି ଦିଆଯାଉଛି। ସୋ ଦୋଜ ଥିଙ୍ଗସ୍ ଆର୍ ମାନେ ସୋସିଆଲି ଦୋଜ ଥିଙ୍ଗସ୍ ଆର୍ କ୍ରିଏଟିଂ ହେଲା। ତେଣୁ ଏଇ ଯୋଉ ଜିନିଷ ଗୁଡାକ କ୍ୟାରେକ୍ଟରଟା ସେ ପ୍ରଫେସର ଆନ୍ ଓକ୍ଲେଙ୍କର କହିବା କଥା ଯେ ଏଇ ଯୋଉ ଆକ୍ଟିଭିଟି ଗୁଡାକ ହଉଛି ସୋସାଇଟିରେ, ଦୋଜ ଥିଙ୍ଗସ୍ ଆର୍ ପ୍ରମୋଟିଂ ଫେମିନାଇନ୍ କ୍ୟାରେକ୍ଟରିଷ୍ଟିକ୍ସ ଇନ୍ କେସ୍ ଅଫ୍ ଫିମେଲ ଚାଇଲ୍ଡ ଆଣ୍ଡ ମେଲ୍ ଚାଇଲ୍ଡରେ ମେଲ୍ କ୍ୟାରେକ୍ଟରିଷ୍ଟିକ୍ସ ବା ଯୋଉଟା ହାରାସ କ୍ୟାରେକ୍ଟରିଷ୍ଟିକ୍ ଡେଭଲପ କରୁଛି ସେ କହିବା କଥା ହେଲା। କିନ୍ତୁ ସେଇଭଳିଆକୁ ସେଇ କଥାକୁ ଯଦି ବି ଆଉ ଟିକେ ଆଗକୁ ଯାଇକି ଆମେ ଯେମିତି ଦେଖ ଏଇ ଜିନିଷକୁ କଣ କି ସୋସିଆଲ କନଷ୍ଟ୍ରକ୍ସନ ଅଫ ଜେଣ୍ଡରକୁ ଆମେ ବହୁତ ଭଲ ଭାବରେ ବି ବୁଝେଇ ହବ, ବିଭିନ୍ନ ପର୍ସପେକ୍ଟିଭ ୟୁଜ କରିକି ବୁଝେଇ ହବ। କିନ୍ତୁ ଏତେ ଜିନିଷ ଆମକୁ ଦରକାର ନାହିଁ, କାରଣ ଓପିଏସସି ପର୍ସପେକ୍ଟିଭରେ ଯାହା ଜଣାପଡୁଛି ଆମକୁ ଏଇଭଳିଆ ପ୍ଲେନ୍ ଟିକେ ଲେଖିବା, ଜଷ୍ଟ ସିମ୍ପଲ ପର୍ସପେକ୍ଟିଭ ଟିକେ ୟୁଜ କରିଦେଲେ କୋଉଠି ଅଲଗା କଥା। କାରଣ ତାକୁ ବେଶୀ ଡିଟେଲ୍ସରେ ବହୁତ ଡେପ୍ଥକୁ ଯାଇକି ବୁଝିବା ଏଇଥିରେ କାମ ଦେଖ। ଏଥିରେ ଆମେ ମୁଁ ଯେମିତି କହିଲି ଯେ ଯୋଉ ଗୁଡାକ ମାନେ ଯୋଉ କଣ ମୁଁ ଯେମିତି କହିଲି ମାନେ ଏଇଟା ଯୋଉ ମାନେ କଣ ଜେଣ୍ଡର ରୋଲଟା ସୁଡ୍ ବି ଆସ୍କ୍ରାଇବ୍ଡ, ଏ ସୁଡ୍ ବି ଆଚିଭ୍ଡ ନଟ୍ ଆସ୍କ୍ରାଇବ୍ଡ। এই ଜିନିଷକୁ ପ୍ୟାଟର୍ନ ଭେରିଏବଲକୁ ଯାଇକି ବୁଝେଇ ହବ, ବୁଝୁଛ ନା ନାଇଁ, ସେଇ ମାନେ କାଲକଟ ପାର୍ସନଙ୍କର ପ୍ୟାଟର୍ନ ଭେରିଏବଲକୁ ଯାଇକି ବୁଝେଇ ହବ। ତେଣୁ ଏଇ ସବୁ ଜିନିଷ ଗୁଡାକୁ ସେଇ ସେନ୍ସରୁ ବି କହିହବ। କିନ୍ତୁ ଆମକୁ କେତେ ଡେପ୍ଥରେ ଆମେ ବୁଝିବା ଟାଇମ୍ ଏତେ ନାହିଁ ନା, ପରୀକ୍ଷା ହଲ୍ ଆମ ପାଖେ ଟାଇମ୍ ଏତେ ନାହିଁ। ଆମେ କିଛି ଜିନିଷ ପର୍ଟିକୁଲାର ପ୍ରିପେୟାର କରୁଛନ୍ତି, ଜିନିଷ କି ଲେଖିଦେବା ପାଇଁ ସେତିକି ଟାଇମ୍ ଆମ ପାଖରେ ଅଛି, ଏତେ ଗୁଡେ ଟାଇମ୍ ନାହିଁ। ତାପରେ କଥା ହେଲା ଆଉ ଗୋଟେ କଥା ହେଲା ଯେ ଯଦି ଏଇଟାକୁ ଆମେ ମନେକର ସିମ୍ବଲିକ ଇଣ୍ଟରାକ୍ସନ ଥିଓରି, ଫେନୋମେନୋଲୋଜି କି ମନେକର ମେଥଡୋଲୋଜିରେ ବି ବୁଝେଇ ହବ। ଫର ଏକ୍ସାମ୍ପଲ ମନେକର ଗୋଟେ ଫିମେଲ ଚାଇଲ୍ଡ ଜନ୍ମ ହେଲା, ସେଥିରେ ଆମର କନସେପ୍ଟ ହଉଛି ଲାଇଫ ୱାର୍ଲଡ। ଲାଇଫ ୱାର୍ଲଡ ମାନେ ଆମ ସରାଉଣ୍ଡିଂରେ ଯାହା ବି ଘଟୁଛି, ଯାହା ସବୁ ଇନସିଡେଣ୍ଟ ଘଟୁଛି, ତ ଲାଇଫ ୱାର୍ଲଡ। ତେଣୁ ତାକୁ ଇଣ୍ଟରପ୍ରିଟେସନ କରିବା, ଦୋଜ ଥିଙ୍ଗସର କେମିତି ଇଣ୍ଟରପ୍ରିଟେସନ ହଉଛି ସେଇଟା ବି ତ ଇମ୍ପୋର୍ଟାଣ୍ଟ। କାରଣ ଜିନିଷଟା ହଉଛି ତମେ ଗୋଟେ ଜିନିଷ କହିଦଉଛ ସେଇଟା ଠିକ ନା ଭୁଲ ତ କହିହବନି। ତ ଯୋଉ ଇଭେଣ୍ଟଟା ଘଟୁଛି ମନେକର ଗୋଟେ ଫିମେଲ ଚାଇଲ୍ଡ ଜନ୍ମ ହେଲା, ତାକୁ ଆମେ କିଛି ଫ୍ୟାମିଲିରେ ତାକୁ ସବୁ ଫ୍ୟାମିଲିରେ ତ ସମାନ ସମାନ କଣ୍ଡିସନ୍ସ ନାହିଁ ନା, ସୋସିଆଲାଇଜେସନ ପ୍ରୋସେସ ସବୁଠି ସେମ୍ ସେମ୍ ନାହିଁ। ତେଣୁ ମନେକର ଗୋଟେ ଫ୍ୟାମିଲିରେ ଜନ୍ମ ହେଲା, ସେଠି ତାକୁ କୁହାହେଲା ଯେ ତମେ ଏଇ ପର୍ଟିକୁଲାର ଗୋଟେ ଇଭେଣ୍ଟ କରିବା ପାଇଁ କୁହାହଉଛି, କି ଡୋମେଷ୍ଟିକ ହେଲ୍ପରେ ତାକୁ ହେଲ୍ପ କରିବାକୁ କୁହାହଉଛି, କି କୌଣସି ଜିନିଷ ତାକୁ ଶିଖା ହଉଛି। ତେଣୁ ଯୋଉ ଇଭେଣ୍ଟଟା ତା ସହିତ ହଉଛି, ତ ତା ଚାରିପଟ ଯୋଉ ଜିନିଷଟା ହଉଛି ତାକୁ ଲାଇଫ ୱାର୍ଲଡ କଣ୍ଡିସନ୍ସ। ଆଉ ପ୍ରତି ଯୋଉ ଇଭେଣ୍ଟ ଗୁଡା ଯଦି ଫେନୋମେନନ, ଆଉ ତାକୁ ଷ୍ଟଡି କରିବା, ତାକୁ ଷ୍ଟଡି କରିକି କଣ ଇଣ୍ଟରପ୍ରିଟେସନ କିଏ କଣ କରିପାରୁଛି। ତେଣୁ ସେଇଭଳିଆ ଯଦି ଏଥର ଆମର ଜଣେ ଦିଦି ଜଣ ଅଛନ୍ତି ସୁଜାନେ ଜେ କେସଲର ଆଣ୍ଡ ୱେଣ୍ଡି ମାକେନା ହେଲା। ଦେଖ ସ୍ପେଲିଂ ପାଇଁ ଟେନସନ ହୁଅନି, ମୁଁ ଗୋଟେ ଫଟୋ ଉଠେଇକି ପଠେଇବି ସବୁ। ସୁଜାନେ ଜେ କେସଲର ଆଣ୍ଡ ୱେଣ୍ଡି ମାକେନା ମ୍ୟାକକେନା। ତ ଏମାନେ ଆକ୍ଚୁଆଲି କଣ ନା ଏମାନେ ଏଥୋମେଥଡୋଲୋଜିଷ୍ଟ ସବୁ। ଏମାନେ ମାନେ ମେନଲି ଦେଖ ଏସଆଇଟି ର ଟିକେ ଆଡଭାନ୍ସ ଭର୍ସନ ହେଲା ଫେନୋମେନୋଲୋଜି। ଫେନୋମୋଲୋଜିର ଗୋଟେ ଅଫସୁଟ ଗୋଟେ ସେଥିରୁ ଡିରାଇଭ ପ୍ରଡକ୍ଟ ହେଲା ଆମର ଏଥୋମେଥଡୋଲୋଜି। ତ ସେମାନେ କହିବା କଥା ଯୋଉ ଲାଇଫ ଇଭେଣ୍ଟ ଗୁଡା ଘଟୁଛି
ଆମେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ୍ସ ୟୁଜ୍ କରିକି ତ ତାକୁ ଷ୍ଟଡି କରିବାର ଅଛି, କାରଣ ୱିଦାଉଟ୍ ମେଥଡ୍ସରେ ସୋସିଓଲୋଜିକୁ ଷ୍ଟଡି କରିହେବନି, ସେମାନେ ଯାହା କହିବା କଥା। ତେଣୁ କରିକି ଆମେ ସବୁ ଷ୍ଟଡି କରିବା କଥା। ତେଣୁ ଯାହା ବି ଇଭେଣ୍ଟସ୍ ହଉଛି ତାକୁ ଲକ୍ଷ୍ୟ କରିକି ଏମାନେ କହିବା କଥା ଯେ ସେ କହିବା କଥା ଯେ ଯୋଉ ୱେରେ ମାନେ ଆମ ଗୋଟେ ସୋସିଆଲ ୱାର୍ଲଡରେ ଗୋଟେ ପର୍ଟିକୁଲାର ଚାଇଲ୍ଡର ଆରାଉଣ୍ଡରେ ବା ସୋସିଆଲ ୱାର୍ଲଡରେ, ସେଟା କଣ ସୋସିଓଲୋଜିରେ ସେମାନେ ସୋସିଆଲ ୱାର୍ଲଡ କହୁଛନ୍ତି, ତା ସରାଉଣ୍ଡିଂରେ ଯୋଉ ହଉଛି ସୋସିଆଲ ୱାର୍ଲଡ ଯାହା ସବୁ ହଉଛି। ତ ଆଁ, ସେ କହିବା କଥା ଏଇ ଯେ କଣ ଏଇଟା ଯୋଉ ହଉଛି ସୋ ଦ୍ୟାଟ୍ ଇଜ ଅଲସୋ ସୋସିଆଲି କନଷ୍ଟ୍ରକ୍ଟେଡ। ସିଏ ଯାହା ଷ୍ଟଡି କରିକି ବା ଏଥ୍ରୋମେଥୋଲୋଜି ପ୍ରୋସେସରେ ସେମାନେ ଯାହା ସେମାନେ ଦେଖୁଛନ୍ତି ଯେ ଗୋଟେ ସୋସିଆଲ ୱାର୍ଲଡରେ ଗୋଟେ ଚାଇଲ୍ଡର ଆରାଉଣ୍ଡରେ ଯାହା ସବୁ ଇନସିଡେଣ୍ଟ ଘଟୁଛି, ଯୋଉ ଯୋଉ ଫିନୋମିନନ୍ସ ଗୁଡା ଘଟୁଛି, ତାକୁ ଷ୍ଟଡି କଲା ପରେ ସେମାନେ କହୁଛନ୍ତି ଯେ ଦୋଜ ଥିଙ୍ଗସ୍ ଆର ଗୋଟେ ଜେଣ୍ଡର ରୋଲ୍ସଟା ଇଜ ସ୍ପେସିଫିକାଲି ସୋସିଆଲି କନଷ୍ଟ୍ରକ୍ଟେଡ। ହେଲା, ସେମାନେ ବି ସେଇ ମାନେ ଯାହା ବି ପ୍ରଫେସର ଆନ ଓକ୍ଲେ କହୁଥିଲେ ଏମାନେ ସେଥିରେ କଣ ଏଗ୍ରି କରୁଛନ୍ତି, ତାକୁ ଆଉ ଟିକେ ଆଡଭାନ୍ସ ଭର୍ସନକୁ ଯାଇକି ମାନେ ବୁଝଉଛନ୍ତି। ଏ ଯୋଉଟା ସିମ୍ପଲରେ କହି ଦଉଥିଲେ ତ ଏଇ ଟିକେ ଆଉ ଟିକେ ଆଡଭାନ୍ସ ଲେଭଲକୁ ଯାଇକି ତ ଦୋଜ ଲାଇଫ ୱାର୍ଲଡ କଣ୍ଡିସନ ଫିନୋମେନୋଲୋଜି ଏଥ୍ରୋମେଥୋଡୋଲୋଜି ବିଭିନ୍ନ ମେଥଡ୍ସ ମାଧ୍ୟମରେ ସେମାନେ ବୁଝିବାକୁ ଟ୍ରାଇ କରୁଛନ୍ତି ଯେ ଥିଙ୍ଗସ୍ ଆର୍ ଆକ୍ଚୁଆଲି ସୋସିଆଲି କନଷ୍ଟ୍ରକ୍ଟେଡ। ଯାହା ବି ଜେଣ୍ଡର ରୋଲ୍ସ ପରଫର୍ମ ହଉଛି ଗୋଟେ ମେଲ୍ ଚାଇଲ୍ଡ ଫିମେଲ ଚାଇଲ୍ଡ ଦ୍ୱାରା ଦୋଜ ଥିଙ୍ଗସ୍ ଆର୍ ସୋସିଆଲି କନଷ୍ଟ୍ରକ୍ଟେଡ। ହେଲା, ଏଇ ଟାଇପର ଏମିତି ଗୁଡାଏ ତମେ ଲେଖିପାରିବ। ତାପରେ କିନ୍ତୁ ଆଉ ଯଦି ଦେଖ ଏତିକି ମୁଁ କିଛିଟା ଜିନିଷ ପ୍ରିପେୟାର କରିଛି, କାରଣ ମତେ ଲାଗୁନି ଏଇଟା 60 ମାର୍କସରେ ଆସିବ, ଆସିବ 20 ମାର୍କସରେ। ଆଉ ମେ ବି 2000 ଆ ପର ବର୍ଷ ଯଦି ପରୀକ୍ଷା ଦେବ ନା 60 ମାର୍କସରେ ଆସିପାରେ। ତେଣୁ ଏଇଥର 20 ମାର୍କସରେ ଆସିବ, ତେଣୁ ମୁଁ ଏତିକି ଦି ତିନି ଜଣଙ୍କର ଗୋଟେ ଲେଖିଛି ପର୍ସପେକ୍ଟିଭ ମାନେ ଇଏର। ଆଉ କ୍ରିଟିସିଜିମରେ ଦେଖ, କ୍ରିଟିସିଜିମ ଯଦି ଆଉ କରିବା ତ ମେନଲି ଏଇଟା ଏମାନେ କହିବା କଥା ଯେ କିଛି ସୋସିଆଲ କନଷ୍ଟ୍ରକ୍ସନ ଜେଣ୍ଡର ଏମାନେ କହିବା କଥା ଯେ ଏମିତି ଏମିତି ହଉଛି ଆକ୍ଚୁଆଲି। ପ୍ରଫେସର ଆନ ୟୁକ୍ଲେ ହୁଅନ୍ତୁ କି ସାଇମନ ଡି ବୋଭେର ହୁଅନ୍ତୁ କିମ୍ବା ମୁଁ ଏମାନଙ୍କ ଯୋଉ କହିଲି ସୁଜାନେଟି କେସଲର ଆଣ୍ଡ ୱେଣ୍ଡି ମାକେନା ଏମାନଙ୍କ ନାଁ ଯୋଉ କହିଲି, ଏମାନେ ସବୁ ସପୋର୍ଟ କରୁଛନ୍ତି ଯେ ଆକ୍ଚୁଆଲି ରିଅଲି ଦ ଥିଙ୍ଗସ୍ ଆର୍ ସପୋର୍ଟ ସୋସିଆଲି କନଷ୍ଟ୍ରକ୍ଟେଡ। ଯାହା ବି ଜେଣ୍ଡର ରୋଲ ପରଫର୍ମ ହଉଛି ମେଲ୍ ଚାଇଲ୍ଡ ଓ ଫିମେଲ ଚାଇଲ୍ଡ ଦ୍ୱାରା ଦୋଜ ଥିଙ୍ଗସ୍ ଆର୍ ଆକ୍ଚୁଆଲି ସୋସିଆଲି କନଷ୍ଟ୍ରକ୍ଟେଡ। ହେଲା, ତାଙ୍କର କହିବା କଥା ଏଇଟା। କିନ୍ତୁ ଯେତେବେଳେ କ୍ରିଟିସିଜିମକୁ ଆସିବା, କିଛିଟା ଏବେ ବି ସୋସିଓଲୋଜିଷ୍ଟ ଅଛନ୍ତି ଯୋଉମାନେ କ୍ରିଟିସିଜିମ କରୁଛନ୍ତି। ଫର ଏକ୍ଜାମ୍ପଲ ଜଣେ ଅଛନ୍ତି ନିକି ଚାର୍ଲସ, ସେ କହିବା କଥା ସେ କହିବା କଥା ଆଚ୍ଛା ଯୋଉ ଇଏ ନିକି ଚାର୍ଲସ କହୁଛନ୍ତି ଯେ ଆଚ୍ଛା ମନେକର ପ୍ରଫେସର ଆନ ଓକ୍ଲେ କହିଲେ ଯେ ଗୋଟେ ସୋସାଇଟିରେ ଗୋଟେ ଜେଣ୍ଡର ରୋଲରେ ଗୋଟେ ମେଲ ଫିମେଲ ରୋଲ ଗୋଟେ ରହୁଛି, ମେଲ ରୋଲ ଗୋଟେ ରହୁଛି, ଏଇଟା ସୋସିଆଲି କନଷ୍ଟ୍ରକ୍ଟେଡ। କିନ୍ତୁ ସେ ତ କାହିଁ କହିଲେ ଯେ ସୋସିଆଲାଇଜେସନ ପ୍ରୋସେସଟା ହଉଛି, ସୋସିଆଲାଇଜେସନ ପ୍ରୋସେସ ଇଜ ନଟ୍ ହାପନିଂ ବୋଥ ଫର ମେଲ ଚାଇଲ୍ଡ ଆଉ ଫିମେଲ ଚାଇଲ୍ଡ। ତ ମେଲ ଚାଇଲ୍ଡର କାହିଁକି ଡୋମିନାଣ୍ଟ କ୍ୟାରେକ୍ଟରଟା ଆସୁଛି ଆଉ ଫିମେଲ ଚାଇଲ୍ଡର କାହିଁକି ଡୋମିନାଣ୍ଟ କ୍ୟାରେକ୍ଟର ଆସୁନି? ହେଲା, ଯେମିତିକି ରାଡିକାଲ ଫେମିନିଷ୍ଟ ହେଲେ, ମାର୍କ୍ସିଷ୍ଟ ଫେମିନିଜମ ହେଲେ, ଆମେ ଆଉ ଟିକେ ପରେ ପଢିବା କହିବି ଟିକେ ଟିକେ। ତ ଏମାନେ ଯେମିତି ଡିଫାଇନ୍ କରୁଛନ୍ତି କାହିଁକି ଜିନିଷଟା ହଉଛି ବୋଲି, ତ ଏମାନେ କିଛି ସେମିତି କାହିଁ କହିଲେନି? ମାନେ ପ୍ରଫେସର ଆନ ଓକ୍ଲେ କହିବା କଥା ଯେ ତମେ ଗୋଟେ ମନେକର ଛୁଆଟେ ଜନ୍ମ ହେଲା, ତାକୁ ତମେ ମ୍ୟାନିପୁଲେଟ କରୁଛ କି କ୍ୟାନାଲାଇଜେସନ କରାହଉଛି କି ଭର୍ବାଲ ଆପେଲେସନ୍ସ ମାଧ୍ୟମରେ କି ଡିଫରେଣ୍ଟ ଆକ୍ଟିଭିଟିଜ ମାଧ୍ୟମରେ ଆମେ ଯୋଉ ପରଫର୍ମ କରୁଛନ୍ତି ତାକୁ ଗୋଟେ ଫେମିନାଇନ୍ ଭର୍ସନ୍ସ ଅଫ କ୍ୟାରେକ୍ଟର ଦଉଛି ଆଉ ଗୋଟେ ଫେମିନାଇନ୍ କ୍ୟାରେକ୍ଟର ଉପରେ ଇମ୍ପାକ୍ଟ କରୁଛି, ଯୋଉଟା କି ସେଥିପାଇଁ ଆମେ କହିପାରିବା ଯେ ସୋସିଆଲି କନଷ୍ଟ୍ରକ୍ସନ ଜେଣ୍ଡର ରୋଲଟା ସୋସିଆଲି କନଷ୍ଟ୍ରକ୍ଟେଡ ହେଉଛି। ଇଏ କହିବା କଥା, ନିକି ଚାର୍ଲସ କହିବା କଥା ଯେ ସେଇ ଯୋଉ ହଉଛି ତ ସେଇଟା ତମେ ତା ମାନେ ପ୍ରଫେସର ଆନ ଓକ୍ଲେଙ୍କର କହିବା କଥା ହାରାସ କ୍ୟାରେକ୍ଟରିଷ୍ଟିକ୍ସଟା ବା ମାସ୍କୁଲିନ କ୍ୟାରେକ୍ଟରିଷ୍ଟିକ୍ ଗୁଡାକ ଯୋଉଠି ବୟ ମାନଙ୍କ କି ବା ଗୋଟେ ବୟ ଚାଇଲ୍ଡର ଗୋଟେ ମେଲ ଚାଇଲ୍ଡର ଇମ୍ପାକ୍ଟ ହଉଛି, ସେ ଜିନିଷଟା କାହିଁକି ହଉଛି ସେ କହିଲେନି। ତ ରିଜିନ୍ କାହିଁକି ସେମିତି ହଉଛି ସେ କହିଲେନି। ତ ସେମିତି ସବୁ ସୋସାଇଟିରେ ହଉଛି ସେମିତି କିଛି ମାନେ ନାହିଁ। ଏମିତି ବି ତ ସୋସାଇଟି ଅଛି ଯୋଉଠି ମାନେ ମେଲ ଆଉ ଫିମେଲ ମାନଙ୍କୁ ଇକ୍ୱାଲ ଅପରଚୁନିଟି ବି ଦିଆହଉଛି। ଏମିତି ବି ଫ୍ୟାମିଲି ଅଛି ଯୋଉଠି ବୋଥ ମେଲ ଚାଇଲ୍ଡ ଆଉ ଫିମେଲ ଚାଇଲ୍ଡ ଇକ୍ୱାଲ ଅପରଚୁନିଟି ସବୁ କ୍ଷେତ୍ରରେ ବି ଦିଆଯାଉଛି। ତେଣୁ ସେଇଟା ଗୋଟେ ୟୁନିଭର୍ସାଲ ଫେନୋମେନନ ନୁହେଁ। ଇଏ କହିବା କଥା, ନିକି ଚାର୍ଲସ କହିବା କଥା। ହେଲା, ପୁଣି ଆଉ ଜଣେ ଥିଲେ ଯେ ବବ କର୍ନେଲ, ସେ କହିବା କଥା ଯେ ବବ କର୍ନେଲଙ୍କର କହିବା କଥା ଯେ ଯୋଉ ସୋସିଆଲାଇଜେସନ ପ୍ରୋସେସଟା ହଉଛି ଏଇଟାକୁ ପ୍ରଫେସର ଆନ ଓକ୍ଲେ ଗୋଟେ ପାସିଭ ପ୍ରୋସେସ ବୋଲି ଭାବି ଦେଇଛନ୍ତି। କାରଣ ହ୍ୱାଟ ଏବାଉଟ ଦ ଆକ୍ଟିଭ ପ୍ରୋସେସ? ବବ କର୍ନେଲ ସେ କହିଲେ ତ ସବୁ ଚାଇଲ୍ଡ ଇଭିନ୍ ବି ସେ କହିଲେ, ସେ କହିବା କଥା ଇଭିନ୍ ବି ଗୁଡାଏ ମେଲ ଚାଇଲ୍ଡ ଅଛନ୍ତି ଯୋଉମାନଙ୍କୁ ସ୍ପୋର୍ଟସରେ ଆଗ୍ରହ ନାହିଁ। ମେନଲି ଆମେ ଯଦି ଦେଖିବା ଗୋଟେ ମାସ୍କୁଲିନିଟି କ୍ୟାରେକ୍ଟରରେ ସ୍ପୋର୍ଟସ ଇଜ ଏ ମାସ୍କୁଲିନ କ୍ୟାରେକ୍ଟର। ଆଉ ଇଭିନ୍ ବି ସେ କହିବା କଥା କିଛିଟା ଫିମେଲ ଚାଇଲ୍ଡ ଅଛନ୍ତି ଯୋଉମାନଙ୍କର ସ୍ପୋର୍ଟସରେ ବହୁତ ଆଗ୍ରହ ଅଛି। ଫିମେଲ ଚାଇଲ୍ଡ ହେଲେ ବି ଦେ ଆର୍ ଡେଭଲପିଂ ମାସ୍କୁଲାଇନ କ୍ୟାରେକ୍ଟରିଷ୍ଟିକ୍ସ ବା ଦେ ଆର୍ ଇଣ୍ଟରେଷ୍ଟେଡ ଫର ମାସ୍କୁଲିନ କ୍ୟାରେକ୍ଟରିଷ୍ଟିକ। ଇଭିନ୍ ଯୋଉ ମେଲ ଚାଇଲ୍ଡ ବି ଅଛନ୍ତି ସେମାନେ ମାନେ ମେଲ ହେଇକି ବି ସେମାନେ ବି ଚାହୁଁନାହାନ୍ତି ଯେ ଆମେ ସ୍ପୋର୍ଟସରେ ଯିବୁ ବା ତାଙ୍କର ଆଗ୍ରହ ନାହିଁ ସ୍ପୋର୍ଟସ ଖେଳିବା ଇଏ ଖେଳିବା କୌଣସି ମାସ୍କୁଲିନ କ୍ୟାରେକ୍ଟର ବି ଡେଭଲପ କରିବା ପାଇଁ ତାଙ୍କର ଆଗ୍ରହ ନାହିଁ। ତେଣୁ ସେ କହିବା କଥା ଯେ ପ୍ରଫେସର ଆନ ଓକ୍ଲେ ଯୋଉ କହିଲେ ଯେ ଏଇ ଯୋଉ ସୋସିଆଲାଇଜେସନ ପ୍ରୋସେସଟା ଦ୍ୟାଟ ମିନ୍ସ ଏଜ ଏ ପାସିଭ ୱାନ୍, କି ସୋସାଇଟି ଯାହା ଶିଖେଇଲା, ସୋସାଇଟିର ସୋସିଆଲ ଏଜେଣ୍ଟସ ଗୁଡାକ ଯାହା ଆମକୁ ଇମ୍ପାକ୍ଟ କଲେ ଆମ ଦେହରେ, ଆମେ ଅଟୋମେଟିକାଲି ଜିନିଷଟା ଶିଖିଗଲେ। ଏମିତି ଆମର କିଛି ଚଏସ୍ ନାହିଁ, ଆମର କିଛି ଇଣ୍ଟରେଷ୍ଟ ନାହିଁ ଯେମିତି।
ସେ କଥା ହ୍ୱାଟ୍ ଏବାଉଟ୍ ଆକ୍ଟିଭ ମାନେ ଆକ୍ଟିଭ ପାର୍ଟିସିପେସନ ବା ଯୋଉଟା କୁହନ୍ତି ଆକ୍ଟିଭ ପ୍ରୋସେସ, ଯେମିତି କି ମାନେ ସେ କହିବା କଥା ଏଇଠି ନେଗ୍ଲେକ୍ଟ ଦ ରେଜିଷ୍ଟାନ୍ସ ଅଫ ସୋସିଆଲାଇଜେସନ। ଯୋଉ ସୋସିଆଲାଇଜେସନ ପ୍ରୋସେସଟା ହଉଛି ବହୁତ ଚାଇଲ୍ଡ ଅଛନ୍ତି ତାଙ୍କୁ ରେଜିଷ୍ଟ କରୁଛନ୍ତି। ମନେକର କିଛି ଯୋଉ ମେଲ୍ ଚାଇଲ୍ଡ ଅଛନ୍ତି ଯୋଉମାନେ କ୍ରିକେଟ ଖେଳୁଛନ୍ତି କି ଫୁଟବଲ ଖେଳୁଛନ୍ତି ଭଲିବଲ ଖେଳୁଛନ୍ତି ସ୍ପୋର୍ଟସ ରେ ବହୁତ ବଢିଆ ନାଁ କରୁଛନ୍ତି, ଆଗକୁ ଯାଉଛନ୍ତି ଅଲିମ୍ପିକ୍ସ ରେ ରନିଂ ରେ ଇଏରେ ତ ବହୁତ ନାଁ କରିଛନ୍ତି। ତ ସେମାନଙ୍କୁ ହ୍ୱାଟ୍ ଏବାଉଟ୍ ଦେମ୍, ତାଙ୍କଠି ତ ସେମାନେ ତ ପୁଣି ସୋସିଆଲାଇଜେସନ ପ୍ରୋସେସ ଦେଇକି ଯାଉଛନ୍ତି, ତ ତାଙ୍କଠି କାହିଁ ତ ଫେମିନାଇନ୍ କ୍ୟାରେକ୍ଟର ଆସିଗଲାନି, ସେମାନଙ୍କ ପାଇଁ ତ ସେମିତି କାହିଁ ହେଇପାରିଲାନି। ତା ମାନେ ସେ କହିବା କଥା ଯେ ସୋସିଆଲାଇଜେସନଟା ଗୋଟେ ଖାଲି ଗୋଟେ ପାସିଭ ପ୍ରୋସେସ ନୁହେଁ ଯେ ତାହା ଯାହାକୁ ତମକୁ ଶିଖେଇ ଦିଆଗଲା, ଯାହା ତମକୁ ଶିଖେଇ ଦିଆଗଲା ତମେ ଅଟୋମେଟିକ ଶିଖିଗଲ। ତମର ଗୋଟେ ନିଜର ଚଏସ୍ ବି ତ ଅଛି ନା। ତ ହ୍ୱାଟ୍ ଏବାଉଟ୍ ରେଜିଷ୍ଟାନ୍ସ ଟୁ ସୋସିଆଲାଇଜେସନ, ସେ କହିବା କଥା ସୋସିଆଲାଇଜେସନକୁ ଯୋଉମାନେ ରେଜିଷ୍ଟ କରୁଛନ୍ତି ସେମାନଙ୍କର ପୁଣି କଣ, ସେମାନେ ତ ପୁଣି ଏକ୍ସେପସନାଲ ହେଇକି ଆଗକୁ ବାହାରୁଛନ୍ତି, ସେମାନଙ୍କ ପାଖରେ ତ ଅଲଗା କ୍ୟାରେକ୍ଟରିଷ୍ଟିକ ଡେଭଲପ କରୁଛି ସେଇ ସୋସାଇଟିରେ ରହିକି ବି। ତେଣୁ ଇଏ ଟିକେ ଏଇଟା ମୁଁ କହୁନି, ବବ୍ କର୍ନେଲ କହିଲେ ଏ ବିଷୟରେ ହେଲା। ଆଉ ଜଣେ ଥିଲେ ତାଙ୍କ ନାଁ ହଉଛି ଜୁଡିଥ ବଟଲର ହେଲା। ସେ କହିଲେ ଯେ ଯୋଉ ଜେଣ୍ଡର ହଉଛି ମାନେ ଜେଣ୍ଡର ମେଲ୍ ହଉ ଫିମେଲ ଦ୍ୟାଟ୍ ଇଜ ଏ ପରଫର୍ମାନ୍ସ। ମାନେ ଆଗକୁ ଯାଇକି ଚାଇଲ୍ଡ ଯୋଉ ଭଳିଆ ପରଫର୍ମ କରିବ, ଯୋଉ ଭଳିଆ ତାର କାମ ହବ, ସେଇଟା ଇଟ୍ସ ନଟ୍ ମାନେ ସେ କହିଲେ ଯେ ଏଇଟା ଗୋଟେ ରାଦର ଗୋଟେ ଆଟ୍ରିବ୍ୟୁଟ ନୁହେଁ କି ଯୋଉଟାକୁ ତମେ ଇମ୍ପାକ୍ଟ କରିଦିଆଯାଉଛି ସୋସାଇଟି ଦ୍ୱାରା ଇମ୍ପାକ୍ଟ କରିଦିଆଯାଉଛି ମେଲ୍ ଭର୍ସନ ଫିମେଲ ଭର୍ସନ, ଏମିତି ନାହିଁ। ମାନେ ମାନେ ଏମିତି ନୁହଁ ଯେ ତମକୁ ଯୋଉଟା ଇମ୍ପାକ୍ଟ କରିଦିଆଗଲା ତମେ ଥ୍ରୁ ଆଉଟ୍ ଲାଇଫ୍ ସେଇ ଜିନିଷଟା ତମ ପାଖରେ ରହିବ। ଗୋଟେ ତମେ ଫେମିନାଇନ୍ ଭର୍ସନ ତମ ପାଖରେ ପ୍ରଥମ ତମକୁ ସେଇଭଳିଆ ସୋସିଆଲାଇଜ କରିଦିଆଗଲା, ତମେ ଥ୍ରୁ ଆଉଟ୍ ଲାଇଫ୍ ସେଇଭଳିଆ ହେଇଯିବ। ସେମିତି ନୁହଁ, ସେ କହିଲେ ରାଦର ପରଫର୍ମାନ୍ସ, ତମ ପରଫର୍ମାନ୍ସ ଉପରେ ଡିପେଣ୍ଡ କରୁଛି। ଆଗକୁ ଯାଇକି ବହୁତ ବି ଯେମିତି ଆଜି ବହୁତ ବିଜନେସ ୱିମେନ୍ ବି ଅଛନ୍ତି ଯୋଉମାନେ ବିଜନେସ ୱିମେନ୍ ମନେକର ତ ଦେ ଆର୍ ଲାଇକ୍ ଡୁଇଂ ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବା ଇକ୍ୱାଲ ସୋଲ୍ଡର ଟୁ ସୋଲ୍ଡର ମିଶିକି ତ ମେଲ୍ ମାନଙ୍କ ସହିତ କାମ କରୁଛନ୍ତି, ସେମାନେ କୌଣସି ଆଟ୍ରିବ୍ୟୁଟ ଗୁଣରେ ବି ତ କମ୍ ନୁହଁ। ସୋ ଆକର୍ଡିଂ ଟୁ ତାର ପରଫର୍ମାନ୍ସ ତମେ ତାଙ୍କୁ କହିପାରିବନି ଯେ ଆଙ୍କର ଫେମିନାଇନ୍ ଭର୍ସନ ସହିତ ସୋସିଆଲାଇଜେସନ ପ୍ରୋସେସ ଫେମିନାଇନ୍ କ୍ୟାରେକ୍ଟରିଷ୍ଟିକ ଗୁଡ଼ା ଡେଭଲପ କରିଗଲା ଆଉ ମେଲ୍ କ୍ୟାରେକ୍ଟରିଷ୍ଟିକ ଡେଭଲପ କରିପାରିଲାନି। ସେମିତି କିଛି ନାହିଁ, ସେ କହିଲେ କିଛି ଅଲ୍ ଆବାଉଟ୍ ପରଫର୍ମାନ୍ସ, ଇଟ୍ସ ନଟ୍ ଏ ସିମ୍ପଲ କଣ ଗୋଟେ ଆଟ୍ରିବ୍ୟୁଟ ନୁହେଁ ଗୋଟେ ତମ ସୋସିଆଲାଇଜେସନ ପ୍ରୋସେସରେ ଇମ୍ପାକ୍ଟ କରିଦିଆଗଲା ଆଣ୍ଡ କ୍ୟାରି ଇଟ୍ ଥ୍ରୁ ଆଉଟ୍ ଦ ଲାଇଫ୍, ଏମିତି ନୁହେଁ। ଇଏ କହିବା କଥା କିଏ ସେ, ଏଇଟା କହିଛନ୍ତି ଆକ୍ଚୁଆଲି ଜୁଡିଥ ବଟଲର। ଏଇ ନାଁ ଟିକେ ମନେ ରଖିବ ହେଲା। ତାପରେ ଆମର ଆଉ ଜଣେ ଆନ୍ଥ୍ରୋପୋଲୋଜିଷ୍ଟ ଥିଲେ, ତା ନାଁ ହଉଛି ମାର୍ଗାରେଟ ମିଡ୍ ହେଲା। ସେ କହିବା କଥା ଆରେ ସେ କହିବା କଥା ମୁଁ ତ ସାଉଥ ଇଷ୍ଟ ଆଉ ଇଷ୍ଟ ଏସିଆନ୍ ନେସନ୍ସ ଗୁଡାକ ସେ କାଫି ଷ୍ଟଡି କରୁଛନ୍ତି ସେଠି ଯାଇକି। ସେ ଦେଖିଲେ ଏଠି ବି ବଏଜ ହୁଅନ୍ତୁ ଗାର୍ଲସ ହୁଅନ୍ତୁ ମେଲ୍ ଚାଇଲ୍ଡ ହଉ ଫିମେଲ ଚାଇଲ୍ଡ ହଉ ସମସ୍ତଙ୍କୁ ଫିସିଂ ଶିକ୍ଷା ଦିଆଯାଉଛି, କୁକିଂ ଶିକ୍ଷା କରିବାକୁ ଦିଆଯାଉଛି, ନର୍ସରିଂ ଦ୍ୱାରା ୟଙ୍ଗ ୱାନ୍ସ କେମିତି କରିଦଉଛି ଶିଖିବାକୁ ଦିଆଯାଉଛି। ତାମାନେ ସେ କଥା ସବୁ ଆକ୍ଟିଭିଟି ଗୁଡାକ ବହୁତ ମାନେ ଇରେସ୍ପେକ୍ଟିଭ ଅଫ ଗାର୍ଲ ଚାଇଲ୍ଡ ଅର ମେଲ୍ ଚାଇଲ୍ଡ ସେମିତି କିଛି ଡିଷ୍ଟିଂସନ ନାହିଁ, ସମସ୍ତଙ୍କୁ ଶିକ୍ଷା ଦିଆଯାଉଛି ଏଠି। କୁକିଂ ବି ମେଲ୍ ଚାଇଲ୍ଡ ମାନଙ୍କୁ ଶିଖା ହଉଛି, ଫିମେଲ ଚାଇଲ୍ଡ ମାନଙ୍କୁ ଶିଖେଇ ଦିଆଯାଉଛି। ତ ଏମିତି ନୁହଁ ଯେ ଏଠି କିଛି ଡିଷ୍ଟିଂସନ କରାହଉଛି ନା ଇଏ ଛୁଆ ମେଲ୍ ଛୁଆ ତ ଆକୁ ଆମେ ମାନେ କୁକିଂ ଟା ଶିଖେଇବାନି, ଫିମେଲ୍ସ ଯିଏ ତାକୁ କୁକିଂ ଶିଖେଇବା, ମେଲ୍ ଛୁଆ ଯିଏ ତାକୁ ଫିସିଂ ଶିଖେଇବା, ଏମିତି ଟାଇପର ତ କିଛି ଡିଷ୍ଟିଂସନ ନାହିଁ। ଏଇଟା କହିବା କଥା କିଏ, ସେ ମାର୍ଗାରେଟ ମିଡ୍ଙ୍କର। ଦେଖ ଏମିତି ଗୁଡାଏ ସୋସିଆଲି କନଷ୍ଟ୍ରକ୍ସନରେ ଏମିତି ଯେତେବେଳେ ଆମେ ଲେଖିବା ଏଇ ଥିଓରି ଉପରେ, ଏଇଟା ମେ ବି ଏଥର 20 ମାର୍କସରେ ଆସିବ ଯଦି ଆସିଲା ହେଲା। ଆସିବାର ପ୍ରୋବାବିଲିଟି ଟିକେ କମ କାରଣ ଯେହେତୁ ଆର୍ଥର ପଡିଯାଇଛି, କିନ୍ତୁ ଯଦି ଆସିଲା ବି 20 ମାର୍କସରେ ଆସିବ। ଆଉ ଯଦି ଲେଖିବ ତମେ ଏଇଭଳିଆ ତିନି ଜଣଙ୍କର ମାନେ କଣ ଲେଖିବ ଯେ ସୋସିଆଲି କନଷ୍ଟ୍ରକ୍ସନ ଜେଣ୍ଡରକୁ ମାନେ ସପୋର୍ଟ କରୁଛନ୍ତି ଆଉ କୋଉମାନେ ତାଙ୍କ ଏଗନେଷ୍ଟରେ କ୍ରିଟିସିଜିମ୍ କରିଛନ୍ତି। କ୍ରିଟିସିଜିମରେ ଦି ତିନି ଜଣଙ୍କର ଲେଖିଦେଲେ କାଫି। ମୁଁ ଦି ତିନି ଚାରି ଜଣଙ୍କର ଲେଖିଛି କ୍ରିଟିସିଜିମରେ, ତ ସେତିକି ବି କାଫି ହବ ହେଲା। ଦେଖ ସୋସିଆଲ କନଷ୍ଟ୍ରକ୍ସନ ଅଫ ଜେଣ୍ଡରରେ ମତେ ଲାଗୁନି କିଛି ପ୍ରୋବ୍ଲେମସ୍ ହବ କାହାକୁ। ଏଇଟା ମୁଁ ପଠେଇଦେବି ଆଜି ଫଟୋ ଉଠେଇକି, ତ ତମେ ଏଟା ପଢିଦବ ଆଟଲିଷ୍ଟ। ଆଉ ଯଦି ତମ ପାଖରେ କିଛି ଏକ୍ସଟ୍ରା ନୋଟ୍ସ ଅଛି ସେଥିରେ ଆଡିସନ କରିବ ତ ବେଟର ହେଲା। ମତେ ଯେତିକି ଠିକ ଲାଗିଲା ମୁଁ ବନେଇ ଦେଇଛି। ତାପରେ ଆଉ ଗୋଟେ ଯୋଉ ନେକ୍ସଟ କାମ କରିବା, ଦେଖ ଆଉ ଯୋଉ ଅଛି ଆମର ଗୋଟେ ହଉଛି ଗ୍ଲୋବାଲାଇଜେସନ ଇମ୍ପାକ୍ଟ ଅନ୍ ୱିମେନ୍। ତା ପାଇଁ ମୁଁ ନୋଟ୍ ବନେଇନି, ମୋର ବନେଇବାକୁ ଟିକେ ଟାଇମ୍ ଲାଗିବ ମତେ ଆକ୍ଚୁଆଲି ହେଲା। କାରଣ ସେମିତି କୌଣସି ପରଫେକ୍ଟ ଆମ ଓପିଏସସି ପାଇଁ ସେମିତି ନୋଟ୍ସ କିଛି ମିଳୁନି। ଏଇଟା ଟିକେ ପଛେ ଡିସ୍କସନ କରିବା। ତାପରେ ଆମେ ଟିକେ ଇମର୍ଜେନ୍ସି ଅଫ ଫେମିନିଷ୍ଟ ଥଟ୍ ମାନଙ୍କର ମୁଁ କହିବି ହେଲା। ଦେଖ ଇମର୍ଜେନ୍ସି ଅଫ ଫେମିନିଷ୍ଟ ଥଟ୍, ଇମର୍ଜେନ୍ସି ଅଫ ଫେମିନିଷ୍ଟ ଥଟ୍ ପାଇଁ ଆମକୁ ଗୋଟେ ନୋଟଟା ବନେଇବା ପାଇଁ ଆମକୁ ଦିଟା ଜାଗା, ଗୋଟେ ଇଣ୍ଟରନେଟ ଆଉ ଗ୍ରୀନ ହଲମ୍ବସ ଦରକାର। କାରଣ ଗ୍ରୀନ ହଲମ୍ବସରେ ଯୋଉ ଲେଖା ହେଇଛି ଆକ୍ଚୁଆଲି ଯୋଉ ସୋସିଆଲ ଇନଇକ୍ୱାଲିଟି ଯୋଉ ସେକ୍ସନଟା ସେଇଟା ହିଁ ହଉଛି ଇମର୍ଜେନ୍ସି ଅଫ ଫେମିନିଷ୍ଟ ଥଟ୍। ତ ମେନ୍ ଜିନିଷ ହେଲା କଣ, ଯୋଉ ଫେମିନିଷ୍ଟ ଥଟ୍ର ଯୋଉ ଇମର୍ଜେନ୍ସି କନସେପ୍ଟଟା ହେଲା, ମେନଲି ଏଇ କଥା ହଉଛି ଯେ ଯୋଉ ଗ୍ରୀନ ହଲମ୍ବସ ଲେଖା ହେଇଛି ଗୁଡାଏ ଜିନିଷ ସେଥିରେ ଲେଖା ହେଇଛି, ଆଉ ଯୋଉଟା ବହୁତ ରିସର୍ଚ୍ଚ ଲେଭେଲର ମାନେ R&D ଯେ ଟାଇପର ଗୁଡାଏ ସୋସିଓଲୋଜିରେ ରିସର୍ଚ୍ଚ କରିବ ସେଇ ଟାଇପର ବହୁତ ଲେଖା ହେଇଛି। ତ ସେଗୁଡାକ ଇଭେନ ୟୁପିଏସସି ପାଇଁ ବି ଦରକାର ନାହିଁ ହେଲା। ଆଉ ଓପିଏସସି ତ ଛାଡ, ତେଣୁ ଓପିଏସସି ପାଇଁ ଆମକୁ ଟିକେ ଟିକେ ଜଷ୍ଟ କିଛିଟା ସେଥିରୁ ପଢିକି କିଛିଟା ଷ୍ଟେଟମେଣ୍ଟ ଆମକୁ ଯଦି ଆମେ ୟୁଜ କରିଦଉଛନ୍ତି ଆମ ରାଇଟିଂସରେ, ଦ୍ୟାଟ ୱିଲ୍ ବି ମୋର ଦାନ ଏନଫ୍ ହେଲା। ତାକୁ ସେ ବହିରେ ବହୁତ ଜିନିଷ ଲେଖା ହେଇଛି, କାରଣ ଦ୍ୟାଟ ଇଜ ଏ କାଇଣ୍ଡ ଅଫ ମାନେ ଗୋଟେ ହାୟର ଲେଭେଲ ସୋସିଓଲୋଜିର ଗୋଟେ ହେଲା। ତେଣୁ ଆମକୁ ଏତେ ତ ଡେପ୍ଥକୁ ଯିବାର ନାହିଁ। ତେଣୁ ସେଥିରୁ ମୁଁ କିଛି କିଛି ବାଛି ଯୋଉଟା ଲେଖିଛି ତମକୁ ସେଗୁଡା ହିଁ ପଢିବାର ଅଛି ଖାଲି। ଆଉ ଯଦି ତମକୁ ନିଜ ପାଖରେ କିଛି ନୋଟ୍ସ ବନେଇଛ ଆଗରୁ ଇମର୍ଜେନ୍ସି ଅଫ ଫେମିନିଷ୍ଟ ଥଟ୍ର ତ ଠିକ ଅଛି, ଏଟା ଆଉ ଦେଖିବ ତମେ ମ୍ୟାଚ୍ କରିଲେ ବେଟର ଲାଗିବ ଲେଖିବ। ଆକ୍ଚୁଆଲି କହିବା କଥା
ଯେ ଯୋଉ ଇମର୍ଜେନ୍ସ ବା ସୋସିଓଲୋଜିର ଯୋଉ ଫେମିନିଷ୍ଟ ଥଟ୍ର ଇମର୍ଜେନ୍ସଟା କେମିତି ହେଲା? କଥା ହେଲା ଯେ ମାନେ ଯେମିତି କୁହାଯାଇଛି ଯେ ସୋସାଇଟିରକୁ ଟ୍ରାଡିସନକୁ ଆରମ୍ଭରୁ ମାନେ ପୁରୁଣା ସମୟରୁ ବି ଆମକୁ ସବୁବେଳେ ଫିମେଲ ମାନଙ୍କୁ ମାନେ ଫିମେଲ ମାନଙ୍କର ଯୋଉ ପୋଜିସନ ସୋସାଇଟିରେ ନା ଦ୍ୟାଟ ଇଜ ଦ ସବଅର୍ଡିନେଟ ପୋଜିସନ। ମାନେ ବହୁ ସୋସାଇଟି ଖାଲି ଇଣ୍ଡିଆନ ସୋସାଇଟିରେ ବୋଲି ନୁହଁ ଇନ୍ ୱେଷ୍ଟର୍ଣ୍ଣ ସୋସାଇଟି ଗୁଡାକରେ ବି ଅଲୱେଜ ମାନେ ୱିମେନ୍ସ ମାନଙ୍କୁ ଗୋଟେ ସବଅର୍ଡିନେଟ ପୋଜିସନରେ ରଖାଯାଇଛି। ସବୁବେଳେ ମେଲ ମାନଙ୍କର ପୋଜିସନ ଆଗରେ ରହୁଛି ବା ଡୋମିନେଟିଂ ପୋଜିସନରେ ମେଲ ଆଉ ମେନଲି ଆମ ସୋସାଇଟିର ତ ପାର୍ଟିରେ ମାନେ କଣ ମେଲ ଡୋମିନେଟେଡ ସୋସାଇଟି ଆମର ଇଣ୍ଡିଆନ ସୋସାଇଟିଟା ତ ଏଠି ବି ଫିମେଲ ମାନଙ୍କୁ ସବଅର୍ଡିନେଟ ରଖାଯାଇଛି। ତେଣୁ ଖାଲି ଇଣ୍ଡିଆନ ସୋସାଇଟି ନୁହେଁ ବାକି ଯେତେ ବି ମାନେ ବିଭିନ୍ନ ଏସିଆନ ସୋସାଇଟିଜକୁ ଆମେରିକାନ ସୋସାଇଟିଜକୁ ଇଭେନ ବି ଲାଟିନ ଆମେରିକାନ ସୋସାଇଟି ହେଲା ଏସିଆନ ସୋସାଇଟି ହେଲା ମିଡଲ ଇଷ୍ଟରେ ବି ହେଲା ଆଫ୍ରିକାନ ସୋସାଇଟିଜରେ ହେଲା ତ ଇଭେନ ୱେଷ୍ଟର୍ଣ୍ଣ ସୋସାଇଟି ଗୁଡାକରେ ଗୁଡାଏ ସୋସାଇଟିରେ ଦେଖ ୱେଷ୍ଟର୍ଣ୍ଣ କହୁଛି ମାନେ ସବୁବେଳେ ବୁଝିଯିବ ୟୁରୋପ କଥା କହୁଛି ଆଉ ୟୁଏସଏ କଥା କହୁଛି ମୁଁ ହେଲା ୱେଷ୍ଟର୍ଣ୍ଣ ତାକୁ ୱେଷ୍ଟ ମୋର ଡେଭଲପଡ ସେମାନେ ତ ଆମ ଗ୍ଲୋବରେ ତ ସେମାନଙ୍କୁ ଟିକେ ୱେଷ୍ଟର୍ଣ୍ଣ ସୋସାଇଟି ମାନେ ସେମାନଙ୍କୁ ବୁଝାଯାଉଛି ହେଲା ତ ମେନଲି ହେଲା ଏଇମାନଙ୍କର ଯୋଉ କଣ୍ଡିସନ୍ସ ଅଛି ପ୍ରାୟ ସୋସାଇଟିକୁ ଷ୍ଟଡି କଲା ପରେ ଯାହା ଲକ୍ଷ୍ୟ ରଖୁଛି ଯେ ସବୁବେଳେ ୱିମେନ୍ ମାନଙ୍କର ପୋଜିସନ୍ସ ଗୋଟେ ସବଅର୍ଡିନେଟ ପୋଜିସନ୍ସରେ ଅଛି। ସେଥିପାଇଁ ଯେମିତି ଗୋଟେ ଅଛି ଇଂଲିଶରେ କି କଣ when a man is harassed ଗୋଟେ ଷ୍ଟେଟମେଣ୍ଟ ଅଛି ଇଂଲିଶରେ ଭାଇ ବହୁତ ମାନେ ଫେମସ୍ ଷ୍ଟେଟମେଣ୍ଟ ସମସ୍ତେ ୟୁଜ୍ କରନ୍ତି when a man is harassed it's a torture but when a female is harassed it's culture। ବୁଝୁଛନ୍ତି ଏଇ ଷ୍ଟେଟମେଣ୍ଟ ଗୋଟେ ବହୁତ ଫେମସ୍ ଷ୍ଟେଟମେଣ୍ଟ ତମେ ୟୁଜ୍ କରିପାର ତମେ କୌଣସି ସାଙ୍ଗେ ଲେଖିଲା ବେଳେ ତ ତମେ ଯଦି ଗୋଟେ ମେନ୍ ହାରାସ କରାହଉଛି କୋଉ ଜାଗାରେ ଲୋକ କୁହନ୍ତି ଟର୍ଚର ହଉଛି କିନ୍ତୁ ଯଦି ଫିମେଲଟା ହାରାସ ହଉଛି ତ ଏଟାକୁ କଲଚର କହୁଛନ୍ତି ଲୋକମାନେ। ଆଉ ଫିମେଲ ତ ହାରାସ ତ କୋଉ ମାନେ କୋଉ ପୁରୁଣା ସମୟରୁ ହେଇ ଆସୁଛନ୍ତି ହାରାସ ହେଇ ଆସୁଛନ୍ତି ଆଗରୁ ତ ସେମାନେ ହାରାସମେଣ୍ଟକୁ ଗୋଟେ ମାନେ ଗୋଟେ ସୋସିଆଲ ରେକଗ୍ନିସନ ବି ମିଳିଥିଲା ତ ଗ୍ରାଜୁଆଲି ଏଇ ଜିନିଷଟା ଏଜ ଓଲ୍ଡ ହେଇ କୋଉ ଦିନଠୁ ଚାଲି ଆସିଛି they're getting harassed mentally harassed socially harassed educationally harassed politically harassed ସବୁଥିରେ ତାଙ୍କୁ harass neglected କରାହେଇଛି ତ ନେଗ୍ଲିଜେନ୍ସ ଏଲ୍ଡ ନେଗ୍ଲିଜେନ୍ସ କଣ୍ଟିନ୍ୟୁ ହେଇକି ଆଜି ପର୍ଯ୍ୟନ୍ତ ତ ଏଇ ସବୁ ଯୋଉ ଜିନିଷର ଆକୁମୁଲେସନ ଆଙ୍ଗର has begetted a new concept in sociology that is a feminist thought or ଆମେ ଗୋଟେ ସିଙ୍ଗଲ ୱାର୍ଡରେ ଯଦି କହିବା ଫେମିନିଜମ। ବୁଝୁଛ ନା ନାଇଁ ଏଇ ଯୋଉ ମାନେ ଯୋଉ ହାରାସମେଣ୍ଟ ଯୋଉ ଭାয়োଲେନ୍ସ ଯୋଉ ଯୋଉ କଣ ଏକ୍ସପ୍ଲୋଇଟେସନ ୱିମେନ ମାନଙ୍କ ପ୍ରତି ହେଇ ଆସିଛି ବହୁତ ଦିନରୁ ମାନେ ଟ୍ରାଡିସନାଲ ସମୟରୁ ହେଇ ଆସୁଛି ତ ସେ ଜିନିଷ ଗୋଟେ କଣ ନା ଜନ୍ମ ଦେଇଛି ନ୍ୟୁ କନସେପ୍ଟକୁ ସୋସିଓଲୋଜିରେ ଯୋଉଟା କି ହଉଛି ଫେମିନିଷ୍ଟ ଥଟ୍ ବା ଯୋଉଟାକୁ ଆମେ କହିପାରିବା ଫେମିନିଜମ। ତ ତାକୁ ଜିନିଷକୁ ନେଇକି ଗୁଡାଏ ଫେମିନିଷ୍ଟିକ ଥିଓରି ବା ଫେମିନିଜମର ଗୁଡାଏ ଥିଓରି ଡେଭଲପ କରିଛି ଲୋକମାନେ ବିଭିନ୍ନ ମାନେ ଯୋଉ ସୋସିଆଲ ଫେମିନିଷ୍ଟ ମାନେ ବା ଫେମିନିଷ୍ଟ ସ୍କଲାର୍ସ ମାନେ ଯୋଉମାନେ ଅଛନ୍ତି ତାଙ୍କର ନିଜ ନିଜ ଭିତରେ କାଫି ଇଏରେ ମାନେ ଜିନିଷକୁ ମାନେ ଡିଫର କରୁଛନ୍ତି ସେମାନେ କିନ୍ତୁ ମେନ୍ କନସେପ୍ଟ ହେଲା ସେ ତାଙ୍କ ଯୋଉ ବେସିକ ପ୍ରିନ୍ସିପଲ କଣ ଦେଖ ଯେତେ ବି ଫେମିନିଷ୍ଟ ଅଛନ୍ତି କାରଣ ମୁଁ କହିଲି ଆର ଆରାଇଜ ବା ଇମର୍ଜେନ୍ସଟା ହେଲା ବିକଜ ଅଫ ଦ ଏଜ ଓଲ୍ଡ ଏକ୍ସପ୍ଲୋଇଟେସନ ଟୁୱାର୍ଡ ଦ ୱିମେନ ଜାତି ପ୍ରତି ଯୋଉ ଏକ୍ସପ୍ଲୋଇଟେସନ ହେଇଥିଲା ଯୋଉ ଇନହ୍ୟୁମାନ ଆକ୍ଟିଭିଟିଜ ପରଫର୍ମ କରାଯାଇଥିଲା ତାଙ୍କ ପ୍ରତି ତ ଏଇଟା ଗୋଟେ ଆଙ୍ଗର ଆକୁମୁଲେସନ ହେଇ ନାଉ ଇଟ୍ ହାଜ ବିନ୍ ମାନେ କଣ ଗୋଟେ ନ୍ୟୁ ପର୍ସପେକ୍ଟିଭ ବା ଗୋଟେ ନ୍ୟୁ ଥଟ୍ ପ୍ରୋସେସ ଗୋଟେ ନ୍ୟୁ ଫିଲ୍ଡ ହେଇକି ଡେଭଲପ କରିଛି ସୋସିଓଲୋଜି। ଯଦି ଆମେ ଦେଖିବା ଯେ ମେନ୍ ଯୋଉ ମାନେ ସୋସିଓଲୋଜିଷ୍ଟ ମାନେ ବିଭିନ୍ନ ପର୍ସପେକ୍ଟିଭରେ ଯେମିତି ଆମେ କହିବା ଯେ ବିଭିନ୍ନ ଟାଇପର ଫେମିନିଷ୍ଟ ଅଛନ୍ତି ଯେମିତି ଲିବରାଲ ଫେମିନିଷ୍ଟ ଗୋଟେ ଟାଇପର ଆପ୍ରୋଚରେ ସେମାନେ ଜିନିଷଟାକୁ କାରଣ ଏଇ ଏକ୍ସପ୍ଲୋଇଟେସନ କଥା ସମସ୍ତେ ଯୋଉ ସବୁ ଫେମିନିଷ୍ଟ ଅଛନ୍ତି ନା ଆମର ବିଭିନ୍ନ ଟାଇପର ଫେମିନିଷ୍ଟର ଥିଓରି ଅଛି କିନ୍ତୁ ସବୁ ଫେମିନିଷ୍ଟଙ୍କର ଯୋଉ ମେନ୍ କନସେପ୍ଟ ହେଲା ମେନ୍ ଯୋଉ ବେସିକ ଥିଙ୍ଗସ ହେଲା ଦୋଜ ଆର୍ ସିମିଲାର ସବୁଠି ଯେମିତି ଆମେ କହିବା ସମସ୍ତେ ଯୋଉ ଯେକୌଣସି ମାନେ ଯେକୌଣସି ଫେମିନିଷ୍ଟ ଥିଓରି ହଉ ଯେ ଯାହାର ଯେକୌଣସି ଆପ୍ରୋଚ ହଉ ସମସ୍ତଙ୍କର କାମ ହେଲା ଯେ ଟୁ ଇକ୍ୱାଲିଟି ଫର ଇକ୍ୱାଲିଟି ବିନ୍ ଆମ ସମ୍ବିଧାନରେ ତ ଇକ୍ୱାଲିଟି କଥା କୁହାଯାଇଛି ମୁଁ ସେଥିପାଇଁ ଷ୍ଟାର୍ଟିଂରୁ ୱିମେନ ମାନଙ୍କ ବିଷୟରେ କଣ କଣ ଭାରତ ସମ୍ବିଧାନରେ କୁହାଯାଇଛି ସେ ବିଷୟରେ ମୁଁ କହୁଥିଲି ହେଲା କାରଣ ସେଇଟା ହଉଛି ଆମର ମେନ୍ ବେସ୍ ଜିନିଷଟା ଆମେ ତାକୁ ଲେଖିବା କୋଉଠି ୟୁଜ୍ କରିବା ତେଣୁ ଯାହା ବି ଯେତେ ବି ଯୋଉ ଟାଇପର ଫେମିନିଷ୍ଟ ହୁଅନ୍ତୁ ସମସ୍ତଙ୍କର ଯୋଉ ମେନ୍ ଫୋକସ ରହୁଛି ନା ଦ୍ୟାଟ୍ ଇଜ ଇକ୍ୱାଲିଟି। ଇକ୍ୱାଲିଟି ହେବା ଦରକାର ମେନ୍ ଆଉ ଫିମେଲ ଭିତରେ ଇକ୍ୱାଲିଟି ହେବା ଦରକାର ଯୋଉଟା କି ଆଜି ନାହିଁ ଏବେ ବି ନାହିଁ ତୁମେ ଜିନିଷଟା ଇକ୍ୱାଲିଟି ହେବା ଦରକାର ଏଥିରେ କେହି ଡେଭିଏଟ୍ କରିବେନି ଫିମେଲ ହୁଅନ୍ତୁ ସରି ଯେକୌଣସି ସୋସିଓଲୋଜିଷ୍ଟ ହୁଅନ୍ତୁ ତେଣୁ ତେଣୁ ସେମାନେ କହିବା କଥା ଯେ ମାନେ ଜେଣ୍ଡର ଇକ୍ୱାଲିଟି ଖାଲି ଆମେ କହିଲେ ହବନି वी शुड पुश ଆକ୍ସନ ଟୁୱାର୍ଡସ ଇଟ୍ ଆମେ ଖାଲି ଗୋଟେ ଭାଷଣ ମାରିଲେ ହବନି वी शुड पुश ଆକ୍ସନ ଟୁୱାର୍ଡସ ଇଟ୍ ଜେଣ୍ଡର ଇକ୍ୱାଲିଟି ଉପରେ ଏଇଟା ସବୁ ଫେମିନିଷ୍ଟ ଇରେସ୍ପେକ୍ଟିଭ ସେ ଲିବରାଲ ଫେମିନିଷ୍ଟ ହୁଅନ୍ତୁ ସେ ମାର୍କ୍ସିଷ୍ଟ କିମ୍ବା ସୋସିଆଲିଷ୍ଟ ଫେମିନିଷ୍ଟ ହୁଅନ୍ତୁ କିମ୍ବା ସେ ରାଡିକାଲ ଫେମିନିଷ୍ଟ ହୁଅନ୍ତୁ କି ସେ ପୋଷ୍ଟ ମଡର୍ଣ୍ଣ
ଫେମିନିଷ୍ଟ ହୁଅନ୍ତୁ କି ସେ ବ୍ଲାକ୍ ଫେମିନିଷ୍ଟ ହୁଅନ୍ତୁ, ଯେକୌଣସି ଫେମିନିଷ୍ଟ ହୁଅନ୍ତୁ, ତ ସମସ୍ତଙ୍କର ଏଇଟା ଉପରେ ତ ସମସ୍ତେ ଯେ ଇକ୍ୱାଲିଟି ହେବା ଦରକାର, ଜେଣ୍ଡର ଇକ୍ୱାଲିଟି ସୋସାଇଟିରେ ଆସିବା ଦରକାର। କାରଣ ଏକ୍ସପ୍ଲୋଇଟେସନ ଯୋଗୁଁ ୱିମେନଙ୍କ ପ୍ରତି ଯୋଉ ଏକ୍ସପ୍ଲୋଇଟେସନ ଚାଲିଥିଲା ତାକୁ ବେସ୍ କରିକି ସବୁ ଫେମିନିଷ୍ଟ ଥଟ୍ ଆରାଇଜ୍ କରିଛି, ବିଭିନ୍ନ ବିଭିନ୍ନ ଫେମିନିଷ୍ଟ ଥଟ୍ ସବୁ ଆରାଇଜ୍ କଲା ହେଲା। ଆଉ ଗୋଟେ ହେଇପାରେ ଯେ ଏକ୍ସପାଣ୍ଡିଂ ହ୍ୟୁମାନ୍ ଚଏସ୍। ଏକ୍ସପାଣ୍ଡିଂ ହ୍ୟୁମାନ୍ ଚଏସ୍ ମାନେ କ'ଣ ଯେ ଯୋଉ ଫେମିନିଷ୍ଟ ମାନେ ସେ ଯୋଉ ଫେମିନିଷ୍ଟ ହୁଅନ୍ତୁ, ଫେମିନିଷ୍ଟ ମାନେ ଏଇଟା ସମସ୍ତେ କମନ୍, ସମସ୍ତଙ୍କ ଆଟିଚ୍ୟୁଡରେ କମନ୍ ହେଲା ସେମାନେ ବିଲିଭ୍ କରିବା କଥା, ବିଲିଭ୍ କରିବା କଥା ଯେ ମେନ୍ ହଉ କି ଫିମେଲ ହୁଅନ୍ତୁ, ସମସ୍ତଙ୍କର ଗୋଟେ କ'ଣ ଗୋଟେ ଫ୍ରିଡମ୍ ରହିବା ଦରକାର। ଫ୍ରିଡମ୍ ରହିବା ଦରକାର କ'ଣ ପାଇଁ? ତାଙ୍କ କ୍ୟାରିୟର ଚୁଜ୍ କରିବା ପାଇଁ। କ'ଣ ପାଇଁ? ତାଙ୍କୁ କୌଣସି ମନେକର ଗୋଟେ ଫିମେଲ ପର୍ସନ ମାନଙ୍କର ଗୋଟେ କ'ଣ ଫିମେଲ ଚାଇଲ୍ଡ ମନେକର କି ଗୋଟେ ଗାର୍ଲ ଚାଇଲ୍ଡ ବଡ଼ ହେଇକି ଗୋଟେ ମନେକର ଚାହୁଁଛି ମେକାନିକ ହେବା ପାଇଁ, ଗୋଟେ ଗ୍ୟାରେଜରେ ମେକାନିକ କାମ କରିବା ପାଇଁ ଚାହୁଁଛି, ତ କାହିଁକି ତାକୁ ମନା କରିଦିଆଯିବ? ଦ୍ୟାଟ୍ ଫ୍ରିଡମ୍ ସି ସୁଡ୍ ଗେଟ୍। କାରଣ ତାକୁ ଯଦି ମାନେ ମେକାନିକ୍ସରେ ଇଣ୍ଟରେଷ୍ଟ ଆସୁଛି କି ଏଇସବୁ ଜିନିଷରେ ଗୋଟେ ମେକାନିକ୍ସ ହବାର ଯଦି ଯୋଉ ଯୋଉ କ୍ୟାରେକ୍ଟରିଷ୍ଟିକ୍ ତାକୁ ଡେଭଲପ୍ କରୁଛି, ତାକୁ ଭଲ ଲାଗୁଛି ସେ ଜିନିଷ କରିବା ପାଇଁ, ତ ହ୍ୱାଇ ନଟ୍, କାହିଁ ସେ ଯିବନି? ଏମିତି ନୁହଁ ଯେ ମେକାନିକ ହେବା କେବଳ ଗୋଟେ ମେଲ୍ ଡୋମିନେଟେଡ୍ ପ୍ରଫେସନ୍। ମେଲ୍ ମାନେ ଖାଲି ମେକାନିକ ହେବେ, କାର୍ ମେକାନିକ ହେବେ, ଗ୍ୟାରେଜରେ କାମ କରିବେ, ମେଲ୍ ମାନେ ମେକାନିକ, ତ ଫିମେଲ୍ କରିବେନି। ଦୋଜ୍ ଥିଙ୍ଗସ୍ ଆର୍ ନଟ୍ ଲାଇକ୍ ଦ୍ୟାଟ୍। ସେ କରିବା କଥା ହେଲା। ତେଣୁ ଏକ୍ସପାଣ୍ଡିଂ ଦ ହ୍ୟୁମାନ୍ ଚଏସ୍, ଆମ ସହିତ ଚଏସ୍ ହବା ଦରକାର, ଆମେ କୋଉ କ୍ୟାରିୟରରେ ଯିବା ପାଇଁ ଚାହୁଁଛନ୍ତି ହେଲା। ଆଉ ଗୋଟେ କଥା ହେଲା, ଏମିତି ନୁହଁ କି ଏ ଯୋଉ ଟାବୁ ଅଛି ଝିଅ ପିଲାଟା ସେ ମଧ୍ୟ ଗୋଟେ ମେକାନିକ ଗ୍ୟାରେଜରେ କାମ କରିବ, ଏବେ ବି ଦୋଜ ଥିଙ୍ଗସ୍ ଆର୍ ଏକ୍ଜିଷ୍ଟିଂ ନା। ତେଣୁ ଏଇ ଟାବୁଜ ଗୁଡାକ ସୋସାଇଟି ଟାବୁଜ ଗୁଡାକ ସୁଡ୍ ବି ଇରପ୍ଟେଡ୍ ଆଉଟ୍ ଅର୍ ସୁଡ୍ ବି ଏଲିମିନେଟେଡ୍ ଦେନ୍ ଓନ୍ଲି ଏମାନଙ୍କର ଏଇଟା ୟା ଉପରେ କାହାର ଆର୍ଗୁମେଣ୍ଟ ନାହିଁ। ମାନେ ଏକ୍ସପାଣ୍ଡିଂ ହ୍ୟୁମାନ୍ ଚଏସ୍ ଦ୍ୟାଟ୍ ଇଜ ଅଲସୋ ୱାନ୍ ଅଫ୍ ଦ ବେସିକ୍ ପ୍ରିନ୍ସିପଲ୍ସ ଅଫ୍ ଫେମିନିଜମ୍ କି ଫେମିନିଷ୍ଟିକ୍ ଥଟ୍। कि मनकर वर्किंग टू इंक्रीज इक्वालिटी बा जेंडर इक्वालिटी दैट इज बेसिक प्रिंसिपल ऑफ एवरी माने फेमिनिस्ट थॉट। न आ गुटे हम कहबा मनकर हम कहबा जे कोन एलिमिनेटिंग जेंडर स्ट्राटिफिकेशन माने मनकर जो आम जो सोशल कल्चरल लॉज अच्छी कि मनकर जो विभिन्न प्रकार जो सोशल टाबूज अच्छी सोशल ट्रेडिशंस अच्छी जोड़ा कौन माने गर्ल चाइल्ड मानकर एजुकेशन को लिमिट करूची कि मनकर जॉब अपॉर्चुनिटी को लिमिट कर दउची कि मनकर तांकर इनकम को लिमिट करूची जेମିତି ଆମ सोसाइटी रे तमे देखो भी रूरल एरिया एग्रीकल्चरल फील्ड रे ଗୋଟେ ଫିମେଲ କାମ କରୁଛନ୍ତି ସେତିକି ସମୟ କାମ କରି କିନ୍ତୁ ମେଲ ଟାକୁ କମ ଦରମା ଦିଆଯାଉଛି କମ ପଇସା ଦିଆଯାଉଛି ଏବେ ବି ଷ୍ଟିଲ୍ ବି ଏକ୍ଜିଷ୍ଟିଂ ଲଅ ହେଇକି ବି ସମ୍ବିଧାନରେ ଲଅ ତିଆରି ହେଇକି ବି କଣ ଆର୍ଟିକଲ ଲେଖା ହେଇକି ବି ତଥାପି ଏଇଟା ଇନଫର୍ମାଲି ଚାଲିଛି ଯେ ଯୋଉମାନେ ଗୋଟେ ସେଇ ସେମ୍ କାମ କରିବେ କିନ୍ତୁ ଗୋଟେ ଫିମେଲକୁ କମ ଦରମା ଦିଆଯିବ କମ ପଇସା ୱେଜେସ୍ ମିଳିବ ଇନ କମ୍ପାରେଟିଭଲି ହର ମେଲ କାଉଣ୍ଟର ପାର୍ଟ କି ମନେକର ଏଜୁକେସନରେ ଝିଅ ଛୁଆଟା କଣ ପାଠ ପଢିବେ ଏତେ ବାଟ କଣ ଦୂରକୁ ଯିବ ତ ତାକୁ ରଖିଦିଅ ପଢେଇ ଦିଅ ମ୍ୟାରେଜ କରେଇ ଦିଅ ଏଇଟା ଗୋଟେ କି ମନେକର ଜବ୍ ଅପରଚୁନିଟିଜରେ ତେଣୁ ସେ କୌଣସି ଗୋଟେ ପର୍ଟିକୁଲାର ସେକ୍ଟରରେ କ୍ୟାରିୟର କରିବା ପାଇଁ ଚାହୁଁଛି ତାକୁ ପ୍ରେସର ପଡୁଛି ଫ୍ୟାମିଲିରୁ ସୋସାଇଟିରୁ ପ୍ରେସର ଆସୁଛି ତେଣୁ ଏଇ ଜିନିଷ ଗୁଡ଼ା ଏଲିମିନେଟିଂ ଜେଣ୍ଡର ଷ୍ଟ୍ରାଟିଫିକେସନ ହବା ଦରକାର ଯେ ଏଇଟାକୁ ମେଲ୍ କରିବ ଫିମେଲ କରିବ ତ ଏଇ ଟାଇପର ଉପରେ ଏଇ ଯୋଉ କନସେପ୍ଟ ଉପରେ ନା ସବୁ ଫେମିନିଷ୍ଟଙ୍କର ସିମିଲାର ଭ୍ୟୁ ପଏଣ୍ଟ ତ ଦ୍ୟାଟ୍ ଦ ବେସିକ୍ ଥିଙ୍ଗ ଅଫ ଏ ଫେମିନିଜମ୍ বা ফেমিনিস্টিক থটର ଗୋଟେ ବେସିକ୍ ପ୍ରିନ୍ସିପଲ ଏଇଟା ବି ଏଲିମିନେଟିଂ ଜେଣ୍ଡର ଷ୍ଟ୍ରାଟିଫିକେସନ ଆଉ ଗୋଟେ ହଉଛି ଏଣ୍ଡିଂ ସେକ୍ସୁଆଲ ଭାয়োଲେନ୍ସ ମାନେ ତମେ ଦେଖିଥିବ ଆମର ସବୁ ଯୋଉ କଣ ଅଛି ନା ୱାର୍କ ପ୍ଲେସରେ ବିଭିନ୍ନ ୱାର୍କ ପ୍ଲେସରେ ଫେମିନିଷ୍ଟ ମାନେ ଫିମେଲ ମାନଙ୍କ ପ୍ରତି ବା ଫିମେଲ ଏମ୍ପ୍ଲୟ ମାନଙ୍କ ପ୍ରତି କାଫି ଭାয়োଲେନ୍ସ ସେକ୍ସୁଆଲ ଏକ୍ସପ୍ଲୋଇଟେସନ ହଉଛି ବସ୍ ମାନଙ୍କ ତାଙ୍କର କୋ ୱାର୍କର୍ସ ମାନଙ୍କ ଦ୍ୱାରା କି ତାଙ୍କ ବସ୍ ମାନଙ୍କ ଦ୍ୱାରା ଯୋଉ ପ୍ରାଇଭେଟ କମ୍ପାନୀରେ ସବୁ ବସ୍ ଫସ୍ କହୁଛନ୍ତି ନା ବସ୍ ଟ୍ରକ୍ ସେଗୁଡ଼ା ସବୁ ତେଣୁ ସେ ଯୋଗ ସମାନ ସିନିୟର ଟୁ ଦାଟ୍ ଏମ୍ପ୍ଲୟି ଯେ ସିନିୟର ଥିବ ସିନିୟର ମାନଙ୍କ ଦ୍ୱାରା କାଫି ଏକ୍ସପ୍ଲୋଇଟେସନ ହଉଛନ୍ତି ତେଣୁ ଏଇ ଟାଇପର ଜିନିଷଟା ହବା କଥା ନୁହେଁ ତ ଏଇ ଟାଇପର ଆମର ଗୋଟେ ଅଲରେଡି ଆକୁ ନେଇକି ମାନେ ଭାয়োଲେନ୍ସ ଏଗେନ୍ଷ୍ଟ ୱିମେନ୍ ଆମର ଚାପ୍ଟର ନମ୍ବର 12ରେ ପେପର 2 ଚାପ୍ଟର ନମ୍ବର 12ରେ ଗୋଟେ ଟପିକ ଅଛି ଯୋଉ ସୋସିଆଲ ଇସ୍ୟୁଜରେ ଏକ୍ସପ୍ଲୋଇଟେସନ ଏଗେନ୍ଷ୍ଟ ୱିମେନ୍ ଅଛି ନା ସେଇଥିରେ ଗୁଡାଏ ଲେଖିପାରିବ ସେଗୁଡ଼ା ଯୋଉ ଫେମିନିଷ୍ଟ ଥଟ୍ ଆମର ଜଣେ ଫେମିନିଷ୍ଟ ଥିଲେ ତାଙ୍କ ନାଁ ହଉଛି ଜଣେ ଫେମିନିଷ୍ଟ ଥିଲେ ତାଙ୍କ ନାଁ ହଉଛି କଣ କହିଲ ଜଣେ ଫେମିନିଷ୍ଟ ଥିଲେ ତାଙ୍କ ନାଁ ହଉଛି ତାଙ୍କ ନାଁ ହଉଛି କଣ ସିଲଭିଆ ୱେଲବି SALVIAWELBY ସିଲଭିଆ ୱେଲବି ସେ କହିବା କଥା ସେକ୍ସୁଆଲ ହାରାସମେଣ୍ଟ ଆଟ୍ ୱାର୍କ ପ୍ଲେସ୍ କାହିଁକି ହଉଛି ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ସେକ୍ସୁଆଲ ହାରାସମେଣ୍ଟ ଆଟ୍ ୱାର୍କ ପ୍ଲେସ୍
is the reactionary measure of men to stop women from gaining financial independence. এটা ଦେଖ ସାଲଭିଆ ୱେଲବି ଥିଓରାଇଜିଂ ପାଟ୍ରିଆର୍କି ତାଙ୍କର ବହି ଅଛି ଥିଓରାଇଜିଂ ପାଟ୍ରିଆର୍କି ଭେରି ଫେମସ୍ ଫେମିନିଷ୍ଟ ସୋସିଓଲୋଜିଷ୍ଟ। ତେଣୁ ସାଲଭିଆ ୱେଲବି ମ୍ୟାମ୍ କହିବା କଥା ଏ ସୋସିଆଲ ହାରାସମେଣ୍ଟ ଆଟ୍ ୱାର୍କ ପ୍ଲେସ୍ ଇଜ୍ ଦ ରିଆକ୍ସନାରୀ ମେଜର ଅଫ୍ ମେନ୍ ଟୁ ଷ୍ଟପ୍ ୱିମେନ୍ ଫ୍ରମ୍ ଗେନିଂ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ। এই টাইପ୍ର ସବୁ ବିଭିନ୍ନ ପ୍ରକାର ଅଛି ଫେମିନିଷ୍ଟ ମାନେ ଭିନ୍ନ ଭିନ୍ନ ସବୁ ମତବାଦ ରଖିଛନ୍ତି ହେଲା। ଯେମିତି ଲତିକା ସରକାର କହିଛନ୍ତି ଆଂଜାଇଟି ଇଜ ଦ ଅଦର ନେମ୍ ଅଫ୍ ୱିମେନ୍ ଇଣ୍ଡିଆନ୍ କଣ୍ଟେକ୍ସଟ। ଆଂଜାଇଟି ଇଜ ଦ ଅଦର ନେମ୍ ଅଫ୍ ୱିମେନ୍ ଇଣ୍ଡିଆନ୍ କଣ୍ଟେକ୍ସଟ। ଭାରତୀୟ ସମାଜରେ ୱିମେନ୍ ମାନେ ହେଲେ କ'ଣ ଯୋଉ କ'ଣ ମୁଣ୍ଡ ବ୍ୟଥା ଟାଇପ୍ର ଯୋଉଟା କହୁଛନ୍ତି ଆଂଜାଇଟି। नीरा देसाई कहवा कथा जे कमोडिफिकेशन ऑफ वुमेन यूजिंग टेक्नोलॉजिकल मीडिया टूल्स हैज इंक्रीज्ड एडवर्टाइजमेंट जेम एडवर्टाइजमेंट रे गोटे मनकर किछटा गोटे कहबार अछि तो फीमेल मनकर हम देखिबो रिसेप्शन रे कोनोसी ये रिसेप्शन रे फीमेल मान को रखुछन के काहे जे समूह फीमेल मान को रखुछन कि एडवर्टाइजमेंट रे कोन गोटे जिंस गोटे झियो मान को ने किछटा कर दोछन सेठी शोकेसिंग ए टाइप रे रखुछन जे कमोडी ए कहया कमोडिफिकेशन ऑफ वुमेन आ मेजर डिसीजन मेकिंग रे मेजर इंटेलेक्चुअल डिसीजन मेकिंग रे मेल मान को पार्टिसिपेशन रहुछि फीमेल मान को रहबनी कहीं ए टाइप रे नीरा देसाई कहबा कथा जे कमोडिफिकेशन ऑफ वुमेन यूजिंग द पावर मेनले सोशलिस्ट बहुत भीतर को जीवा ना इपिन हम देखिबो हम हिंदी हिंदू रे हो कि जो दी हिंदू रे हो कि इंडियन एक्सप्रेस रे हो काफी जो सोशियोलॉजी रो बहुत आर्टिकल आछी सब माने एई सब मान नीरा देसाई भी आछी काफी देखितो जो इंडियन एक्सप्रेस पढु तो देखा नीरा देसाई काफी आर्टिकल आछिबो तो गुड़ाई गुड़ाई आर्टिकल सब आसुची तो आमको जिते भी पढ़ले से बेटर किंतु एते जिंस पई यूपीएससी पई दरकार नै यूपीएससी रे टिके जेतु डायनामिक क्वेश्चन आसुची तो पिला पढी सेटा करन सब इठी हम यूपीएससी डायरेक्ट पकोछन ना तेनो एते जिंस दरकार नै तो ये सब हम एई भला किछ किछ स्टेटमेंट मन रखि देथिले माने कोनोसी सोशियोलॉजिस्ट कोन कोन सब फेमिनिस्ट पूरा कोन कोन कहिसंती तो मे भी हम आउ जने जति थिले बीना दास कहले कल्चरल एनस्लेवमेंट ऑफ वुमेन व्हिच इज रेस्पोंसिबल फॉर violence against women cultural enslavement माने हम जेमती गोटे women कम्युनिटी पर भागुछु तांग गोटे एनस्लेवमेंट करी रखाइ छै व्हिच इज द मेन रीजन फॉर द violence against women इनटू वर्क प्लेस को नै कि वर्क प्लेस में साल्विया वाल्वी मैम भी कहछन एवडा सब लेखि पढी करी पडला हला तो जेते भी सोशल फेमिनिस्ट थॉट अछि फेमिनिस्ट अछंदी तांकर सब भी जो बेसिक प्रिंसिपल रहि छै एंडिंग व्हाट एंडिंग्स violence against women आ सेतरे कि ये करबे तो एई टाइप रो देखो एई टाइप रो सब सब जिंसडा अछि तेनु कहबा कथा हला जे फेमिनिस्ट रो जो इमर्जेंस हैला ए सब जिंस लागि फेमिनिस्ट रो इमर्जेंस हैला फेमिनिस्ट थॉट रो इमर्जेंस हैला तेणु मेन हैला जेंडर इक्वालिटी कथा कहबा कि एक्सपांडिंग ह्यूमन चॉइस निजर कैरियर चूज करबे ठीक रे कि जो स्ट्रैटिफिकेशन होची जेंडर स्ट्रैटिफिकेशन ताको बंद करबा कि वर्क प्लेस रे जो वायलेंस अगेंस्ट मान प्रति होची ता विरोध रे ए जो जिंस तो सब फेमिनिस्ट को सिमिलर चिंताधारा जे एटा बंद हवा दरकार इक्वालिटी जेंडर इक्वालिटी आसीबा दरकार किंतु कथा हैला जिंस तो एक्सप्लेन करछन फेमिनिस्ट को विभिन्न भिन्न पर्सपेक्टिव रे तो फेमिनिस्ट रे भी अलग अलग टाइप रो अछि किंतु मेन जो कोर थीम कोर वॉइस बा कोर जो कोर वॉइस ता सम फेमिनिस्ट को या बेसिक प्रिंसिपल सो सेम ए जिंस ओडा मने करो हम कहबा देखो से कहया कथा जे माने करो सब फेमिनिस्ट माने करो जहा भी अछि मते देखि लिखि दे जेटा टिके पढी दबो टिके हला ଯେମିତି କ'ଣ ନା ତ ଏ ଯୋଉ ଫେମିନିଷ୍ଟ ଥିଓରି ବା ଏଇ ସବୁ ଜିନିଷକୁ ନେଇକି ଯୋଉ ବିଭିନ୍ନ ପ୍ରକାର ଫେମିନିଷ୍ଟ ଥିଓରି ଆସିବ ଯେମିତି କହିଲେ ଲିବରାଲ ଫେମିନିଷ୍ଟ ଥିଓରି ହେଲା ରାଡିକାଲ ଫେମିନିଷ୍ଟ ଥିଓରି ହେଲା ମାର୍କ୍ସିଷ୍ଟ ଫେମିନିଷ୍ଟ ଥିଓରି ହେଲା କି ଯେତେ ବିଭିନ୍ନ ପ୍ରକାର ଯୋଉ ଫେମିନିଷ୍ଟ ଥିଓରି ଅଛି ତ ଆମର ଏମ୍ ହେଉଛି କ'ଣ ସବୁର ଅଣ୍ଡରଷ୍ଟାଣ୍ଡ ଦ ନେଚର ଅଫ୍ ଜେଣ୍ଡର ଇନଇକ୍ୱାଲିଟି सोसाइटी जेंडर इनइक्वालिटी एक्जिस्ट करूची जोटा कि लोक माने कहते जेंडर डिफरेंसेस इनइक्वालिटी डिफरेंसेस तो टी टर्म को पुनी भीतर को हम एते भीतर को जिबा कथा नै कारण बहुत जिंस ता भीतर होता अछि तेनु जेंडर इनइक्वालिटी औ बा जेंति अछि एवरी सोशियोलॉजिस्ट बा एवरी फेमिनिस्ट इज ट्राइंग टू अंडरस्टैंड दैट द एम ऑफ द सोशियोलॉजिकल थ्योरी सॉरी एम ऑफ द फेमिनिस्ट थ्योरी इज लाइक दैट कि टू अंडरस्टैंड इनइक्वालिटी औ माने सोशल रोल्स वुमेन्स मान सोशल रोल एक्सपीरियंस इंटरेस्ट माने फेमिनिस्ट पॉलिटिक्स इन वेरियस फील्ड लाइक एंथ्रोपोलॉजी हला सोशियोलॉजी कम्युनिकेशन साइको एनालिसिस होम इकोनॉमिक्स लिटरेचर एजुकेशन फिलोसफी तो सबुठी माने फेमिनिज्म इज द फेथ दैट वुमेन शुड हैव इक्वल राइट टू मेन दैट इज द बेसिक इथो ऑफ फेमिनिज्म हला किंतु जते बेला विभिन्न प्रकार फेमिनिज्म रो लोक माने विभिन्न फेमिनिस्ट माने विभिन्न भिन्न ताको थ्योराइज करले थ्योरी रे कन्वर्ट करले थॉट प्रोसेस गुडा को थ्योरी माध्यम रे बुझिया पे ट्राई करले तो प्रथम गोटे आसला लिबरल फेमिनिज्म
Liberal feminism is the most popular and widely accepted feminist theory. କ'ଣ ପାଇଁକି ନା ଏଥିରେ କ'ଣ ହଉଛି ନା ଏମାନେ ଏଠି କ'ଣ କରୁଛନ୍ତି ନା ଏଠି କାହାକୁ ଏମାନେ ରେସ୍ପନ୍ସିବୁଲ କରୁନାହାନ୍ତି। ଇଏ ମାନେ କହିବା କଥା ଯେ ସୋସାଇଟିରେ ଯୋଉ ସୋସିଆଲାଇଜେସନ ପ୍ରୋସେସ ଚାଲିଛି ସେ କହିବା କଥା ଏମିତି ନୁହଁ ଯେ ଯୋଉମାନେ ଲିବରାଲ ଫେମିନିଷ୍ଟ ସେମାନେ କହୁଛନ୍ତି ହଁ ଓକେ ଇଟ୍ସ ଟ୍ରୁ ଦ୍ୟାଟ ଫିମେଲ ମାନଙ୍କ ପ୍ରତି ଯୋଉ ଏକ୍ସପ୍ଲୋଇଟେସନ ହଉଛି ଇଟ୍ସ ଟ୍ରୁ ଫିମେଲ ମାନଙ୍କ ପ୍ରତି ଯୋଉ ସୋସିଆଲାଇଜେସନ ପ୍ରୋସେସରେ ତାଙ୍କୁ ଗୋଟେ ଆକ୍ଟିଭିଟିଜ ପର୍ଟିକୁଲାର ରୋଲ ଆକ୍ଟିଭ ମାନେ ଯେମିତି ଗୋଟେ ପର୍ଟିକୁଲାର ସ୍ପେସିଫିକ ରୋଲ ତାଙ୍କୁ ଦିଆଯାଉଛି ଟ୍ରୁ ତାଙ୍କୁ ଗୋଟେ ସବଅର୍ଡିନେଟ ପୋଜିସନରେ ରଖାଯାଇଛି ଇଟ୍ସ ଟ୍ରୁ। ଏମାନେ ପୁଣି କହିବା କଥା ଯେ ପୁଣି କ'ଣ ମେଲ ମାନେ ଏକ୍ସପ୍ଲୋଇଟେସନ ହଉନାହାନ୍ତି କି ମନେକର ଗୋଟେ ଫିମେଲ ଯେମିତି ଡୋମେଷ୍ଟିକ ଆକ୍ଟିଭିଟିଜରେ କରୁଛି ଘରେ ଯେତେ ଯାହା କାମ କଲେ ବି ତାର କୌଣସି ଭ୍ୟାଲ୍ୟୁ ନାହିଁ ସେ କାମର କୌଣସି କେହି ତ ବୁଝୁନାହାନ୍ତି। ଗୋଟେ ଡୋମେଷ୍ଟିକ ଆକ୍ଟିଭିଟିଜ ଯେ ଘରେ ରହିକି ବିଭିନ୍ନ କୁକିଂଠୁ ଆରମ୍ଭ କରିକି ଇଏ ଚାଇଲ୍ଡ ମାନଙ୍କର ଯତ୍ନ ନେବାଠୁ ଆରମ୍ଭ କରିକି ଟେକ୍ କେୟାର କରିବା ଅପେକ୍ଷା ସବୁ ଜିନିଷ ସୋ ମେନି ଆକ୍ଟିଭିଟିଜ ହି ଇଜ ପରଫର୍ମିଂ ବଟ୍ ନୋ ୱାନ୍ ରେକଗ୍ନାଇଜିଂ ଦୋଜ ଥିଙ୍ଗସ୍ କି ତାର ଗୋଟେ ମନିଟାରୀ ଭ୍ୟାଲ୍ୟୁ କିଛି ନାହିଁ। ତ ସାଇମଲ୍ଟେନିୟସଲି ଯେତେବେଳେ ଇଏ ଆଉ ଗୋଟେ କଥା କହିବା କଥା ଯେ ମାନେ ମାନେ କ'ଣ ହଉଛି ନା ଏଇ ଯୋଉ ୱିମେନ୍ସ ଗୁଡା କ'ଣ ମାନେ ଆମେ ଦେଖୁ ତାଲକଟ ପାର୍ସନ୍ସ ଆମେ ପଢିଥିଲେ ଜିନିଷ ଦେଖ ଟାଲକଟ ପାର୍ସନ୍ସକୁ ଆମେ ପଢିଲା ବେଳେ ଆମେ ତ ଗୋଟେ ପଢିଥିବ ଦେଖିବ କ'ଣ କିରେ ମାନେ ପଢିଥିବ ତ ମାନେ କାଥେଟିକ୍ ମୋଟିଭ cathetic motive cathetic motive ମାନେ କ'ଣ something which is emotional which is very subjective value system ଆଉ ଯୋଉଟା ଆଗେ ଯାଇକି ଏକ୍ସପ୍ରେସିଭ ଭ୍ୟାଲ୍ୟୁ ସିଷ୍ଟମ ଏକ୍ସପ୍ରେସିଭ ଆକ୍ସନ୍ସରେ କନଭର୍ଟ ହଉଛି ଆମର ଅଛି ନା ମୋଟିଭ ଦେନ୍ ଭ୍ୟାଲ୍ୟୁଜ ଦେନ୍ ଆକ୍ସନ। ଆଗ ମୋଟିଭ ରହିବ କୌଣସି ଯେମିତି ଦେଖ ସେଇଥିପାଇଁ କହୁଛି ଯେ ଜିନିଷକୁ ଟିକେ ଭଲ ଭାବରେ ବୁଝିବାକୁ ଟ୍ରାଏ କର। ମନେକର ସୋସିଆଲ ଆକ୍ସନ କଥା ଯେତେବେଳେ ଆମର ମାକ୍ସ ୱେବରଙ୍କର କନସେପ୍ଟ ଥିଲା ସୋସିଆଲ ଆକ୍ସନ କିନ୍ତୁ ମାକ୍ସ ୱେବର ଖାଲି ସୋସିଆଲ ଆକ୍ସନ ବିଷୟରେ କହିଦେଇଥିଲେ କିନ୍ତୁ ଆକ୍ସନଟା କୋଉ ଭଳିଆ ଷ୍ଟ୍ରକ୍ଚର ଅଫ ଆକ୍ସନ ସେ ବୁଝେଇ ନଥିଲେ। ଷ୍ଟ୍ରକ୍ଚର ଅଫ ଆକ୍ସନ ବୁଝିବାକୁ ଯାଇକି ଟାଲକଟ ପାର୍ସନ ଆଉ ଗୋଟେ ଷ୍ଟେପ ଆଗକୁ ଯାଇକି ବୁଝେଇଲେ ଯେ ଯୋଉ ଆକ୍ସନ ଅଛି ତା ପଛରେ ଗୋଟେ ଭ୍ୟାଲ୍ୟୁଜ ଅଛି ଆଉ ସେ ଭ୍ୟାଲ୍ୟୁ ପଛରେ ଗୋଟେ ମୋଟିଭ ଅଛି। ଆଉ ଏମାନେ ଯୋଉ କହିଲେ ଯୋଉ ୱିମେନ୍ ରୋଲଟା ଫେମିନିଜିମରେ ଆମେ ଚିନ୍ତା କରିବା ତେଣୁ କହୁଛି ସବୁ ଜିନିଷ କେତେ ୟୁଜ କେମିତି କରିହବ ଫେମିନିଷ୍ଟର ଯୋଉ ଜିନିଷ ଗୁଡା ଅଛି ମାନେ ସେଠି ମାନଙ୍କର ଯୋଉ ଫିମେଲ ମାନଙ୍କର ଯୋଉ ରୋଲଟା ଯୋଉ ଆକ୍ସନଟା ଦ୍ୟାଟ ଇଜ ଏକ୍ସପ୍ରେସିଭ ଆକ୍ସନ। ଏକ୍ସପ୍ରେସିଭ ଆକ୍ସନ ପଛରେ ମୋଟିଭ କ'ଣ ଗୋଟେ ମିନିଟ ଦେଖ ସେ କହିବା କଥା ଯୋଉ ଫିମେଲ ମାନଙ୍କର ଯୋଉ ଆକ୍ସନ ଅଛି ଦ୍ୟାଟ ଇଜ ଏକ୍ସପ୍ରେସିଭ ଆକ୍ସନ। ଏକ୍ସପ୍ରେସିଭ ଆକ୍ସନର ପଛରେ ଯୋଉ ଭ୍ୟାଲ୍ୟୁ ଅଛି ଦ୍ୟାଟ ଇଜ ହଉଛି ଇଭାଲୁଏଟିଭ ଭ୍ୟାଲ୍ୟୁଜ। ଇଭାଲୁଏଟିଭ ଭ୍ୟାଲ୍ୟୁଜ ଯୋଉ ମୋଟିଭ ଅଛି କାଥେଟିକ୍ ମୋଟିଭ କାଥେଟିକ୍ ମାନେ ସମଥିଙ୍ଗ ଇମୋସନାଲ ନିଡ୍। ତେଣୁ ମନେକର ଏଇଟା ହେଲା ଫିମେଲ କେସରେ ମେଲ କେସରେ କ'ଣ ହଉଛି ନା ମେଲ କେସରେ କାମ କରୁଛି ଇନଷ୍ଟ୍ରୁମେଣ୍ଟାଲ ଆକ୍ସନ which is something objective in nature। objective in nature ମାନେ ଇମୋସନ କିଛି ନାହିଁ। ଅବଜେକ୍ଟିଭ ତାପରେ ତା ପଛରେ କ'ଣ ଭ୍ୟାଲ୍ୟୁଜ ଅଛି ଦ୍ୟାଟ ଇଜ କଗ୍ନିଟିଭ ଭ୍ୟାଲ୍ୟୁଜ which is oriented towards objective side ବା objective standardର ତା ପଛରେ ମୋଟିଭ କ'ଣ ଅଛି କଗ୍ନିଟିଭ ମୋଟିଭ and which is objective in nature। ତେଣୁ ସବୁବେଳେ ଗୋଟେ ମେଲ ମେମ୍ବର ଯେତେବେଳେ ସୋସାଇଟିରେ ଗୋଟେ ଇଣ୍ଡଷ୍ଟ୍ରିଆଲ ସୋସାଇଟି କାମ କରୁଛି ହିଜ୍ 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 ଅଲୱେଜ ମାନେ କ'ଣ ଡେଭଏଡ୍ ଫ୍ରମ୍ ଇମୋସନ୍ସ। ଆଉ ଯୋଉ ଗୋଟେ ହ୍ୟୁମାନ ସିଷ୍ଟମ ପାଇଁ ନା ଇମୋସନ୍ସ ସବୁ ଦିସ୍ ଥିଙ୍ଗସ୍ ଆର୍ ଇଣ୍ଟିଗ୍ରାଲ ଟୁ ଦ ଲାଇଫ୍। ତେଣୁ ଗୋଟେ ମେଲ୍ ଯେତେବେଳେ କାମ କରୁଛି ଯାଇକି ସୋସାଇଟିରେ ବାହାରେ ଯାଇକି କାମ କରୁଛି ଇଣ୍ଡଷ୍ଟ୍ରିରେ ବା ଫ୍ୟାକ୍ଟ୍ରିରେ କୋଉଠି କାମ କରୁଛି ହି ଇଜ୍ ଓରିଏଣ୍ଟେଡ୍ ବା ହି ଇଜ୍ ତାର ଯୋଉ କାମ ଗୁଡାକ ସବୁ ସେ କରିଚାଲିଛି ଦୋଟା ଇନଷ୍ଟ୍ରୁମେଣ୍ଟାଲ ଇନ୍ ନେଚର ତାର ଆକ୍ସନ ଯାହା ଅଛି ଆକ୍ଟିଭିଟି ଇନଷ୍ଟ୍ରୁମେଣ୍ଟାଲ ଇନ୍ ନେଚର ଆଣ୍ଡ ହୁଇଚ୍ ଇଜ୍ ଡେଭଏଡ୍ ଅଫ୍ ଇମୋସନ୍ସ। ସୋ ହି ନିଡ୍ସ ଇମୋସନ୍ସ। ସେଥିପାଇଁ ଗୋଟେ ଛୁଆଟେ ଗୋଟେ ବାପଟେ ମନେକର ସମାନ ହଜବାଣ୍ଡ ୱାଇଫ୍ ଦି ଜଣ ଅଛନ୍ତି ନ୍ୟୁକ୍ଲିୟର ଫ୍ୟାମିଲି ଗୋଟେ ସୋସାଇଟିରେ ଅଛି ତ ଗୋଟେ ଫ୍ୟାମିଲିର ମେଲ୍ ମେମ୍ବରଟା ଯାଇକି ବାହାରେ କାମ କରୁଛି ମାନେ ଫ୍ୟାକ୍ଟ୍ରିରେ କାମ କରୁଛି ତ ହି ଇଜ୍ ନଟ୍ ଗେଟିଂ ପ୍ରପର ଟାଇମ୍ ଟୁ ସ୍ପେଣ୍ଡ ୱିଥ୍ ହିଜ୍ ଅର୍ ହର୍ ଚିଲଡ୍ରେନ୍ ୱିଥ୍ ହିଜ୍ ଚିଲଡ୍ରେନ୍। ଯେତେବେଳେ ମାନେ ଫିମେଲଟା ମନେକର ଘରେ ଆମେ ତ କହୁଛେ ନା ଏଇଭଳିଆ କ୍ୟାରେକ୍ଟର ଟିକେ ଡିଫାଇନ୍ କରିଦେଇଛି ଘରେ ଫିମେଲ ଯୋଉଟା କି ହାଉସ ହୋଲ୍ଡ କାମ କରିବ ମେଲଟା ବାହାରକୁ ଯାଇ କାମ କରିବ ତ ମେଲଟା ଯେତେବେଳେ ବାହାରକୁ ଯାଇ କାମ କରୁଛି ସେତେବେଳେ ସେ କ'ଣ ଏଇ ଜିନିଷ ଗୁଡାକ ଡେଭଲପ ଲ୍ୟାକ୍ କରୁଛି ତା ଚିଲଡ୍ରେନ୍ ମାନଙ୍କ ସହ ଟାଇମ୍ ବିତେଇବା ଇମୋସନାଲ ଆଟାଚମେଣ୍ଟ ରଖିବା ଜିନିଷର ସବୁ କାରଣ ସେ ଯେତେବେଳେ କାମ କରୁଛି ବାହାରେ ଜଣେ ଅଫିସରେ କାମ କରୁଛନ୍ତି ସମଥିଙ୍ଗ ଲାଇକ୍ ମେକାନିକାଲ ସମଥିଙ୍ଗ ଲାଇକ୍ ଇନଷ୍ଟ୍ରୁମେଣ୍ଟାଲ ଇନ୍ ନେଚର ଦ ଆକ୍ସନ ଇଜ କମ୍ପ୍ଲିଟଲି ଇନଷ୍ଟ୍ରୁମେଣ୍ଟାଲ ଇନ୍ ନେଚର। ଆଉ ଇନଷ୍ଟ୍ରୁମେଣ୍ଟାଲ ଇନ୍ ନେଚର ମାନେ କ'ଣ କଗ୍ନିଟିଭ ଭ୍ୟାଲ୍ୟୁ ସିଷ୍ଟମ
कॉग्निटिव वैल्यू सिस्टम माने कॉग्निटिव मोटिव ता पसरे अछि कॉग्निटिव मोटिव इज वेरी ऑब्जेक्टिव इन नेचर these are not subjective in nature objective nature माने काफी कौन far from emotions mechanical in nature तो ये जो लिबरल फेमिनिस्ट माने कहवा कथा तो मेल भी तो एक्सप्लोइटेशन होची मेल भी एक्सप्लोइटेशन होची कारण he is not getting proper time to spend with the children or to not getting proper time to share some emotional space with the family member ये बेकार टाइम रहउनी बाहर ताको ये भला कर दिया जायछि तो माने लिबरल फेमिनिस्ट माने कहवा कथा जे बोथ मेल और फीमेल बोथ आर गेटिंग एक्सप्लोइटेड किए क्या रेस्पॉन्सिबल दौना जे ये आ लगे सी हो सेमती प्रोब्लेम्स हो तो सोशलाइजेशन प्रोसेस जो आटिट्यूड रे सोसाइटी अच्छी तो फीमेल माने भी होछन मेल माने भी होछन एंड व्हिच इज लिबरल फेमिनिस्ट थ्योरी होछ काफी लोक मतलब आपको लिखि के देबी हैला एटा सब ग्रीनर लमस लिखा है बहुत भलो भाबे लिखा है हैला तो से भाई आम साइड बाय साइड मन कर आम जब जीवा कौन मन कर राडिकल फेमिनिस्ट थ्योरी को जीवा तो राडिकल फेमिनिस्ट थ्योरी से कौन कहते राडिकल फेमिनिस्ट जो मैंने अच्छा से कहवा कथा जे पाट्रियार्की द मेन रीजन फॉर एक्सप्लॉयटेशन पाट्रियार्की माने मेल डोमिनेटेड सोसाइटी से कहवा कथा जे मेल डोमिनेटेड सोसाइटी रे मेल सब गोटे सुपर पोजिशन रे रही सुप्रीम पोजिशन रे रही फीमेल मैंने सब सबऑर्डिनेट पोजिशन रे रही जो मैनुअल वर्क है ये सब काम करने ये कौन एमान सब रही तेणु मेल इज द मेन फैक्टर ऑफ एक्सप्लॉयटेशन वुमेन माने एटा कहवा कथा किए ता माने रैडिकल फेमिनिस्ट माने मेल को रिस्पांसिबल करछन एक्सप्लॉयटेशन मेल मेंबर मान को सोसाइटी रो बा फैमिली माने एक्सप्लॉयटेशन बा ए जो एक्सप्लॉयटेशन चली छि कार फीमेल मानकर तो सेति मेल इज रिस्पांसिबल के कहवा कथा रैडिकल फेमिनिस्ट माने देखो एक्सप्लॉयटेशन पर समस्त मानुछन एक्सप्लॉयटेशन होची देयर इज जेंडर इनइक्वालिटी समस्त मानुछन समस्त करे माने कैरियर चूज करे चॉइस रहा सब फेमिनिस्ट मानुछन कि वुमेन प्रति जो वायलेंस होची बा हरासमेंट होची एडा भी समस्त मानुछन किंतु कथा को बुझिया पे जाउ थ्योराइज कराला जते जिंसो काहे एमती होची थ्योराइज कराला तो समस्त कॉन्सेप्ट अलग अलग आसुची तो लिबरल फेमिनिस्ट गोटे टाइप रो बुझिया ट्राई कले जते बेले रैडिकल फेमिनिस्ट आसले सी आउट टाइप बुझिकल मेल इज द रिस्पांसिबल patriarchal society मेल इज द रिस्पांसिबल तो हम सोशल फेमिनिस्ट मान को जीवा सोशलिस्ट फेमिनिस्ट मार्क्सिस्ट फेमिनिस्ट जो मान मार्क्सिस्ट का कौन कॉन्फ्लिक्ट का पर्सपेक्टिव मान से कौन कहले से कहले नो नो patriarchy is not responsible capitalism concept is responsible for this मैंने कहया कथा माने जो मार्क्सिस्ट फेमिनिस्ट जो माने अछन से माने कहया कथा जे कैपिटलिज्म जो कैपिटलिस्ट रो जो कांसेप्ट चले छि सोसाइटी रे इंडस्ट्रियल सोसाइटी रे दैट इज द रिस्पांसिबल फॉर एक्सप्लॉयटेशन ऑफ वुमेन केमिति से माने कहया कथा जे कैपिटलिस्ट कौन करिछि ना कैपिटलिस्ट चाहूँ प्रॉफिट कैपिटलिस्टिक माइंडसेट कौन जो कैपिटलिज्म रो जो मेन थिंग इज प्रॉफिट मेकिंग तो प्रॉफिट मेकिंग माने से बर्तन चाहूँ ना चीप लेबर दरकार तो चीप लेबर वुमेन मान तो चीप लेबर रे काम करिवे आसे कम पैसा रे काम करिवे दे आर एम्प्लॉयिंग देम तो काइंड ऑफ एक्सप्लॉयटेशन इज एक्जिस्टिंग आउ से कोन कहया कथा ना आउ गोटे कथा से कोन कहउछन गोटे इंडस्ट्रियल सोसाइटी रे हला जेमति कहली जे जो मेल मानकर काम करछन मेल मेंबर माने काम करछन तो मेल मेंबर माने काम कले दैट इज इंस्ट्रूमेंटल इन एक्शन देयर एक्शन इज कंप्लीटली इंस्ट्रूमेंटल इन नेचर बट गोटे एज ए ह्यूमन बीइंग हमको कोन सस्टेन करिया पई हेले वी नीड इमोशन वी नीड लव वी नीड अफेक्शन सेटा कोठ आसीबो सॉरी मु डेविएट करि गली सेटा अलगा कथा मेन हला ए जो जिंस हम कहली वर्तन जे कैपिटलिस्ट सोसाइटी एक्सप्लॉइट करछि माने मैक्सिज्म रे हला माने हला जे माने कहवा कथा जे दोस थिंग्स आर इंटीग्रल टू व्हाट दोस थिंग्स आर इंटीग्रल टू द कैपिटलिज्म सेटअप बा कैपिटलिस्टिक सेटअप तो सेति पई वुमेन मान एक्सप्लॉइटेशन होछि एथरे पैट्रियार्क का किछि भूमिका नै आउट के हम बुझिबा पीटर मर्डॉक ना सुनिथियो तो माने पीटर मर्डॉक तो ये कहवा कथा ए माने ये हेले कि टालकट पर्सन हेले ए माने कोन कहवा कथा जे ए जो सिस्टम ता चली छै वुमेन मानकर जो रोल्स रही छै वुमेन मानकर मेनली दुटा बेसिक रोल अछि मेन ला गोटे हला कोन गोटे हला सोशलाइजेशन करबे यंगर चिल्ड्रन को सोशलाइजेशन करबे आ गोटे कोन आ गोटे टू कंट्रोल द व्हाट टू कंट्रोल एडल्ट पर्सनालिटीज ऑफ द फैमिली फॉर एग्जांपल केमि देखो छुआटे जन्म होला मन करो छुआटे जन्म होला तार बेसिक सोशलाइजेशन प्रोसेस तो होम रो स्टार्ट हबो वैल्यू सिस्टम दबा कोन तो
ସେମାନେ କହିବା କଥା ଏଇ ଯୋଉ ପ୍ରୋସେସଟା ଚାଲିଛି ଦିସ୍ ଇଜ ଏଜ୍ ରିକ୍ୱାରମେଣ୍ଟ ଫର ଦ ସୋସାଇଟି ଦ ଫଙ୍କସନାଲ ପର୍ସପେକ୍ଟିଭ ଆମେ କହିବା ସେ ଗୋଟେ ଟାଇପର ବୁଝିବାକୁ ଟ୍ରାଏ କରୁଛନ୍ତି ଯେ ଏମାନେ ହେଲେ ଦିସ୍ ଇଜ ସମଥିଙ୍ଗ ଇଣ୍ଟିଗ୍ରାଲ ଟୁ ଦ ସୋସାଇଟି। ଆଉ ମନେକର ଛୁଆଟେ ଜନ୍ମ ହେଲା ତ ଫିମେଲ ସୋସିଆଲାଇଜେସନ ପ୍ରୋସେସ ଫିମେଲ କରିବ। ସେକେଣ୍ଡ କଥା ହେଲା ଯୋଉ ଯେମିତି ମୁଁ କହିଲି ଯେ ଏଇଟା କିଏ କହୁଛନ୍ତି ବର୍ତ୍ତମାନ ଟାଲକଟ ପାର୍ସନର କଥା ମୁଁ କହୁଛି ଟାଲକଟ ପାର୍ସନ୍ସ କହିବା କଥା ଯେ ବର୍ତ୍ତମାନ ଯୋଉ ସୋସିଆଲାଇଜେସନ ପ୍ରୋସେସ ତ ଫିମେଲ କରିବ। ସେକେଣ୍ଡ କଥା ହେଲା ଯୋଉ ଇଣ୍ଡଷ୍ଟ୍ରିଆଲ ସୋସାଇଟିରେ ଯୋଉ ମେଲଟା ମେଲ ଇଜ ଓରିଏଣ୍ଟେଡ ବାଇ ଦ ଇନଷ୍ଟ୍ରୁମେଣ୍ଟାଲ ଆକ୍ସନ ଆଣ୍ଡ ହୁଇଚ ଇଜ କଣ ଫାର ଫ୍ରମ ହ୍ୱାଟ ଲଭ ଆଫେକ୍ସନ ଇମୋସନ୍ସ। ତ ଏଇ ଜିନିଷ ତ ତାକୁ ଦରକାର ନା ତେଣୁ ଗୋଟେ କ୍ୟାପିଟାଲିଷ୍ଟିକ ସେଟଅପରେ ସୋସାଇଟିକୁ ଗୋଟେ ଷ୍ଟ୍ରକ୍ଚରକୁ ଏକ୍ଜିଷ୍ଟ କରିବାକୁ ହେଲେ ଦୋ ଥିଙ୍ଗସ୍ ଆର୍ ନିଡେଡ୍। ଗୋଟେ ଏମ୍ପ୍ଲୟୀଟେ ମନେକର କାମ କରୁଛି ହି ନିଡ୍ସ କଣ ଲଭ୍ ହି ନିଡ୍ସ ଇମୋସନ୍ସ। ତ ଏଇ ଜିନିଷ ଗୁଡ଼ା ତାର ଇଣ୍ଟାକ୍ଟ ରହିବା ଦରକାର। ଆଉ ଏଇ ଜିନିଷ କିଏ ପ୍ରୋଭାଇଡ କରିବ ୱାଇଫ ପ୍ରୋଭାଇଡ କରିବ ଟୁ ଷ୍ଟାବିଲାଇଜ ଦ ଆଡଲ୍ଟ ମେମ୍ବର୍ସ ଅଫ ଦ ଫ୍ୟାମିଲି ବା ତା ହଜବ୍ୟାଣ୍ଡକୁ ମାନେ ଷ୍ଟେବୁଲ କରିବାରେ ତ କାଫି ଫିମେଲ ମେମ୍ବରର ରୋଲ ରହିଛି। ନହେଲେ କଣ୍ଟ୍ରାଡିକ୍ସନ୍ସ ହବ ସୋସାଇଟିରେ ନହେଲେ ପ୍ରୋବ୍ଲେମ୍ସ ହବ ଷ୍ଟ୍ରକ୍ଚରରେ ପ୍ରୋବ୍ଲେମ୍ସ ଆସିବ ତେଣୁ ସେଇଟା ବି ତାର ଗୋଟେ ଫଙ୍କସନ୍ସ। ତ ଏଇ ଟାଇପର ତାପରେ ଆଉ ଟିକେ ଆଗକୁ ଗଲେ ବ୍ଲାକ୍ ଫେମିନିଜମ ତାପରେ ପୋଷ୍ଟ ମଡର୍ଣ୍ଣ ଫେମିନିଜମ ସବୁ ଅଲଗା ଅଲଗା ଜିନିଷ ସବୁ ଅଛି ହେଲା। ଏଗୁଡାକ ଆମେ ଏତେ ଭିତରକୁ ଯିବା କଥା ନୁହେଁ କାରଣ ଆମକୁ ଏତେ ଦରକାର ନାହିଁ। ତମେ ଖାଲି ମେନଲି ଫେମିନିଜମରେ ଲିବରାଲ ଫେମିନିଜମ ତାପରେ ଯୋଉ ମାର୍କ୍ସିଷ୍ଟ ବା ସୋସିଆଲିଷ୍ଟ ଫେମିନିଜମ ଆଉ ରାଡିକାଲ ଫେମିନିଜମ ଏଇ ତିନିଟା ମନେ ରଖିଲେ କାଫି ହବ ହେଲା। ଏତିକି ଜିନିଷ ମନେ ରଖିଲେ କଣ କଣ ଖାଲି ଦେଖ ତା ଭିତରେ ବି ତାଙ୍କର କ୍ରିଟିସିଜମ ଅଛି ଲିବରାଲ ଫେମିନିଜମ ଗୁଡା ବି କ୍ରିଟିସାଇଜ କରି ପକେଇଛନ୍ତି। ପୁଣି ବି ରାଡିକାଲ ଫେମିନିଜମ ଗୁଡା କ୍ରିଟିସାଇଜ କରୁଛନ୍ତି। ମାର୍କ୍ସିଷ୍ଟ ବା ସୋସିଆଲିଷ୍ଟ ଫେମିନିଜମ ଲୋକମାନେ କ୍ରିଟିସାଇଜ କରୁଛନ୍ତି। ତ ଏଗୁଡା ମୁଁ କିଛି କିଛି ଜିନିଷ ବେସିକ ବେସିକ ଜିନିଷ ଗୁଡା ଦରକାର ସେତିକି ମୁଁ ତମକୁ ଲେଖିକି ଦେଇଦେବି ସେତିକି ପଢିଦବ। ଆଉ ବାକି ତମେ ଯଦି ଏକ୍ସଟ୍ରା କିଛି ଜାଣିଛ ତ ବେଟର ସେଇଟା ହେଲା। ଆଉ ମତେ ଲାଗୁନି ବେଶୀ ଦରକାର ହବ ଇମର୍ଜେନ୍ସି ଅଫ ଫେମିନିଷ୍ଟ ଥଟରେ ଯଦି ଆମକୁ ଆସିଲା 20 ମାର୍କସରେ କ୍ୱେଶ୍ଚିନ୍ ଯଦି ଆସିଲା ତ ଏତିକି ବି ଲେଖିଲେ କାଫି ହବ ହେଲା। ତାପରେ ଆଉ ଗୋଟେ ଜିନିଷ ଆମେ ଡିସ୍କସନ କରିବା ଏଇଟା ମନେ ରଖ ତ କାଲକଟ ପାର୍ସନଙ୍କ କଥା ଆମେ ଲେଖିପାରିବା ଯଦି ଆମକୁ ଦରକାର ହେଲା କାଇ ଯୋଉ ମାନେ ଆକ୍ସନ୍ସ ମାନେ ସୋସିଆଲ ମାନେ କଣ ଷ୍ଟ୍ରକ୍ଚର ଅଫ ସୋସିଆଲ ଆକ୍ସନ୍ସ ତାଙ୍କର ଯୋଉ ଥିଲା ନା ଷ୍ଟ୍ରକ୍ଚର ଅଫ ସୋସିଆଲ ଆକ୍ସନ୍ସ ତ ସେଇ କଥାଟା ଆମେ ଲେଖି ହବ ଯେ କେମିତି କଣ ପ୍ରୋବ୍ଲେମ ସବୁ କ୍ରିଏଟ ହଉଛି କଣ ହଉଛି। ତେଣୁ ଆଉ ଗୋଟେ ଯୋଉ ପ୍ରୋବ୍ଲେମ ହେଲା ଆଉ ଗୋଟେ ହେଲା ଜେଣ୍ଡର ଇସ୍ୟୁଜ ହେଲା। ଦେଖ ଜେଣ୍ଡର ଇସ୍ୟୁଜରେ ଜେଣ୍ଡର ଇସ୍ୟୁଟା କାହିଁକି ହଉଛି ଜେଣ୍ଡର ଇସ୍ୟୁଟା ହଉଛି ମାନେ ଆମେ ଯଦି କହିବା ହ୍ୱାଟ ଇଜ ଜେଣ୍ଡର ଇସ୍ୟୁ ମାନେ ଏନି ଇସ୍ୟୁ ଅର କନସର୍ନ determined by the gender based or sex based differences between men and women that is gender issue ହେଲା। any issue or concern determined by gender based or sex based differences between men and women that is gender issue। ତେଣୁ ୱିମେନ୍ ହଉ ବା ମେନ୍ ହୁଅନ୍ତୁ ବା ତାଙ୍କ ଲାଇଫ୍ ଯେଉଁ ମାନେ ବିଭିନ୍ନ ସୋସାଇଟିର ସିଚୁଏସନକୁ ନେଇକି ଆଉ ଦ ୱେ ଦେ ଆର୍ ମାନେ ତାଙ୍କ ଭିତରେ ଡିଫରେନ୍ସେସ୍ କେମିତି ଏକ୍ଜିଷ୍ଟ କରୁଛି ଇଣ୍ଟରନାଲ କ'ଣ ଅଛି ଆଉ ତାଙ୍କ ଭିତରେ ସୋସାଇଟିର ଇଣ୍ଟରଭେନ୍ସନ୍ସ ଇନଭେନ୍ସନ୍ସ କେମିତି ରହୁଛି ଏଇସବୁ ଜିନିଷକୁ ନେଇକି ବିଭିନ୍ନ ଯେଉଁ ଘଟଣା ଘଟୁଛି ଦୋ ଥିଙ୍ଗସ୍ ଆର୍ ଜେଣ୍ଡର ଇସ୍ୟୁଜ୍ ଓନ୍ଲି ଇନ୍ ସୋସାଇଟିରେ ହେଲା। ଦେଖ ଜେଣ୍ଡର ଇସ୍ୟୁ ପାଇଁ ଯୋଉ ଆମର ବହି ମାନେ ଯୋଉ ଲେଖିଛନ୍ତି କିଏ ସେ ସାରଙ୍କର ଯୋଉ ଅଛି ସାମଲ ସାଙ୍ଗ ନୋଟ୍ସ ମୁଁ ଦେଖୁଥିଲି ସେ ଏତେ ପରଫେକ୍ଟ ନାହିଁ ଯୋଉଟା ମତେ କାହିଁ ଲାଗୁନି ପରଫେକ୍ଟ ହବ ଲେଖିଲେ ହେଲା। ସାମଲ ସାଙ୍ଗ ଯୋଉ ନୋଟ୍ସ ଅଛି ଏଟା ଏତେ ଭଲ ପରଫେକ୍ଟ ନାହିଁ ତା ପାଇଁ ଦେଖିବା ମୁଁ ଟିକେ ଟ୍ରାଏ କରୁଛି ଆଉ ଭଲ ଲେଖିକି ଦେବା ପାଇଁ ତମମାନଙ୍କୁ ହେଲା। ଯେତିକି ମୋ ପାଖରେ ମୁଁ ଚିନ୍ତା କରୁଛି ଯେତିକି ବେଟର ହେଇପାରିବ ମୁଁ ଲେଖିକି ଦେବି ଯେତିକି ସମ୍ଭବ ହବ। ଆଉ କିଛି କିଛି ଜିନିଷ ତାଙ୍କ ନୋଟ୍ସରେ ବି ଭଲ ଲେଖା ହେଇଛି ଆଉ ଗୁଡ଼ାଏ ଜିନିଷ ବି ଭଲ ଲେଖା ହେଇନି କାରଣ ମେନ୍ ହେଲା ଦେଖ ଓପିଏସସି ପାଇଁ ଆମେ କୋଉ ଭଳିଆ ଲେଖିବା କଥା ସେଇଭଳିଆ କୌଣସି ବହି ଏକ୍ଜିଷ୍ଟ କରୁନି ମାର୍କେଟରେ। ସୋସିଓଲୋଜି ପାଇଁ ବେଷ୍ଟ ପର୍ଟିକୁଲାରଲି କହୁଛି ଯେ ଓପିଏସସିରେ କେମିତି ଲେଖିବା କଥା ଆମକୁ କ'ଣ କେମିତି ଆନାଲିସିସ୍ କରାହବ ପର୍ସପେକ୍ଟିଭ ଦେଇକି ଲେଖା ହବ କ'ଣ କ'ଣ ଥ୍ୟୁରିଟି ମେଣ୍ଟେନ୍ କରିବା ସେମାନେ କ'ଣ କରୁଛନ୍ତି ନା କମ୍ପ୍ଲିଟଲି ଟିପୁଛନ୍ତି ହେଲା କୋଉ ବହିରୁ ଖଣ୍ଡେ ଟିପି ଦିଅ ସେ ଇଏରୁ ଖଣ୍ଡେ ଟିପିକି ଛାପି ଦିଅ ସେଇଭଳିଆ ଯୋଉ କରୁଛନ୍ତି ପ୍ରୋବ୍ଲେମ ତଥାପି ଆମ ପାଖରେ ଯେହେତୁ କିଛି ନାହିଁ ସେଇ ନୋଟ୍ସରୁ କିଛି କିଛି ତମକୁ ହେଲ୍ପ ମିଳିବ ନା କିଛି କିଛି ହେଲ୍ପ ଦ୍ୟାଟ୍ ଇଜ ଅଲସୋ ଗୁଡ୍ ସେଇ ସେଇ ପଏଣ୍ଟ ଅଫ ଭ୍ୟୁ ହେଲା। କାରଣ ସବୁ ଓପିଏସସିର ପ୍ରତି ଟପିକକୁ ନେଇକି କିଛି କିଛି ନୋଟ୍ସ ତାଙ୍କ ପାଖରେ ଅଛି ତେଣୁ ସେଟା ଆମକୁ ହେଲ୍ପ କରିବ। କିନ୍ତୁ ଆମକୁ ପରଫେକ୍ଟ ନୋଟ୍ସ ପାଇଁ କାହାକୁ ଟିକେ ଟିକେ ଚିନ୍ତା କରିକି ତମେ ଲେଖ ମୋତେ ଯେତିକି ସମ୍ଭବ ମୁଁ ନୋଟ୍ସ ଲେଖିକି ପଠେଇବି ଆଉ ବାକି ତମେ ନିଜ ତରଫରୁ ଟ୍ରାଏ କର ପ୍ରାୟତଃ ଏଇ ତିନିଟାଙ୍କ ଚାପ୍ଟର ନାହିଁ ବୋଲି ମୁଁ ଟିକେ ଟ୍ରାଏ ଲେଖିବା ପାଇଁ କହୁଛି ତାପରେ 11 ନମ୍ବର ଚାପ୍ଟର ବି କରିବା ପେପର ଟୁ 12 ନମ୍ବର ଚାପ୍ଟର ତ ସୁଇସ୍ ଗୁଡା 11 ନମ୍ବର ଚାପ୍ଟର ବି କରିବା ଗୋଟେ କ୍ଲାସ ହେଲା। ତ ଏଇଟା ମୁଁ ଲେଖିକି ଦେବି କିଛିଟା ନୋଟ୍ସ ଏବେ ମୁଁ କମ୍ପ୍ଲିଟ୍ କରିନି ଲେଖି ସାରିଲା ପରେ ତ ପଠେଇବି ତମକୁ ଏଇଟା ହେଲା। ଆଉ ଜେଣ୍ଡର ଇସ୍ୟୁଜକୁ ଯଦି ଆମେ ଡିସ୍କସନ କରିବା ଦେଖ ଜେଣ୍ଡର ଇସ୍ୟୁଜରେ କାଫି ଇସ୍ୟୁଜ ଏକ୍ସପ୍ଲୋର ଦେବା ଜେଣ୍ଡର ଇସ୍ୟୁର କ'ଣ ନାହିଁ ଜେଣ୍ଡର ଇସ୍ୟୁର ଆମେ ଯଦି କରିବା ଯେମିତି ମେଲ୍ ମାନେ ମେଲ୍ ମାନଙ୍କର ଏକ୍ସପ୍ଲୋଇଟେସନ କଥା ଚିନ୍ତା କରିବା ସେଇ ଫେମିନିଷ୍ଟ ଥଟକୁ ଯାଇକି ମେଲ୍ ମାନଙ୍କର ଏକ୍ସପ୍ଲୋଇଟେସନ ଚିନ୍ତା କରିବା ଯେମିତି ଲିବରାଲ ପର୍ସପେକ୍ଟିଭରେ କୁହାଯାଇଛି। ତ ଦ୍ୟାଟ୍ ଇଜ ଅଲସୋ ଇସ୍ୟୁ ନା ମେଲ୍ ମାନଙ୍କୁ ଯୋଉ ଜିନିଷ ଗୁଡ଼ା ଦରକାର
ମାନେ ଜେଣ୍ଡର ମାନେ ଖାଲି ନୁହେଁ ଫିମେଲ, ଜେଣ୍ଡର ମାନେ ମେଲ ବି ହେଇପାରେ ଫିମେଲ ବି ହେଇପାରେ। ତ ଇସ୍ୟୁଜ କଣ ରହିଛି ସବୁ, ସବୁ ବୋଥ ମାନେ ପଜିଟିଭରେ ନେଗେଟିଭରେ ଯାହା ଯାହା ଇସ୍ୟୁ ସବୁ ରହିଛି, ସବୁକୁ ନେଇକି ତ କେମିତି ବିଭିନ୍ନ ସୋସିଓଲୋଜିଷ୍ଟ ମାନେ ଯୋଉ ଭିନ୍ନ ଭିନ୍ନ କଥା କହିଛନ୍ତି ସେଗୁଡ଼ା ଟିକେ ଟିକେ ମୁଁ ତାପରେ ଗୋଟେ ନୋଟ୍ ବନେଇବା ପାଇଁ ଟ୍ରାଏ କରୁଛି, ତମକୁ ପଠେଇବି। ଆଉ ଗୋଟେ ଆମର ଯୋଉ ହେଲା ମେନ୍ ଯୋଉଟା ଏଥର ପଢିବାର କାଫି ପ୍ରୋବାବିଲିଟି ଅଛି, ସେଇଟା ହିଁ ହଉଛି କଣ, ସେଇଟା ହଉଛି ଇମ୍ପାକ୍ଟ ଅଫ ଗ୍ଲୋବାଲାଇଜେସନ ମୁଭମେଣ୍ଟ ହେଲା। ଦେଖ ଏଇଟା ପଢିବାର କାଫି ପ୍ରୋବାବିଲିଟି ଏଥର, ତେଣୁ ଆକୁ ବହୁତ ଭଲ ଭାବରେ ଟିକେ ପ୍ରିପେୟାର କରିକି ଯିବ 2020 ପାଇଁ ଯୋଉ ସୋସିଓଲୋଜି ଅପସନାଲ ପେପର 1। ଆଉ କେତେ ତାରିଖ ହଁ ମୁଁ ସେଟା ଲେଖିଛି ସାର୍, ମୁଁ ଟିକେ ପଠେଇବି, ଆପଣ ହଁ ଟିକେ ହଉ ଠିକ ଦେଖିଦେବେ। ଅଛି। ହଁ 20, 21, 22, 23, 24 ତାରିଖ ଦିନ ପରୀକ୍ଷା ଅଛି ସୋସିଓଲୋଜି ପେପର 1। ତେଣୁ ସେ ଅନୁସାରେ ଦେଖ ମେନ୍ କଥା ହେଲା ଏଇଟା ଲେଖିବା ପୂର୍ବରୁ ନା ଆମକୁ କଣ ହେଇଛି ନା ଆମକୁ ଯେତେବେଳେ ଦେଖ ଆଉ ଗୋଟେ ଆମର ଏଇ ଯୋଉ ୱିମେନ ମାନଙ୍କ ଉପରେ ଲେଖିଲା ବେଳକୁ ଆମକୁ ଏସଡିଜି ର ବି ଏକ୍ସାମ୍ପଲ ଆମେ ଦେଇପାରିବା। ଭାରତ ସମ୍ବିଧାନ ତ ଯାହା ଲେଖା ହେଇଛି ମୁଁ କହିଲି, ଏସଡିଜି ରେ ଆମର ଏସଡିଜି ଯୋଉ ଅଛି ଏସଡିଜି ନମ୍ବର 4 ରେ ଜେଣ୍ଡର ଇକ୍ୱାଲିଟି କଥା କୁହାଯାଇଛି, ସେ କଥା ଆମେ ଲେଖିପାରିବା। ତାପରେ ଏସଡିଜି ନମ୍ବର 10 ରେ ରିଡ୍ୟୁସ୍ଡ ଇନଇକ୍ୱାଲିଟି, ଇନଇକ୍ୱାଲିଟି ଏନି ଫର୍ମ ଅଫ ଇନଇକ୍ୱାଲିଟି କୁ ସେମାନେ ରିଡ୍ୟୁସ କରିବା ପାଇଁ କହିଛନ୍ତି, ସେଥିପାଇଁ ଜେଣ୍ଡର ଇନଇକ୍ୱାଲିଟି ଗୋଟେ ଆସୁଛି ନା। ତେଣୁ ଏସଡିଜି ନମ୍ବର 10 ଆଉ ଏସଡିଜି ନମ୍ବର 4 ରେ এই ଜିନିଷକୁ ମେନସନ କରିପାରିବା ଆମେ ଖାତାରେ ହେଲା। ଆଉ ଯଦି ଇମ୍ପାକ୍ଟ ଅଫ ଜେଣ୍ଡର, ଇମ୍ପାକ୍ଟ ଅଫ ଗ୍ଲୋବାଲାଇଜେସନ ଅନ ୱିମେନ ଯଦି ଆସିଲା, ଦେଖ ପ୍ରଥମ କଥା ତ ଯଦି ଆସିଲା ଆମେ ପ୍ରଥମେ ଲେଖିବା କଥା ଗ୍ଲୋବାଲାଇଜେସନ କଣ ହେଲା। ତ ଗ୍ଲୋବାଲାଇଜେସନ ହଉଛି ଆମେ ডিফাইন କରିବା, ଗ୍ଲୋବାଲାଇଜେସନ ଇଜ ଏ କମ୍ପ୍ଲେକ୍ସ economic, political, cultural and geographical process in which the mobility of a capital, organizations, ideas, discourses and people has taken a global or transnational form। ଷ୍ଟାର୍ଟିଂ ଗୋଟେ ଲେଖିବାକୁ ପଡ଼ିବ ହ୍ୱାଟ ଇଜ ଗ୍ଲୋବାଲାଇଜେସନ, ଯଦି କହିଲା ଦ ଇମ୍ପାକ୍ଟ ଅଫ ଗ୍ଲୋବାଲାଇଜେସନ ୱିମେନ୍, ପ୍ରଥମ କଥା ହେଲା ଯେ ଗ୍ଲୋବାଲାଇଜେସନ କଣ ଆମକୁ ଲେଖିବାକୁ ପଡ଼ିବ। ଏଇଟା ମେ ବି ଏଥର 60 ମାର୍କରେ ପଚାରି ଦେଇ ପାରନ୍ତି, କିଛି କହି ହଉନି। ତେଣୁ ଏଇଟା ଗୋଟେ ଏଇ ମାନେ ପର୍ଟିକୁଲାରଲି ଏଇ ଟପିକଟା ଏଇ ବର୍ଷ ପାଇଁ 2020 ବର୍ଷ ପାଇଁ ଆର କାଫି ଭ୍ୟାଲ୍ୟୁ ଅଛି ଏଇ ଟପିକଟା। ତା ପାଇଁ ମୁଁ ଟ୍ରାଏ କରୁଛି ଲେଖିବା ପାଇଁ, ମୁଁ ଏହାକୁ ପଠେଇବି। ଆଉ ବହୁତ ଜିନିଷ ରହିଛି ନା, ପରଫେକ୍ଟ ଆନ୍ସର ଗୋଟେ ହେଲା, ପରଫେକ୍ଟ ଆନ୍ସର ଗୋଟେ କେହି ଲେଖୁନାହାନ୍ତି, ସେଇଟା ହେଉଛି ପ୍ରୋବ୍ଲେମ। ମାନେ କୌଣସି ଯୋଉ ନୋଟ୍ସ ଫୋଟ୍ସ ମାର୍କେଟରେ ଆଭେଲେବଲ ହେଉଛି ଓପିଏସସି ପାଇଁ ପରଫେକ୍ଟ ଆନ୍ସର କୋଉଠି ନାହିଁ, ଆମକୁ ନିଜ ତରଫରୁ ଚିନ୍ତା କରିକି ପରଫେକ୍ଟ ଆନ୍ସର ବନେଇବାକୁ ପଡ଼ିବ ହେଲା। ତେଣୁ ଯଦି ଗ୍ଲୋବାଲାଇଜେସନ ଇମ୍ପାକ୍ଟ ପଡିଲା ତ ଆମେ ଲେଖିବା କଥା ହ୍ୱାଟ ଇଜ ଗ୍ଲୋବାଲାଇଜେସନ। ତେଣୁ ଗ୍ଲୋବାଲାଇଜେସନ କ୍ୟାନ୍ ବି ଡିଫାଇନ୍ଡ ଆଜ ଏ କମ୍ପ୍ଲେକ୍ସ economic, political, cultural and geographical process in which the mobility of a capital, organizations, ideas, discourses and people has taken a global and transnational form। ତ ଷ୍ଟାର୍ଟ କଲି, କିନ୍ତୁ ଦେନ୍ ଦେଖିବା ଗ୍ଲୋବାଲାଇଜେସନ ୱିମେନ୍ ଆଣ୍ଡ ଗ୍ଲୋବାଲାଇଜେସନ ହେଲା। ଦେଖ ଗ୍ଲୋବାଲାଇଜେସନ ହେଲା ପରେ ଯେମିତି କଣ ହେଲା, ଦେଖ ଗ୍ଲୋବାଲାଇଜ ହେଲା ପରେ ପୁରା ୱାର୍ଲଡ ଗ୍ଲୋବାଲ ଭିଲେଜ ସିଷ୍ଟମ କନଭର୍ଟ ହେଇଗଲା। ତ ଜିନିଷ କାଫି ଲିବରାଲାଇଜେସନ ହେଲା, ଲିବରାଲାଇଜେସନ କନସେପ୍ଟ ଆସିଗଲା। ତ ଏଇଟା ହେବା ଫଳରେ କଣ ହେଲା ଯେ ୱିମେନ୍ ମାନଙ୍କର ଯୋଉ ଷ୍ଟାଟସ ଥିଲା, ମନେକର ପର୍ଟିକୁଲାରଲି ଏଇଟା ଯୋଉ ଆମେ ଇରେସ୍ପେକ୍ଟିଭ ଅଫ ଦ ସୋସାଇଟି, ଯେକୌଣସି ସୋସାଇଟି ଯିବା ଆମେ ଦେଖିବା, ୱେଷ୍ଟର୍ଣ୍ଣ ସୋସାଇଟି ହଉ, ଇଣ୍ଡିଆନ ସୋସାଇଟି ହଉ କି ଅଲଗା ଏସିଆନ ସୋସାଇଟି ହଉ କି ଆଫ୍ରିକାନ ଲାଟିନ ଆମେରିକାନ ସୋସାଇଟି ହଉ, ଯୋଉଠି ତୁମେ ଯିବ ଦେଖିବ ଆଟ୍ରୋସିଟି ତ ଥିଲା, ଭାଉଲେନ୍ସ ତ ଥିଲା ଏଗନେଷ୍ଟ ୱିମେନ୍, ହାରାସମେଣ୍ଟ ତ ହଉଥିଲା ହେଲା। କିନ୍ତୁ କଥା ହେଲା ଯେ ଗ୍ଲୋବାଲାଇଜେସନ କନସେପ୍ଟ ଆସିଲା ତ କଣ ପ୍ରୋବ୍ଲେମ ହେଲା, ଏମିତି ନୁହଁ ଯେ ଗ୍ଲୋବାଲାଇଜେସନ ଆସିକି କେବଳ ପଜିଟିଭ ଇମ୍ପାକ୍ଟ ପକେଇଛି ୱିମେନ୍ ମାନଙ୍କ ଉପରେ, ବହୁତ ପଜିଟିଭ ଇମ୍ପାକ୍ଟ ବି ରହିଛି, ନେଗେଟିଭ ଇମ୍ପାକ୍ଟ ବି ରହିଛି। ଆମେ ଇମ୍ପାକ୍ଟ ପଡିଲେ ଆମେ ଦିଟା ଯାକ ଲେଖିବା, ପଜିଟିଭରେ କଣ ଇମ୍ପାକ୍ଟ ପକେଇଛି ଆଉ ନେଗେଟିଭରେ କଣ ଇମ୍ପାକ୍ଟ ପକେଇଛି। ଦେଖ ଏମିତି ଆମେ କିଛି ନ ପଢିକି ଗଲେ ବି ଲେଖିଦବା, ଆମ ପାଖରେ ବହୁତ କଣ୍ଟେଣ୍ଟ ଅଛି, ଏମିତି ଲେଖି ହେଇଯିବ ଗୁଡା ୟୁଜ କରିକି। ତେଣୁ ଟିକେ ପଢିକି ଗଲେ ବେଷ୍ଟ ବେଷ୍ଟ ପଏଣ୍ଟ ଗୁଡା ଟିକେ ମନରେ ଥିଲେ ଆମେ ଲେଖିପାରିବା। ପ୍ରଥମ କଥା ଦେଖ, ପ୍ରଥମ କଥା ହେଲା ଆମେ ଦେଖିବା ଯେ ଯେମିତି ଆମେ କଣ ଜେଣ୍ଡର ଇକ୍ୱାଲିଟି କଥା କହିଲା, ଏସଡିଜି 4 ରେ ଜେଣ୍ଡର ଇକ୍ୱାଲିଟି କଥା କୁହାଗଲା। ତ ଯୋଉ ଗୋଟେ ଆମର ଯୋଉ ଏକ୍ସପ୍ଲୋରେସନ ଟା ରହି ଆସୁଥିଲା ୱିମେନ୍ ମାନଙ୍କ ପ୍ରତି, ତ ସେଇଟା ତ ସମ ଏକ୍ସଟେଣ୍ଟ ମିନିମାଇଜ ହେଇଛି ଗ୍ଲୋବାଲାଇଜେସନ ହବା ଫଳରେ। କାଫି ଜିନିଷ ମିନିମାଇଜ ହେଇଛି, କାରଣ ଗ୍ଲୋବାଲାଇଜେସନ ପରେ ମାର୍କେଟ ଇକୋନୋମିରେ କାଫି ଡୋମିନାନ୍ସ ରହିଲା, କ୍ୟାପିଟାଲିଜମରେ ହବ ମାର୍କେଟ ଇକୋନୋମିରେ କାଫି ଡୋମିନାନ୍ସ ରହିଲା, ଆଉ ଜବ୍ ଅପରଚୁନିଟି କାଫି କ୍ରିଏଟ ହେଲା। ଜବ୍ ଅପରଚୁନିଟି କ୍ରିଏଟ ହେଲା। ତ ମେନ୍ ହେଲା ଗ୍ଲୋବାଲାଇଜେସନ ପୂର୍ବରୁ ଆମକୁ କଣ କଣ ପ୍ରୋବ୍ଲେମ ଥିଲା, ଜେଣ୍ଡର ଇଏକୁ ନେଇକି ଇସ୍ୟୁଜ ନେଇକି ବା କଣ କଣ ସବୁ ୱିମେନ୍ ମାନଙ୍କ ପ୍ରତି କଣ କଣ ପ୍ରୋବ୍ଲେମ ଥିଲା। ପ୍ରଥମ କଥା ହେଲା ଇନଇକ୍ୱାଲିଟି, ଜେଣ୍ଡର ଇନଇକ୍ୱାଲିଟି ଏକ୍ଜିଷ୍ଟ କରୁଥିଲା। ତ ଗ୍ଲୋବାଲାଇଜେସନ ଆସିଲା କଣ ସେଟା ସଲ୍ଭ ହେଇଗଲା। ତାପରେ ମନେକର ଯୋଉ ମାନେ କଣ ଚଏସ୍, ଯୋଉଟା ମୁଁ କହୁଥିଲି ଯୋଉଟା ମୁଁ କହିଲି କଣ ନା ଚଏସ୍ ଆମର ଥିଲା କଣ, କୋଉ ଚଏସ୍ ଏକ୍ସପାଣ୍ଡିଂ ହ୍ୟୁମାନ ଚଏସ୍। ଆଚ୍ଛା ଏଇଟା ଆଗରୁ ଲ୍ୟାକ୍ କରୁଥିଲା,
ଗ୍ଲୋବାଲାଇଜେସନ ହେଲା ପରେ କଣ ଜିନିଷ ହେଇଗଲା, ହଁ ଟୁ ସମ୍ ଏକ୍ସଟେଣ୍ଡ ହେଇଛି ହେଲା। ତାପରେ ଏଲିମିନେଟିଂ ଜେଣ୍ଡର ସ୍ଟ୍ରାଟିଫିକେସନ, ତ ଏଇ ଜିନିଷଟା ଗ୍ଲୋବାଲାଇଜେସନ ପୂର୍ବରୁ ବି ଏକ୍ଜିଷ୍ଟ କରୁଥିଲା। ତ ଗ୍ଲୋବାଲାଇଜେସନ ହେଲା ଫଳରେ ଏ ଜିନିଷର ସଲ୍ୟୁସନ ଆସିଛି, ଟୁ ସମ୍ ଏକ୍ସଟେଣ୍ଡ ଆସିଛି। ଏଣ୍ଡିଂ ସେକ୍ସୁଆଲ ଭାয়োଲେନ୍ସ, କିମ୍ବା ଯୋଉ ସେକ୍ସୁଆଲ ୱାର୍କ ପ୍ଲେସରେ ଏମାନଙ୍କୁ ସେକ୍ସୁଆଲ ଭାয়োଲେନ୍ସ ହଉଥିଲା, ଆଗରୁ ବି ସମ୍ ଏକ୍ସଟେଣ୍ଡ ଥିଲା, ଏବେ ବି ଏକ୍ଜିଷ୍ଟ କରୁଛି। ତା ମାନେ ଗ୍ଲୋବାଲାଇଜେସନ ଆସିବା ଫଳରେ ଏମିତି ନୁହଁ ଯେ ଆମକୁ ସବୁ ଜିନିଷ ପୁରା ଆମର ୱିମେନ ମାନଙ୍କ ପ୍ରତି କଣ୍ଡିସନ୍ସ ପୁରା ସୁଧରି ଯାଇଛି। ତ କିଛି ବି ନେଗେଟିଭରେ ବହୁ ଜିନିଷ ସୁଧରିଛି, ଗୁଡାଏ ପ୍ରୋବ୍ଲେମ୍ସ ବି କ୍ରିଏଟ କରିଛି। ସବୁବେଳେ ମନେ ରଖ, ଯେତେବେଳେ ଆମେ କୌଣସି ଗୋଟେ ସୋସିଆଲ ଫେନୋମେନନକୁ ଆମେ ଡେସ୍କ୍ରାଇବ କରିବାକୁ ଯିବା ନା, ସବୁବେଳେ ଆମେ କୌଣସି ଥିଓରି ୟୁଜ୍ କରିପାରିବା। ସବୁବେଳେ ମୁଁ ଚାହୁଁଛି କାଲକଟ ପାର୍ସନଙ୍କ ଥିଓରିଟା ଟିକେ ବେଟର ୟୁଜ୍ କଲେ। ତେଣୁ ଆମେ ୟୁଜ୍ କରିବାକୁ ଯିବା, କେମିତି ବୁଝେଇବା ଦେଖ। ତ ଗ୍ଲୋବାଲାଇଜେସନ ଇଜ ଏ ଫେନୋମେନନ, ନା ନାଇଁ ତାକୁ ତମେ ଦେଖ, ତାକୁ ତମେ ଏସଆଇଟି ୟୁଜ୍ କରି ସିମ୍ବଲିକ ଇଣ୍ଟରାକ୍ସନ ଥିଓରିରେ ଫେନୋମେନୋଲୋଜି ଏଥ୍ରୋମେଥୋଲୋଜି କରିକି ୟୁଜ୍ କରିକି ବୁଝେଇ ହବ। କିନ୍ତୁ କଥା ହେଲା ଦେଖ, ସୋସିଓଲୋଜିରେ ଯୋଉ ଗ୍ଲୋବାଲାଇଜେସନ ଫେନୋମେନନଟା ହେଲା, ମେନ୍ ହେଲା ଯେ सोशल सिस्टम ग्लोबलाइजेशन फेनोमेनन काहे गेला इंडिया 1991 मसीह एलपीजी मॉडल आले तो दैट इज आल्सो द कोन द दैट इज आल्सो समथिंग द सिंबल ऑफ व्हाट एडमिटिंग द ग्लोबलाइजेशन प्रोसेस। एलपीजी मॉडल जो इंडियन कंटेक्ट ना ता पूर्व क्लोज मॉडल थिला, क्लोज इकोनॉमी थिला इंडिया रे। एलपीजी मॉडल परे तो ग्लोबलाइज जिंस को ग्लोबलाइजेशन द्वारा खोली दे गला। ता माने आम सोसाइटी रो सोशल सिस्टम इज एडमिटिंग द प्रोसेस ऑफ ग्लोबलाइजेशन। किंतु सोशल स्ट्रक्चर को एक्जिस्ट करने को हेले बा सोशल स्ट्रक्चर को इक्विलिब्रियम रे रहबा को हेले वी नीड द अप्रूवल ऑफ अ कल्चरल सिस्टम आल्सो। देन political then the personality system will feel relaxed, will not feel confusion। नल तो confusion हो, confusion होले distraction हो, breakdown हो, माने कोन structural contradictions हो। सोशल सिस्टम टा contradiction न डेवलप करियो ना, anomy क्रिएट हो सिस्टम रे। कथा है तो ग्लोबलाइजेशन मन आसला तो कल्चरल सोशल सिस्टम एडमिट कला हम संविधान रे भी सब अपॉर्चुनिटी इक्वालिटी विषय कहि दिया गला। तो सोशल सिस्टम संविधान तो सोशल सिस्टम ना, तो कहि दिया गला। तो हमर गवर्नमेंट को अडॉप्ट करने ले एलपीजी मॉडल बेटर फॉर सोसाइटी। तो ग्लोबलाइजेशन प्रोसेस एंट्री वाला सोसाइटी रे एंट्री मारला बर्तमान। तो एंट्री मारला तो ସେମାନେ कोन कले ना गुडा जॉब क्रिएट कले, अपॉर्चुनिटी क्रिएट कले। तो अपॉर्चुनिटी क्रिएट होला फले कोन हला, तो ସେମାନେ कोन गुडाई वुमेन मानकु जॉब देले। जेतु गुडाई अपॉर्चुनिटी हला तो वुमेन मानकु जॉब अपॉर्चुनिटी खोली गला। तो वुमेन माने विभिन्न जॉब अपॉर्चुनिटी रे ताकु मिलला, जोठी वुमेन माने घर भीतर बांधी के रहउतले तो अपॉर्चुनिटी मिलला। तो जे अपॉर्चुनिटी मिली चलला, अपॉर्चुनिटी मिलला सेते बेले कोन सोसाइटी रो माने सोसाइटी जो कल्चरल सिस्टम से रेडी थिला। जो सोशल सिस्टम जो चेंजेस गुडा हैपनिंग होउची, तो कल्चरल सिस्टम को रेडी थिला को एक्सेप्ट करिया पई। तो कल्चरल सिस्टम बहुत जगह जो मानकर माने सेठी देखो ए जिंस को एजीआईएल सिस्टम काम करबो सेठी, कारण प्रति एजीआईएल इज ए टूल। आमे जेमिति कोनोसी काम कला को ए गोटे टूल यूज करछन ना, तो सोशल सिस्टम के जो सोशल सिस्टम को बुझिया को हला को हम कोन करे एजीआईएल टूल के यूज करे पड़ो। एजीआईएल टूल सब यूज हो, कारण प्रथमे अच्छा तुम कहबो सोशल सिस्टम तो प्रथमे थिला, सोशल सिस्टम काहे आगु एलपीजी मॉडल 91 रू काहे इंडियन सोसाइटी रे लागू काहे होनथला। तो सेतेबेले कारण एजीआईएल मॉडल अनुसार प्रथम एडाप्टेशन हम गोल अटेनमेंट हम तर इंटीग्रेशन हम तापर जदी प्रॉब्लम हला पैटर्न मेंटेनेंस हम को लैटेंसी स्टेज रे। तो जेतेबेले हम देखिले लैटेंसी स्टेज पैटर्न मेंटेनेंस केमिति हम इंस्पिरेशन गेन करिकी एग्जांपल देखिकी पॉजिटिव एग्जांपल देखिकी नो एग्जांपल दुनिया को देखिकी जब जानिले जे एलपीजी ग्लोबलाइजेशन प्रोसेस बाहर बाहर चली काफी इंप्रूवमेंट होउची। तो सोर्स ऑफ इंस्पिरेशन मान को आसिला, तो कहले हमें भी खुलिबा, हमें भी से मॉडल को एक्सेप्ट करबा। तो सोशल मॉडल रे तो एक्सेप्टेंस आसिला, सोशल सिस्टम रे एक्सेप्टेंस आसिला, किंतु से जिंस कल्चरल सिस्टम को पळे आसिला एमन एक्सेप्टेंस हठत आसिला कि हठत तो एक्सेप्टेंस आसिलानी, सेति पे कॉन्ट्रडिक्शंस क्रिएट होला। तेणु बर्तमान ग्लोबलाइजेशन पळे आसिला, वुमेन मान को जॉब अपॉर्चुनिटी मिलला, करेक्ट जॉब अपॉर्चुनिटी मिलला। वुमेन मान बाहर जाई काम कले, ठीक अछि काम कले। एजुकेशन स्ट्रेंथनिंग होला, वुमेन मानकर जो निजर चॉइस अनुसार कैरियर चूज करबा ए जिंस सॉल्व होला। तो सम एक्सटेंट सेव होला, काफी वुमेन माने जाई काम कले तो जॉब अपॉर्चुनिटी आसिला, सब प्रकार जिंस होला। तो ये जो सिस्टम खोल दिला सोशल सिस्टम रे काफी एक्सेप्टेंस आसिला। ता माने जो जगह रे कल्चरल सिस्टम तो सब फैमिली तो सेम नाही, को गुडे फैमिली रे कल्चरल सिस्टम तांगर वैल्यू सिस्टम जहा अछि से अडॉप्ट कले दिस इज गुड। तो इन पर्सनालिटी सिस्टम रे वुमेन को जिंस इजी हला, एटी पर्सनालिटी सिस्टम वुमेन को इजी हला तो जिंस को अडॉप्ट करे तो आगु को चलले एजुकेशनली माने एजुकेट कले।
ଯୋଉମାନେ ବାହାରେ ବନ୍ଦୀ ହେଇକି ରହୁଥିଲେ ବା ନିଜକୁ କମ୍ ଏଜୁକେଟେଡ୍ କରିକି ରଖୁଥିଲେ ତ ସେମାନେ ଆଗକୁ ଯାଇକି ପାଠ ପଢିଲେ ବିଭିନ୍ନ ମାନେ ଜବ୍ ଅପରଚୁନିଟି ପାଇଁ କ୍ରିଏଟ୍ ହେଲା ତ ବିଭିନ୍ନ ଜବରେ କଲା ମାନେ ଫାଇନାନ୍ସିଆଲି ସେମାନେ ଇଣ୍ଡିପେଣ୍ଡେନ୍ସ ଫିଲ୍ କଲେ ଅଲ୍ ଦୋଜ ଥିଙ୍ଗସ୍ ହାପନ୍ କିନ୍ତୁ ଦ୍ୟାଟ୍ ୱାଜ୍ ନଟ୍ ୟୁନିଭର୍ସାଲ ସବୁ ସୋସାଇଟିରେ ବା ସବୁ ଫ୍ୟାମିଲିରେ ଏଇ ଟାଇପ୍ ଜିନିଷ ହଉନଥିଲା କାରଣ ଯୋଉଠି କଲଚରାଲ ସିଷ୍ଟମ ସେଠି ବାଧା ସୃଷ୍ଟି କରୁଥିଲା ସେଠି ହଉଥିଲା କଣ ନା ଗୋଟେ ଯାଇକି ଚାକିରି କରିବ ବାହାରେ ଝିଅଟା ଏବେ ବି କାଫି ଲୋକଙ୍କର ଧାରଣା ବୋହୁଟା କଣ ଯାଇ ଘରେ ଚାକିରି କରିବ ଆମର କଣ ପଇସା ନାହିଁ କି ଚାକିରି କରିବ ଚାକିରି ମାନେ ନୁହେଁ ଖାଲି ପଇସା ଇନକମ୍ କରିବା ଚାକିରି ମାନେ ସମଥିଙ୍ଗ ମନେକର ଜଣେ ଜବ୍ କରୁଛି ଜବ୍ ମାନେ ତାର ଆଇଡେଣ୍ଟିଟି କ୍ରିଏଟ୍ ହଉଛି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆସିଲା ନିଜର ଗୋଟେ ପେହଚାନ କ୍ରିଏଟ୍ ହେଲା ଦ୍ୟାଟ୍ ଇଜ ସମଥିଙ୍ଗ ଜବରେ ଜଣେ କରୁଛନ୍ତି ସେ ଜିନିଷଟା ଏମିତି ନୁହେଁ ଯେ ପଇସା ପାଇଁ ମୁଁ ଜବ୍ କରୁଛି ବୁଝିପାରୁଛ ନା ନାଇଁ ଦୋଜ ଥିଙ୍ଗସ୍ ଆର୍ ହାପନିଂ ନା ତ ଯୋଉ ସୋସିଆଲ ସିଷ୍ଟମ କଲଚରାଲ ସିଷ୍ଟମ ଦୋଜ ଥିଙ୍ଗସ୍ ବୁଝିଗଲେ ତାଙ୍କ ପାଇଁ ଠିକ ହେଲା ତାଙ୍କ ପାଇଁ ଠିକ ହେଲା ଚାଲିଲା ସେ ଜିନିଷ ହେଲା କିନ୍ତୁ ପ୍ରୋବ୍ଲେମ କଣ ହେଲା ଦେଖ ପ୍ରୋବ୍ଲେମ କୋଉଠି ହେଲା ପ୍ରୋବ୍ଲେମ ସେଇଠି ହେଲା ନେଗେଟିଭ ଇମ୍ପାକ୍ଟ କୋଉଠି ହେଲା ପ୍ରୋବ୍ଲେମ ହେଲା ଯେତେବେଳେ କଲଚରାଲ ସିଷ୍ଟମ ଇଜ କ୍ରିଏଟିଂ ପ୍ରୋବ୍ଲେମ୍ସ ଫର ଏକ୍ସାମ୍ପଲ ଆଗରୁ ଆମର କଣ ଥିଲା ୱିମେନ୍ ମାନେ ଘରେ ରହିକି ହାଉସ ହୋଲ୍ଡ କାମ କରିବେ ହାଉସ ହୋଲ୍ଡ ରେସ୍ପନ୍ସିବିଲିଟି ସବୁ ସମ୍ଭାଳିବେ କୁକିଂଠୁ ଆରମ୍ଭ କରିକି ଚାଇଲ୍ଡ ମାନଙ୍କର ଯତ୍ନ ନେବାଠୁ ଆରମ୍ଭ କରିକି ଯୋଉ ଜିନିଷ ସବୁ ଅଛି ସେମାନେ ସମ୍ଭାଳିବେ ତ ଯେତେବେଳେ ଗ୍ଲୋବାଲାଇଜେସନ ଆସିଲା ଜବ୍ ଅପରଚୁନିଟି ତ ମିଳିଗଲା ତ ସେମାନଙ୍କୁ ବାହାର ଫୁଲ ଟାଇମ ଜବରେ ଏମ୍ପ୍ଲୟମେଣ୍ଟ ହେଲେ କିନ୍ତୁ ତାଙ୍କର ଯୋଉ ରେସ୍ପନ୍ସିବିଲିଟି ଥିଲା ସେଗୁଡା କଣ କମିଗଲା କି ତ ଗୋଟେ ୱିମେନ୍ ପାଇଁ ବର୍ତ୍ତମାନ ଜିନିଷ ଡବଲ ହେଇଗଲା ଏକରେ ତ ବାହାରେ ଯାଇ କାମ କରିବ ପୁଣି ଘର ସମ୍ଭାଳିବ ଆଉ ଯୋଉଠି କଲଚରାଲ ସିଷ୍ଟମ ତ କୋଅପରେଟ କଲା ସୋସିଆଲ ସିଷ୍ଟମ କୋଅପରେଟ କଲା ସେଇଠି ବି ସୋସିଆଲ ମାନେ ପର୍ସନାଲି ସିଷ୍ଟମ ଇଜି ହେଲା ତମେ ଯୋଉ ଫ୍ୟାମିଲିରେ ବା ଯୋଉ ବ୍ୟାକଗ୍ରାଉଣ୍ଡରେ ଏଇ ଦି ଜଣଙ୍କର ସୋସିଆଲ ସିଷ୍ଟମ ଆଉ କଲଚରାଲ ସିଷ୍ଟମ ଭିତରେ କାଫି ଇକ୍ୱିଲିବ୍ରିୟମ ଭଲ ରହିଲା ତାଳମେଳ ଭଲ ରହିଲା ତ ଇଣ୍ଡିଭିଜୁଆଲ ସିଷ୍ଟମ ଯୋଉ ମାନେ ବା ପର୍ସନାଲିଟି ସିଷ୍ଟମ ଯେ ଏଠି ହଉଛି ୱିମେନ୍ ପର୍ସନାଲିଟି ସିଷ୍ଟମ ତ ୱିମେନ୍କୁ ଇଜି ହେଲା ଜିନିଷ କୋଅପରେଟ କରିବାର ଫ୍ୟାମିଲିରେ କିନ୍ତୁ ଯୋଉଠି ଜିନିଷଟା ହେଇପାରିଲେନି ସେଠି କଣ୍ଟ୍ରାଡିକ୍ସନ୍ସ ଆସିଲା କଣ୍ଟ୍ରାଡିକ୍ସନ୍ସ କେମିତି ଆସିଲା ମନେକର ଘରେ ରୋଷେଇ କୁକିଂ ହେଇନି ଇଏ କଣ ଯାଇକି ବାହାରେ କେତେ କାମ କରୁଛି କେତେବେଳେ ଆସିବ ଖାଇବ ରୋଷେଇ ହବ ଆମେ ଖାଇବା କେତେବେଳେ କି ଛୁଆ ଗୁଡା ଜନ୍ମ ହେଇଥିଲେ ତାଙ୍କୁ ଠିକ ସେ ଲାଳନ ପାଳନ ହେଲେ ସେମାନେ ଯାଇକି ବେକାର ହେଇଗଲେ ସେମାନେ ଯାଇକି ଆଗକୁ ଯାଇକି ତାଙ୍କ ଭିତରେ କିଛି ଭ୍ୟାଲୁ ଆସିଲାନି ସବୁ ମାନେ ବିଗିଡି ଗଲେଣି ଛୁଆ ଗୁଡାକ କିଛି କରୁନାହାନ୍ତି ତାଙ୍କର କେୟାର ନାହିଁ ତାଙ୍କ ମା ଯାଇକି ବାହାରେ କାମ କରୁଛି କାରଣ ସେଇଠି କଣ ନା ଯୋଉ କଲଚରାଲ ସିଷ୍ଟମ ଫ୍ୟାମିଲିର ବା ସୋସାଇଟିର ତାକୁ ସପୋର୍ଟ କରୁନି ମାନେ ସୋସିଆଲ ସିଷ୍ଟମ ଯୋଉଟା ଡିମାଣ୍ଡ କରୁଛି ଯେ ଏଇ ଜିନିଷ ହବା କଥା ଏଇ ଜିନିଷ ହବା କଥା ଗ୍ଲୋବାଲାଇଜେସନ ଆସିଲା ଚାକିରି ଆସିଲା ୱିମେନ୍ ମାନେ ବାହାରେ କାମ କରିବେ କ୍ୟାରିୟର ବନେଇବେ ନିଜର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ହେବେ ନିଜର ଅପରଚୁନିଟି କ୍ରିଏଟ୍ କରିବେ ସେ ଜିନିଷଟା ଡିମାଣ୍ଡ ହେଲା ସୋସାଇଟିରେ ସୋସିଆଲ ସିଷ୍ଟମ ଡିମାଣ୍ଡ କରି ଚାଲିଲା ତ କଲଚରାଲ ସିଷ୍ଟମ ତମେ କୋପ କଲେ ନା ପର୍ସନାଲିଟି ସିଷ୍ଟମ ଇଜି ହବ ଜିନିଷ କରିବା ପାଇଁ ଆଗକୁ ବଢି ଚାଲିବ ଆଉ ଯୋଉଠି ପର୍ସନାଲିଟି ସିଷ୍ଟମ କଲଚରାଲ ସିଷ୍ଟମ ଯୋଉଠି ମନେକର ସାଥ ଦେଲାନି ଯୋଉଠି ପ୍ରୋବ୍ଲେମ ହଉଛି ପ୍ରୋବ୍ଲେମ କ୍ରିଏଟ୍ ହଉଛି ସେଇଠି କଣ୍ଟ୍ରାଡିକ୍ସନ୍ସ ଆସିଲା ହଜବେଣ୍ଡ ଯେମିତି ଭାବିଲା ଇଏ ତ କଣ କାମ କରିବା ପାଇଁ ବହୁତରେ କାଫି ହଜବେଣ୍ଡ ଜେଲସ୍ ହେଇଯାଉଛନ୍ତି ଇଏ ମୋଠୁ କଣ ଅଧିକା ଇନକମ୍ କଲାଣି ଆଉ ଆମର ପ୍ରାୟ ଯୋଉ ମାଇଣ୍ଡସେଟ୍ ପାଟ୍ରିଆର୍କି ମାଇଣ୍ଡସେଟ୍ ରହୁଛି ସୋସାଇଟିରେ ମାନେ ସବୁବେଳେ ସ୍ତ୍ରୀକୁ ବା ୱିମେନ୍ ମାନଙ୍କୁ ଗୋଟେ ସବର୍ଡିନେଟ୍ ପୋଜିସନରେ ରଖାହବ ଆମେ ଦରମା ପାଇବୁ 1.5 ଲକ୍ଷ ସିଏ ଟଙ୍କା ପାଇବ 60,000 କି 65,000 ଠିକ ଅଛି ସିଏ 2 ଲକ୍ଷ 3 ଲକ୍ଷ ପାଇଗଲା ଆଙ୍କର ଜେଲସ୍ ଆସିଲା ଏଇ କଣ ଅଧିକା ପାଇଯାଉଛି ମୋଠୁ ଆଉ ଏଇଟା ଷ୍ଟିଲ୍ ଏକ୍ଜିଷ୍ଟିଂ ଆଇ ଏମ୍ ଟେଲିଂ ୟୁ ଷ୍ଟିଲ୍ ଏକ୍ଜିଷ୍ଟିଂ ତ ସେଠି କଣ ନା ପ୍ରୋବ୍ଲେମ୍ସ ହେଲା କଣ୍ଟ୍ରାଡିକ୍ସନ୍ସ ଆସିଲା ଆଚ୍ଛା ଇଏ ତ ଛୁଆମାନଙ୍କର ଯତ୍ନ ନେବା କଥା ଇଏ କଣ ନେଉନି ଯାଇକି ବାହାରକୁ ପଳଉଛି ତାମାନେ ଏଠି ଯୋଉ କଲଚରାଲ ସିଷ୍ଟମ ଆମ ଯୋଉ ଫେଥ୍ ସିଷ୍ଟମ ଆମ ଯୋଉ ଭାଲ୍ୟୁ ଆମ ଏ ଯୋଉ ବିଲିଭ ରହିଯାଇଛି ଦୋଷ ଦିନ ବର୍ତ୍ତମାନ ମାନୁନି ତାକୁ ମନ ମାନୁନି ତାର ବର୍ତ୍ତମାନ ତ ସେଠି କଣ୍ଟ୍ରାଡିକ୍ସନ୍ସ ହେଲା କଣ୍ଟ୍ରାଡିକ୍ସନ କଣ ହେଲା ପ୍ରଥମ କଥା ହେଲା କଣ୍ଟ୍ରାଡିକ୍ସନ୍ସ ହେଲା ମାନେ ଡିଭୋର୍ସ contradiction in the marital structure divorce is happening single parent family single parent family काफी सोसाइटी देखियो सिंगल पेरेंट फैमिली जो डेवलप करছে কারণ সেই কন্ট্রাডিকশনস সেটা সেই জিনিসটা সলভ হই পারে তো এইটা ହେଲା ତାପରେ ୱିମେନ୍ ମାନଙ୍କର ଆଉ କାଫି ସମୟରେ ୱିମେନ୍ ମାନଙ୍କର କଣ ରେସ୍ପନ୍ସିବିଲିଟି ଡବଲ ହେଇଗଲା ଏଇ କଥା ଯାଇକି ଅଫିସରେ କାମ କର ପୁଣି ଆସିକି ଘରେ କାମ କର ଘର କାମ କରିବାକୁ ସାରା ତାପରେ କଣ୍ଟ୍ରାଡିକ୍ସନ୍ସ ଆସିଲା ଯଦି ମନେକର ଘର ରେସ୍ପନ୍ସିବିଲିଟି ଠିକ୍ ସେ ହଉନି କଲଚରାଲ ସିଷ୍ଟମ ତ ସାଥ ଦଉନି ଆଉ ଘର ରେସ୍ପନ୍ସିବିଲିଟି ଠିକ୍ ସେ ହଉନି ମନେକର ନହେଲା ମାନେ ମନେକର ଛୁଆ ଗୁଡାକ ଆମର ଗୋଟେ ଫିମେଲର ଯେମିତି ତାଲକର ପାର୍ସନ କହିଥିଲେ ଗୋଟେ ଛୁଆର କାମ କଣ ଗୋଟେ ଫିମେଲର କାମ ହଉଛି କଣ ୟଙ୍ଗର ଜେନେରେସନ ବା ୟଙ୍ଗର ଚାଇଲ୍ଡକୁ ସୋସିଆଲାଇଜେସନ ଦବ ତ ସେଇଟା ହେଲାନି ସେ ଯାଇକି ତା ସୋସିଆଲ ଠିକ୍ ସେ ହେଇପାରିଲାନି ତମେ ନେଇକି କୌଣସି କାହାକୁ ଗୋଟେ ରଖିବ ହେଲ୍ପ ମେଡ୍ ରଖିବ ସେ ତାଙ୍କୁ ସୋସିଆଲାଇଜ କରିବ ତ ସେଇଟା ସିଏ ଆଉ ସେଇ ଭ୍ୟାଲୁ ସିଷ୍ଟମ ଦେଇପାରିବନି ଆଉ ଯୋଉ ଆମେ ଯେତେ ଏଜୁକେଟେଡ୍ ଅଛେ ଆମର ଯେତିକି ଭ୍ୟାଲୁ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଅଛି ଆମର ଯୋଉ ୱେ ଅଫ୍ ଥିଙ୍କିଂ ଯୋଉ ଭଳିଆ ଆମ ଛୁଆକୁ ସେଇଭଳିଆ ଆମେ ଇମ୍ପାକ୍ଟ କରିବା କଥା ସେଇଟା ଯଦି ଆମେ ଦେଲେନି ତ ସେ ଅନୁସାରେ ସେ ବେକାର ହେଇଯିବ ବଡ ହେଇକି ଗୋଟେ କ୍ରିମିନାଲ ହେଇକି କଣ ଗୋଟେ ଜନ୍ମ ହବ ଦେଖିବ ଯୋଉ କାଫି ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକ ଗୁଡାଙ୍କର ଏଜୁକେସନ ବ୍ୟାକଗ୍ରାଉଣ୍ଡ କିଛି ନାହିଁ କଣ ପାଇଁ
କାରଣ ସେ ଯୋଉ ନିଜେ କିଏ ଗୋଟେ ଯେ ମୁଭିରେ ହିରୋ ହେଇକି କାମ କରୁଛି କି ହିରୋ ନେଇ କାମ କରୁଛି ତାଙ୍କ ଛୁଆ ଗୁଡାକୁ ମାପ ମିଳୁଛି କି କାହା ଗୋଟେ ପଇସା ଦେଇକି ରଖୁଛନ୍ତି ଆଉ ଯୋଉ ପଇସା ଦେଇକି କାମ ରଖିଲା ବେଳେ ସେ ଯାଇକି ବଡ ହେଇକି କଣ କରିବ ଅତି ବେଶୀରେ ହାର୍ଡଲି 10th ଯାଇ ଯାଉଛନ୍ତି କି 11th ଯାଇ ଯାଇକି ମିଶରେ ଇଂଲିଶ ମିଡିୟମରେ ପଢୁଛନ୍ତି ଇଂଲିଶ କହିବା ଶିଖି ଯାଉଛନ୍ତି ଖାଲି ହେଲା ନହେଲେ ତାଙ୍କର ଭ୍ୟାଲୁ କିଛି ନାହିଁ ତାକୁ ଯାଇକି ସେ ପୁଣି ହେଇ ଆକ୍ଟିଂ ଫାକ୍ଟିଂ କରିକି ତାଙ୍କ କ୍ୟାରିୟର ବନଉଛନ୍ତି ଆଗକୁ ଯାଇକି ତେଣୁ ସେଇ ଜିନିଷଟା କାରଣ ସେଇଟା ପ୍ରୋବ୍ଲେମ ହଉଛି ସେଇଠି ସେ ଜିନିଷଟା ହେଇପାରୁନି ଏଇ ଜିନିଷଟା ଏଇ ଯୋଉ ଜିନିଷଟାକୁ ଯଦି ହେଲା ଏଇଟା ଯଦି ଠିକ ସେ ଆଡ୍ରେସ କରା ନହେଲା ସେଠି ଆଉ କାଫି ସେଥିପାଇଁ ଡିଭୋର୍ସ ହଉଛି ଦେଖିବ ହାଇ ସୋସାଇଟିର ଲୋକମାନଙ୍କର କାଫି ଡିଭୋର୍ସ ହଉଛି ବିକଜ ଅଫ୍ ଦାଟ୍ ଓନ୍ଲି ଆଉ ଯେମିତି ସେକେଣ୍ଡ କଥା କାଲକଲ ପାର୍ସନ୍ସ କହିଥିଲେ ଷ୍ଟାବିଲାଇଜେସନ ଆଡଲ୍ଟ ମେମ୍ବର ଅଫ ଦ ଫ୍ୟାମିଲି ହଜବ୍ୟାଣ୍ଡର ମାନେ ଜଣେ କାମ କରିକି ଆସିଲା ଇଣ୍ଡଷ୍ଟ୍ରିଆଲ ସୋସାଇଟିରେ ତାକୁ ଲଭ୍ ଦରକାର ଇମୋସନ୍ସ ଦରକାର ତାକୁ ଆଫେକ୍ସନ୍ସ ଦରକାର ତ ଦୋଜ ଥିଙ୍ଗସ୍ ଆର୍ ଲ୍ୟାକିଂ ନା ଯଦି ମାନେ ଫିମେଲ ମେମ୍ବର ଯାଇ କାମ କଲା ସୋସାଇଟିର ବାହାର ଯାଇ ସିଏ ବି ତ ଇକ୍ୱାଲି ତମ ସହିତ ତମେ ଯେମିତି ଯାଇ କାମ କରିକି ଗୋଟେ ଇନଷ୍ଟ୍ରୁମେଣ୍ଟାଲ ଆକ୍ସନ ପରଫର୍ମ କରିକି ଆସୁଛ ସିଏ ବି ଯାଇକି ଗୋଟେ ଇନଷ୍ଟ୍ରୁମେଣ୍ଟାଲ ଆକ୍ସନ ପରଫର୍ମ କରିକି ଆସୁଛି ତାର କ୍ୟାଥେଟିକ୍ ଭ୍ୟାଲ୍ୟୁ ସିଷ୍ଟମ ବର୍ତ୍ତମାନ ନାହିଁ ତାର କ୍ୟାଥେଟିକ୍ ମୋଟିଭ ନାହିଁ ବର୍ତ୍ତମାନ ବା ଏକ୍ସପ୍ରେସିଭ ଆକ୍ସନ ନାହିଁ ତାର ସେ ଇନଷ୍ଟ୍ରୁମେଣ୍ଟାଲ ଆକ୍ସନ କରିକି ଆସିଲା ବାହାରେ ଆଉ ତମେ ଯୋଉ ଏକ୍ସପେକ୍ଟେସନ ତାକୁ ରଖୁଛ ଯେ ମୋର ଇମୋସନ ଦରକାର ମତେ ଲଭ୍ ଆଫେକ୍ସନ ଦରକାର ସେ ଜିନିଷଟା ବର୍ତ୍ତମାନ ହେଇପାରୁନି କଣ୍ଟ୍ରାଡିକ୍ସନ୍ସ ଆସିଲା ଷ୍ଟ୍ରକ୍ଚରାଲ କଣ୍ଟ୍ରାଡିକ୍ସନ୍ସ ଦେଖ ଏଇ ଜିନିଷ ଆମେ ଚାପ୍ଟର ନମ୍ବର 12 ରେ ପଢିବା ଚାପ୍ଟର ନମ୍ବର 11 ରେ ଯୋଉ ସୋସିଓଲୋଜି ପେପର 2 ରେ ଆମ ଚାପ୍ଟର 11 ଅଛି ନା ମାନେ ସୋସିଆଲ ଚେଞ୍ଜ ଆଉ କଣ୍ଟ୍ରାଡିକ୍ସନ୍ସ ମାନେ ଯୋଉ ଏଜେଣ୍ଡା ଅଫ ସୋସିଆଲ ଚେଞ୍ଜ ଆଣ୍ଡ କଣ୍ଟ୍ରାଡିକ୍ସନ ଅଫ ବ୍ରେକଡାଉନ୍ ଯୋଉ ମଡର୍ଣ୍ଣାଇଜେସନ ର ଇଫେକ୍ଟଟା ଯୋଉ ରହୁଛି ପ୍ରୋବ୍ଲେମ୍ସ ଅଫ ମଡର୍ଣ୍ଣାଇଜେସନ ର କଣ୍ଟ୍ରାଡିକ୍ସନ ଆଣ୍ଡ ବ୍ରେକଡାଉନ୍ ସେ ଏଇଟା କଣ୍ଟ୍ରାଡିକ୍ସନ୍ସ ବ୍ରେକଡାଉନ୍ ଏଗୁଡ଼ା ସବୁ ସେଥିପାଇଁ ସୋସିଓଲୋଜି ଭେରି ଇଣ୍ଟର ରିଲେଟେଡ ସେ ସବୁ ହେଲା ତେଣୁ ଏଇ ଜିନିଷ ହେଲା ତେଣୁ ଯୋଉ ଗ୍ଲୋବାଲାଇଜେସନ ଇମ୍ପାକ୍ଟଟା ନା ୱିମେନଙ୍କ ଉପରେ ଏମିତି ନୁହେଁ ଯେ ଖାଲି ପଜିଟିଭ ପଜିଟିଭ ବି ହଁ କାଫି ଯେମିତି ଆଜିକାଲି କାଫି ଜବର ଚଏସ୍ ରହିଲା ତେଣୁ ଚାହୁଁଛି ଯେକୌଣସି ଏଜୁକେସନ ଷ୍ଟ୍ରଙ୍ଗ ରହୁଛି ସମସ୍ତଙ୍କର ଯେକୌଣସି ଜବ୍ ଜିନିଷ ଚାହିଁବେ କରିପାରିବେ ତାଙ୍କ କ୍ୟାରିୟର ନେଇପାରିବେ କିନ୍ତୁ ଏଇ ଜିନିଷ ତ ପ୍ରୋବ୍ଲେମ ତାର ଅଛି ଆଉ ଗୋଟେ ଯୋଉ ମେନ୍ ଆସ୍ପେକ୍ଟ ଥିଲା ଆଉ ଗୋଟେ ଯୋଉ ଫେମିନିଷ୍ଟ ମାନଙ୍କର ଆଉ ଗୋଟେ ପଏଣ୍ଟ ଥିଲା ଯେ ଯୋଉ ଭାয়োଲେନ୍ସ ଏଗେନ୍ଷ୍ଟ ୱାର୍କ ପ୍ଲେସ୍ ଭାয়োଲେନ୍ସ ଇନ୍ ଦ ୱାର୍କ ପ୍ଲେସ୍ ଏଗେନ୍ଷ୍ଟ ୱିମେନ୍ ସେଟା କଣ ଏବେ ବନ୍ଦ ହେଇଗଲାଣି କି ଦ୍ୟାଟ୍ ଇଜ ସେଟା ବନ୍ଦ ହେଇନି ଯାଏ ସେଟା ବନ୍ଦ ହେଇନି ଏବେ ବି ଷ୍ଟିଲ୍ ଭାয়োଲେନ୍ସ ଏକ୍ଜିଷ୍ଟିଂ କରୁଛି ସୋସାଇଟିରେ ଏବେ ବି ଷ୍ଟିଲ୍ ଭାয়োଲେନ୍ସ ଏକ୍ଜିଷ୍ଟ କରୁଛି ୱାର୍କ ପ୍ଲେସରେ ଆଉ ଏଇଟା ଯଦି ଲେଖିଲା ବେଳକୁ ତମେ ସେ ସାଲଭିଆ ୱାଲବି ମ୍ୟାମଙ୍କର ଷ୍ଟେଟମେଣ୍ଟଟା ବି ଲେଖିପାରିବ ଯେ ଇଟ୍ ଯେ କଣ ମାନେ ସାଲଭିଆ ୱାଲବି ମ୍ୟାମ କହିଥିଲେ ନା ଏଇଟା ହଉଛି କଣ ଗୋଟେ reactionary measure it is a reactionary measure of men to stop women from gaining financial independence କିଛି ଷ୍ଟେଟମେଣ୍ଟ ଆମକୁ ସୋସିଓଲୋଜି ମନେ ରଖିଲେ ହେଇପାରିବ ତ ଏଇଟା ବି ଗୋଟେ ଯେମିତି ସେ କହିବା କଥା ଯେ ଭାয়োଲେନ୍ସ ଏଗେନ୍ଷ୍ଟ ୱିମେନ୍ ମାନଙ୍କ ପାଇଁ ହଉଛି ବିଭିନ୍ନ ଲୋକ ତ ବିଭିନ୍ନ ଫେମିନିଷ୍ଟ ବିଭିନ୍ନ କଥା କହୁଛି କାହିଁକି ୱାର୍କ ପ୍ଲେସରେ ହଉଛି ଏ କହିବା କଥା ଯେ ମେଲ ଫିମେଲଟା ଯାଇକି ବାହାରେ ଇନକମ ଜେନେରେଟ କରୁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ହଉ ଏଇ ଜିନିଷଟା ମେଲ ମାନେ ସହିପାରୁନାହାନ୍ତି ସେଥିପାଇଁ ଭାয়োଲେନ୍ସ ହଉଛି ତାଙ୍କ ପ୍ରତି ଆଟ୍ରୋସିଟିଜ୍ ହଉଛି ବା ତାଙ୍କ ସେକ୍ସୁଆଲ ହାରାସମେଣ୍ଟ ହଉଛି ଏଇଟା ବି ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହିଛନ୍ତି ତ ଏବେ ବି ଗ୍ଲୋବାଲାଇଜେସନ ହେଲା ପରେ ଜିନିଷ କଣ ଭାয়োଲେନ୍ସ ଏଗେନ୍ଷ୍ଟ ହେଇପାରୁଛି କି ଯୋଉ ଜିନିଷ ପୁରା ଷ୍ଟପ୍ ହେଲାଣି ତ ଷ୍ଟପ୍ ହେଇନି ପୁଣି ବଢି ଚାଲିଛି ତାକୁ ବିଭିନ୍ନ ସୋସିଆଲ ସିଷ୍ଟମ ଟ୍ରାଏ କରୁଛି କାରଣ ଦେଖ ଯଦି ଭାয়োଲେନ୍ସ ତମେ ଏମିତି ବୁଝେଇବ ଦେଖ ଦେଖ ଆମର ପ୍ରଥମତ ସେ ଗୋଟେ ଆସ୍ପେକ୍ଟ ଗଲା ଯୋଉ ପ୍ରୋବ୍ଲେମ ହେଇକି ଷ୍ଟ୍ରକ୍ଚରାଲ କଣ୍ଟ୍ରାଡିକ୍ସନ୍ସ କେମିତି କଣ ହଉଛି ଜିନିଷ ଗଲା ତାପରେ ଆସିଲା सोशल सिस्टम रे सोशल सिस्टम हम रूल्स रेगुलेशंस वुमेन में जहाँ जहाँ दिया सब बने दिया सोशल सिस्टम कहला कल्चरल सिस्टम विथ रेस्पेक्ट टू टाइम जते आगे दिन को आगे आगे चली तो काफी लैटेंसी स्टेज रे आंगर पैटर्न मेंटेनेंस काफी होची पैटर्न मेंटेनेंस होची तो एमन देखि कि दुनिया को देखि कि आंगर एटीट्यूड आस्ते आस्ते चेंज कर सालके तो चेंज करके परमिशन देले जे हो ठीक अछि वुमेन सिस्टम वुमेन मन जे पर्सनल सिस्टम इजी होला पर्सनल सिस्टम ने कॉन्टेक्स्ट रे वुमेन इज पर्सनल सिस्टम तो वुमेन को इजी होला जे काम करिया पय बाहर तो ये काम कला सब ठीक अछि किंतु जो सेक्सुअल एक्सप्लोइटेशन है सोशल एक्सप्लोइटेशन कहीं होची कम प्रॉब्लम होची सोशल एक्सप्लोइटेशन होची कहीं एक्सप्लोइटेशन कहीं होची एठी जे सालवे वालबी नाम कथा जे देखो बर्तमान इक्वल अपॉर्चुनिटी मिलला का मेल को फीमेल को मेल को आगुर कोन वेजेस कम थिला जे सेही सिमिलर काम करिकी माने गोटे फीमेल मेंबर को कम दरमा मिलला गोटे मेल मेंबर को अधिक दरमा अधिक पैसा दिया होतला अधिक वेजेस दिया होतला तो से जिंस ग्लोबलाइजेशन पर सॉल्व हो गला इवन भी काफी लोगों को इवन भी काफी फीमेल मेंबर को आजिकल बहुत भी दरमा मिलुची बहुत वेजेस मिलुची पारिश्रमिक वैल्यू दिया होଉଛି तो एटा देला फल कौन होଉଛି ना जो गोटे ये जो बिलीफ सिस्टम मुझे कहूनी साल्विया वालबी मैम को कथा कहूँ ये जो बिलीफ सिस्टम थिला जे सब मेल मेंबरटा अधिक इनकम जनरेट करिवो फीमेलटा कम इनकम जनरेट करिवो ये समान फीमेल मेंबर अधिक जनरेट कला को मेल मेंबर तार एठी जो पर्सनालिटी सिस्टम दीटा पर्सनालिटी सिस्टम गोटे मेल रो गोटे फीमेल रो बर्तमान तो दिया गला ठीक अच्छे
କିନ୍ତୁ ସୋସିଆଲ ସିଷ୍ଟମରେ ସବୁରେ ରୁଲ୍ସ ରେଗୁଲେସନ ବନେଇ ଦିଆଗଲା। ଆମ ସମ୍ବିଧାନରେ ଯେମିତି ରୁଲ୍ସ ବନେଇଗଲା, ଇକ୍ୱାଲ ପେ ଫର ଇକ୍ୱାଲ ୱାର୍କ, ସବୁ ଆର୍ଟିକଲ ଫାର୍ଟିକଲ ସବୁ ବନେଇ ଦିଆଗଲା, ରୁଲ୍ସ ଦିଆଗଲା, ଇକ୍ୱାଲ ରେମ୍ୟୁନରେଟିଭ ଫର ଇକ୍ୱାଲି ରେସ୍ପେକ୍ଟିଭ ମେନ୍ ଆଣ୍ଡ ଫିମେଲ, ସବୁ କଥା କରି ଦିଆଗଲା। ତ ସୋସିଆଲ ସିଷ୍ଟମ ଆଡପ୍ଟ କରିନେଲା। ତ କଲଚରାଲ ସିଷ୍ଟମ ମାନେ जो सोसाइटी रे हमर जो बिलीफ सिस्टम अछि नाइ मेल टा अधिक इनकम करिवो फीमेल टू, मेल इज सुपीरियर देन फीमेल, ये जो माइंडसेट टा जो वैल्यूज टा कल्चरल सिस्टम रे एग्जिस्ट करूची, तार पैटर्न मेंटेनेंस हे पारो, तार लैटेंसी ठीक से हे पारो। एबे भी दोस थिंग्स आर एक्जिस्टिंग इन द स्ट्रक्चर। और जदि सेही दोज बिलीफ सिस्टम जदि कल्चरल सिस्टम रे एबे भी एम्पिरिकल बा एबे भी दिस टू सम एक्सटेंट एक्जिस्ट करिवो, दैट विल क्रिएट कॉन्ट्रडिक्शंस। और दैट कॉन्ट्रडिक्शन द रिजल्ट इज द चीफ कॉज ऑफ कोन ए जो वायलेंस हो अगेंस्ट वुमेन, दैट इज द वायलेंस स्ट्रक्चर कॉन्ट्रडिक्शंस आसुची। हम जो फेथ सिस्टम रे हमर वैल्यू छै गोटे वुमेन टा कम इनकम करबा हमर गोटे छुआटे माने जो माने कर गोटे गोटे कोन गोटे झियो छोटा हमर केमति अधिक इनकम कर दबो, कि हम गोटे भलो पोजीशन से माने कर अछंदी, माने कर हम गोटे बड़ पोजीशन डिसीजन मेकिंग रे क्रूशियल पोजीशंस रे को मान रखा होछ, जे मान को समथिंग नर्स रे मेनुअल वर्क करिबारे रिसेप्शन लिस्ट रे ए टाइप रो शोकेस जॉब गुडा के रखा होछ। आ सब समान आगु जदि उठिक जाउची माने कर सब डॉक्टर को डॉक्टर माने कर और जने डॉक्टर झियो माने तो डॉक्टर हला, तो हला माने सेही केस रे कॉन्ट्रडिक्शंस आसुची। कारण सोसाइटी जो पैट्रियार्की सोसाइटी रे आम सोसाइटी रे जो वैल्यू सिस्टम ना, मेल आर सुपीरियर, मेल आर इंटेलिजेंट, मेल आर गुड एट मैथमेटिक्स, मेल आर गुड इंजीनियर्स, मेल आर गुड डॉक्टर्स, ये जो थिंग्स टा अछि ना, जते बेले सोशल सिस्टम तो समस्त इक्वल बनै देला, संविधान प्रणाम करके लॉ बनै कि सोशल सिस्टम को इक्वल बनै देला। किन कल्चरल सिस्टम रे एबे भी तो हम तो कहना सबुठी बेले जिंस एग्जिस्ट करूची, टू सम एक्सटेंट किछ किछ जगह एग्जिस्ट करूची, एबे भी ता माने सोशल कल्चरल सिस्टम रे दोज वैल्यूज आर अलाइव, एबे जीवित हेगर अछि। तार एबे जिंस माने ठीक से निजो को रिफॉर्म करि ना, तो से गुडा तो आसुची माइंडसेट गुडा डेवलप करूची, तो कॉन्ट्रडिक्शंस आसुची। तो मेल मेल मेंबर जे मेल पर्सनालिटी सिस्टम में कंफ्यूज होची, कि मु केमती से झियोटा केमती मो सहित सिंह समान हे जो के, तो से केमती से फाइनेंशियल से केमती इंडिपेंडेंस हे जो, ये जहां भी हो ए माइंडसेट जो वायलेंस अगेंस्ट वुमेन, पार्टिसिपेट अगेंस्ट वुमेन जहां पे देखो सब कथा को आराम रे सोशियोलॉजी रे ना बुझे हम थ्योरी यूज करी। तो हम लिखिबा सो इंपैक्ट ऑफ ग्लोबलाइजेशन वुमेन, तो ए टाइप टिके लिखिबो, ता सहित टिके पॉइंट रो तुम लिखि नोट्स रो प्रॉपर नोट्स बनै के देबी पॉइंट में, किंतु जो सोशल पर्सपेक्टिव रा को तुम टिके चिंता करबो मन मु जेमि कहली सोडा सुंदर लिखिया कर एटा एमति नो एठी देखो एठी हम किछ भी यूज कर परिबा। आ कथा हला ए जिंस को आउ टिके बेसी डेप्थ रे जाके लिखि हबो, किंतु हमकु एते जिंस टाइम मिलिबनी परीक्षा हॉल रे ना, हमकु ओपीएस रे तम जिंस हमकु एक्सपेक्ट करछन, हमकु जिंस टिके खाली टच करी केमति एमति होउची बोली टाल पर्सन कथा लिखि देले कोन टिके लिखिले, ता सहित ग्लोबलाइजेशन इंपैक्ट जो पड़ुची पॉजिटिव रे कोन पड़ुची नेगेटिव रे कोन पड़ुची, ये जिंस को हमें डिफरेंट जेमति मन कर एक्स्ट्रा मैरिटल अफेयर आगु एते नथिला, किंतु ग्लोबलाइजेशन पर एक्स्ट्रा मैरिटल अफेयर बढ़िला। आ ताको तमे कह सर एडा को केमति सोशलाइजेशन थ्योरी यूज करके बुझेबी, सबुठी दरकार नै गोटे गोटे जगह में बुझेले एडा भी बुझे हबो, इनको एनी सोशल इवेंट जहां भी सोशल हैपनिंग होची ना, ताको हम सोशलाइजेशन थ्योरी यूज करके बन बुझी पारिबो। तो बहुत हम सोशलाइजेशन गुडा थ्योरी अछि, गुडा पर्सपेक्टिव विभिन्न एंगल रो हम ताको बुझी पारिबो, किंतु एते जिंस पे हमको टाइम मिलुची ना, केते मार्क पे पढुची इंपोर्टेंट। तेणु से जिनिसटा देखिबा आ मु तो लिखिकी ट्राई करूची लिखि दवा पई, जति लिखा है मु तो पठे दउ जबा कि किसी ट्राई करूची लिखिया पई, मु सेति पठेबी मैं एटा 11 नंबर चैप्टर हम भलसे डिस्कशन करबा। आ टाइम तो बेसी नाही, एति केति करियो मु तुमको पठे देबी हला, बाकी तुम जति नोट प्रिपेयर करिছো आ तम पाखे जा अछि ताको मिसै कि बेटर आंसर करके लिखे पई ट्राई करिवो। आ इंपैक्ट ऑफ सोशलाइजेशन गुडे देखुतली किछि किछि बहिरो जो देखुतली, किंतु हम परफेक्ट हम आंसर बलिया के लिखु ना, मन इच्छा गोटे आउटसाइड कर लिखि देछन, सेतु हम किछि भल भल पॉइंट भी मिलुची, सेटा खोजि कि मु देखा ट्राई करूची करिया पई। आ बाकी जहाँ रहिला देखिबा हेतिक भी लिखले काफी हो 20 मार्क, कारण जदि एटा ग्लोबल इंपैक्ट ऑफ ग्लोबलाइजेशन वुमेन जदि 60 मार्क आसिला, हम एटा पर बस के लिखिबा। आ तुम जदि कि आंसर के लिखिছো मते ଟିକେ दियो देखिबा कोन केमति लिखिছো, आ ग्लोबलाइजेशन एटा मते लागुची एटा आसी पारे। आ जदि भी न आसले अलगा अलगा आडू आसीबो क्वेश्चन, एटा तो 20 मार्क रे पड़े पके पड़े 20 मार्क पड़िबो। आ जोटा तुम नोट्स देबी जो सोशल कंस्ट्रक्शन जेंडर, एटा मे भी कारण एटा रिपीट भी कर दोछन, एमति न जे आथरा पढिलो न आथरा पढिबोन, रिपीट हो जाउ, कारण से बहुत इंपोर्टेंट कांसेप्ट गोटे टॉपिक गोटे। तुम एटा पढ़ले एटा को 60 मार्क रे पचारिबे 20 रे पचारिबे, 20 मार्क पचला हम जति नोट्स मु देबी काफी जति खाली साल्फिया बल्बी मैम करा लिखि देगी गोटे क्रिटिसिज्म तो लिखि देले काफी हो 20 मार्क पाई हला। तेणु सेतिक हबो। आ बाकी देखिबा जेंडर इश्यूज रो जोडा सारंग जो मैरिज टॉपिक रे लिखि गोटे जेंडर इश्यू रो टॉपिक अछि एगार एई सरोसामल सारंग रो, मते ठीक लागुनी सेटा लिखले ठीक हबो हला। सेटा से गोटे जो इंडियन कॉन्टेक्स्ट रे लिखिछन ए करिके सेटा को ठीक हबो नै हम आंसर पे।
ତେଣୁ ଏଇସବୁ ଜିନିଷ ଅଛି ଦେଖିବା। ବାକି ଆପରେ ଆଉ ଗୋଟେ ଚାପ୍ଟର ଡିସ୍କସନ୍ କରିବା, ପେପର 2 ର 11 ନମ୍ବର ଚାପ୍ଟରଟା ସୋସିଆଲ ଚେଞ୍ଜ ଆଉ ଡେଭଲପମେଣ୍ଟ ଯୋଉଟା ଅଛି। ପେପର 2 ର 11 ନମ୍ବର ଚାପ୍ଟର ସେଥିରେ ସବୁ ଯୋଉ ଏକ୍ସୋଜେନସ୍ ଇଣ୍ଡୋଜେନସ୍ ଅରିଜିନ୍ ଅଫ୍ ସୋସିଆଲ ଚେଞ୍ଜ, ତାପରେ ସେଥିରେ ପୁଣି ଅଛି ଯୋଉ ଏଇ ୱେଷ୍ଟର୍ନାଇଜେସନ, ମଡର୍ଣ୍ଣାଇଜେସନ, ଏଜେଣ୍ଟ ଅଫ ସୋସିଆଲ ଚେଞ୍ଜ, ମାସ୍ ମିଡିଆ, ଏଜୁକେସନ, କମ୍ୟୁନିକେସନ, ପ୍ରୋବ୍ଲେମ୍ସ ଅଫ ସୋସିଆଲାଇଜେସନ, ମଡର୍ଣ୍ଣାଇଜେସନ, ଯେମିତି ମାନେ ଷ୍ଟ୍ରକ୍ଚରାଲ କଣ୍ଟ୍ରାଡିକ୍ସନ ଅଫ ବ୍ରେକଡାଉନ, ଏସବୁ ଜିନିଷ ଗୁଡ଼ା ଅଛି। ତାପରେ ପପୁଲେସନର କିଛି ଚାପ୍ଟର ଅଛି, ମାଇଗ୍ରେସନ, ପପୁଲେସନ ଡିଟରମିନାଣ୍ଟସ ଅଫ ପପୁଲେସନ ଗ୍ରୋଥ, ଏସବୁ କଣ କଣ ସବୁ ଅଛି, ୱେଲଫେୟାର, ଫ୍ୟାମିଲି ୱେଲଫେୟାର, ଚାଇଲ୍ଡ ୱେଲଫେୟାର, କଣ କଣ ସବୁ ଅଛି ଏଥିରେ। ଏଗୁଡ଼ା ଟିକେ ଟିକେ ଦେଖିଦବା, ଏଗୁଡ଼ା ଟିକେ ସେଇ ଚାପ୍ଟରଟା ଟିକେ ଦେଖିଦବା, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ। ସେତିକିରେ ବାକି ଗୁଡ଼ା ଦେଖ, ବାକି ଆଉ ଯେତିକି ସମ୍ଭବ ହବ 14 ତାରିଖ ପର୍ଯ୍ୟନ୍ତ ଆମେ ଡିସ୍କସନ କରିବା। ଆଉ ଗୋଟେ କ୍ଲାସ ମଝିରେ ମଝିରେ ଚାଲିଥିବ ଏ ଦେଖିବା। ବାକି ତମର ଯେତେ ଯୋଉ ପ୍ରୋବ୍ଲେମ ହଉଛି କହ, ଯୋଉର ନୋଟ୍ସ ତମକୁ ଦରକାର ହଉଛି ମତେ କୁହ, ଦେଖିବା ମୁଁ ଟ୍ରାଏ କରିକି ତାକୁ ବେଟର କରିକି ପଠେଇବା ପାଇଁ ଟ୍ରାଏ କରିବି, ଯୋଉ ପର୍ଟିକୁଲାର ଟପିକର ନୋଟ୍ସ ଦରକାର ହଉଛି ହେଲା। ଆଚ୍ଛା ଠିକ୍ ଅଛି, ଏତିକିରେ କ୍ଲାସ୍ ୱାଇଣ୍ଡ ଅଫ୍ କରିବା। ମୁଁ ଦେଖି ପଠଉଛି, ମୁଁ ଗୋଟେ କାମ କରିବି, ମୁଁ ଆଜି ତମକୁ କିଛି ନୋଟ୍ସ ପଠେଇବିନି। ମୁଁ ଏବେ ଗ୍ଲୋବାଲାଇଜେସନଟା ଲେଖୁଛି ହେଲା, ଗ୍ଲୋବାଲାଇଜେସନ ଇମ୍ପାକ୍ଟ ଅଫ ଗ୍ଲୋବାଲାଇଜେସନ ରୋମେନ୍ ଲେଖିବି, ଜେଣ୍ଡର ଇସ୍ୟୁଟା ଲେଖୁଛି, ଟ୍ରାଏ କରୁଛି। ଆଉ ସେଇଟା ସାରିଦେବି, ଗୋଟେ ଇମର୍ଜେନ୍ସି ଅଫ ଫ୍ୟାମିଲି ଅଧା ଲେଖିଛି, ସେଇଟା ଇମର୍ଜେନ୍ସି ଅଫ ଫେମିନିଷ୍ଟର ଯୋଉଟା ଇମର୍ଜେନ୍ସି ଅଫ ଫେମିନିଷ୍ଟ ଥଟ୍ ସେଇଟା ଲେଖୁଛି। ଆଉ ସେଇଟା ଲେଖି ସାରିଲା ପରେ ପୁରା କମ୍ପ୍ଲିଟଲି ନୋଟଟା ପଠେଇବି ତମ ପାଖକୁ ହେଲା। ସେଇଟା ଆଟଲିଷ୍ଟ ତମେ ଏବେ ତ ପ୍ରିପେୟାର କରିଥିବ ପ୍ରାୟ, ତ ଗୋଟେ ଥର ଏଟା ପଢିଦବ, ତମର ଆଡିସନ ଗୋଟେ ହେଇଯିବ ତାପରେ, ଆଉ ଯାହା ଯାହା ହେଇଛି ଆଉ। ହଉ ଇଏ କରିବା, ୱାଇଣ୍ଡ ଅପ୍ କରିବା।